ଆଜିର ବିଷୟ ଉପରେ ସମୀକ୍ଷା କରିଥିବା ସମୀକ୍ଷକ ପ୍ରଫେସର ଡକ୍ଟର କ୍ଷୀରଚନ୍ଦ୍ର ବେହେରା ସାର୍ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମେ ଯାହାଙ୍କୁ ଆଜି ଶୁଣିବା ତାଙ୍କୁ ଆପଣମାନେ ଆଗରୁ ମଧ୍ୟ ଶୁଣିଛନ୍ତି, ସେ ହେଉଛନ୍ତି ଡକ୍ଟର ସୁନୀତି ଦେବତା ମହୋଦୟା। ବର୍ତ୍ତମାନ ସେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ପରାମର୍ଶଦାତା ଭାବରେ କାର୍ଯ୍ୟରତ। ସେ କେବଳ ନିଜକୁ ଗଳ୍ପ, ଉପନ୍ୟାସ, ସମାଲୋଚନା, ପ୍ରବନ୍ଧ ପ୍ରତ୍ୟେକ କ୍ଷେତ୍ରରେ ନିୟୋଜିତ କରିଥାନ୍ତି। ଏବଂ ଆପଣମାନେ ଜାଣିନଥିବେ, ସେ ପଶ୍ଚିମ ଓଡ଼ିଶାର ଭାଷା, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ନାଟକ ଉପରେ ତାଙ୍କର ଗବେଷଣା PhD କାମଟା କରିଛନ୍ତି। ମ୍ୟାଡ଼ାମଙ୍କୁ ମୁଁ ଆଜିର ପାଠ୍ୟକ୍ରମକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆଜିର ବିଷୟ ଉପରେ କିଛି କହିବି। ଆଜିର ବିଷୟ ହେଲା ସ୍ନାତକ ଓଡ଼ିଆ ସମ୍ମାନ ପାଠ୍ୟକ୍ରମ ଚେୟାର, ବ୍ଲକ ଚେୟାର। ବର୍ତ୍ତମାନ ମୁଁ ଆଜିର ଉପସ୍ଥାପିକା ଡକ୍ଟର ସୁନୀତି ଦେବତା ମହୋଦୟାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆଲୋଚନାଟିକୁ ରଖିବେ। ଡକ୍ଟର ସୁନୀତି ଦେବତା ମହୋଦୟ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ମୁଁ ଆଜିର ଏଇ ଭର୍ଚୁଆଲ କ୍ଲାସକୁ ଡକ୍ଟର କ୍ଷୀରଚନ୍ଦ୍ର ବେହେରାଙ୍କୁ, ଡକ୍ଟର ଘନଶ୍ୟାମ ଦୀପକୁ ଓ ଅନ୍ୟାନ୍ୟ ମୋର ସହକର୍ମୀମାନଙ୍କୁ ତଥା ମୋର ପ୍ରିୟ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମର ପାଠ୍ୟକ୍ରମ ଚାରିର ଯୋଉଟା ଯୋଉ ବ୍ଲକରେ ରହିଛି ଆମର, ଯେ ଆଧୁନିକ ଯୋଉ ସାହିତ୍ୟର ବିଭିନ୍ନ ବିଭାଗ, ଆଧୁନିକ ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗ ଗୁଡିକ, ଯୋଉଥିରେ ଆମର ପ୍ରବନ୍ଧ ଅଛି, ସମାଲୋଚନା ଅଛି, ଜୀବନୀ ଓ ଆତ୍ମଜୀବନୀ ଅଛି ତଥା ଭ୍ରମଣ କାହାଣୀ ଅଛି। ଆଜି ଆମେ କେବଳ ପ୍ରବନ୍ଧ ଓ ସମାଲୋଚନା ସମ୍ପର୍କରେ ଆଲୋଚନା କରିବା, ପରବର୍ତ୍ତୀ ଶ୍ରେଣୀରେ ଆମେ ଜୀବନୀ, ଆତ୍ମଜୀବନୀ ଓ ଭ୍ରମଣ କାହାଣୀ ସମ୍ପର୍କରେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଦେଖିବା ପ୍ରବନ୍ଧ କାହାକୁ କୁହାଯାଏ, କାହିଁକି ନା ତା ପୂର୍ବରୁ ଯେତେବେଳକୁ ପ୍ରବନ୍ଧ ଆମ ଓଡ଼ିଆ ସାହିତ୍ୟକୁ ଆସିଲା, ତା ପୂର୍ବରୁ ଆମେ କେବଳ ଗଦ୍ୟ ବା ପଦ୍ୟ ମାଧ୍ୟମରେ ମନର ଭାବକୁ ଲେଖକମାନେ ପ୍ରକାଶ କରିବାର ଦେଖିଛେ, କିମ୍ବା ଲେଖକମାନେ କେବଳ ପଦ୍ୟ ମାଧ୍ୟମରେ ସାହିତ୍ୟ କୃତି ଗୁଡିକ ରଚନା କରିବାର ଆମେ ଦେଖିଛେ। କିନ୍ତୁ ସର୍ବପ୍ରଥମେ ଯେତେବେଳେ ଓଡ଼ିଆ ସାହିତ୍ୟକୁ ପ୍ରବନ୍ଧ ସାହିତ୍ୟ ଆସିଲା, ସେହି ସମୟରେ ପ୍ରବନ୍ଧ ସାହିତ୍ୟ ଲୋକମାନଙ୍କର ମନକୁ ବିଶେଷ ଭାବରେ କିଣି ପାରିଲା, କାହିଁକି ନା ଏହାର ପରିସର କ୍ଷୁଦ୍ର। ଆଉ ପ୍ରବନ୍ଧ ହଉଛି ଜୀବନ ଓ ଜଗତ ସମ୍ବନ୍ଧୀୟ ଚିନ୍ତାର ଗଦ୍ୟମୟ ଅଭିବ୍ୟକ୍ତି। ପ୍ରବନ୍ଧ କେମିତି ଓଡ଼ିଆ ସାହିତ୍ୟକୁ ଆସିଲା? ପାଶ୍ଚାତ୍ୟ ଶିକ୍ଷା ପ୍ରଭାବ ଫଳରେ, ପାଶ୍ଚାତ୍ୟ ଶିକ୍ଷା ଫଳରେ ଆମର ସାହିତ୍ୟଟି, ପ୍ରବନ୍ଧ ସାହିତ୍ୟଟି ଏଇ ଜଗତକୁ ଆସିପାରିଲା। ଇଂରାଜୀ ଶିକ୍ଷା ବିସ୍ତାର ଫଳରେ ଲେଖକମାନେ ପ୍ରବନ୍ଧ ସାହିତ୍ୟ, ପାଶ୍ଚାତ୍ୟ ଜଗତର ପ୍ରବନ୍ଧ ସାହିତ୍ୟକୁ ପଢିବାର ସୁଯୋଗ ପାଇଲେ, ଆଉ ସେଇ ସୁଯୋଗ ପାଇବା ଫଳରେ ସେମାନେ ପ୍ରବନ୍ଧ ସାହିତ୍ୟ ଲେଖିବା ଦିଗରେ ଆଗ୍ରହୀ ହେଲେ। ଗଦ୍ୟ ସାହିତ୍ୟର ଏକ ବଳିଷ୍ଠ ବିଭାଗ ହେଉଛି ପ୍ରବନ୍ଧ, ଅନ୍ୟାନ୍ୟ ବିଭାଗ ଅପେକ୍ଷା ସବୁଠାରୁ ବଳିଷ୍ଠ ହେଉଛି ପ୍ରବନ୍ଧ। ଏହାର ଇଂରାଜୀ ପ୍ରତିଶବ୍ଦ ହେଉଛି ଏସେ, ଏସେ ଯାହାର ଆଭିଧାନିକ ଅର୍ଥ ହେଉଛି ଉଦ୍ୟମ, ଚେଷ୍ଟା ବା ପ୍ରୟତ୍ନ। ଉଦ୍ୟମ କରିବା, ଚେଷ୍ଟା କରିବା ବା ପ୍ରୟତ୍ନ କରିବାର ହେଉଛି ତାର ଅର୍ଥ ହେଉଛି ଏସେ। ଇଂରାଜୀ ଏସେ ଶବ୍ଦର କେତୋଟି ପ୍ରତିଶବ୍ଦ ମଧ୍ୟ ରହିଛି, ଯେମିତି ମୋନୋଗ୍ରାଫ, ସ୍କେଚ, ଥେସିସ, ରିପୋର୍ଟେଜ, କ୍ରିଟିସିଜିମ। ସେଭଳି ଓଡ଼ିଆରେ ପ୍ରବନ୍ଧକୁ ଆମେ କହୁଛୁ, ତାର ସମପର୍ଯ୍ୟାୟ ବାଚି କେତୋଟି ଶବ୍ଦ ହେଉଛି ନିବନ୍ଧ, ରଚନା, ସନ୍ଦର୍ଭ, ଆଲୋଚନା, ଚରିତ୍ର। ତ ପ୍ରବନ୍ଧ ଶବ୍ଦର ପ୍ରକୃତ ପ୍ରତ୍ୟୟଗତ ଅର୍ଥ ହେଉଛି ପ୍ରକୃତ ବନ୍ଧନଯୁକ୍ତ ରଚନାବଳୀ, କୌଣସି ବିଷୟକୁ ଯୁକ୍ତିନିଷ୍ଠ ଭାବରେ ଏକ ନିର୍ଦ୍ଦିଷ୍ଟ ଭାଷା ଶିଳ୍ପ ମଧ୍ୟରେ
कमनीय भावरे प्रकाश करिबा होची प्रबंध। प्रबंध शब्दर प्रकृति प्रत्ययगत जो अर्थ रही बंधन युक्त उपयुक्त बंधन युक्त रचनावली माने जोटा उपयुक्त भावरे बांधी रही थी माने गोटे केतक चिंताधारा गोटे सुंदर चिंताधारा को सुंदर भावरे चमत्कार शैली रे गोटे बंधन रे माने गोटे सूतारे ताकू बांधिला भलिया जोठी बंधा हेताए ताकू आमे प्रबंध बोली कही थाउ। फरासी लेखक मोंटेग्यू मतरे व्यक्ति मनर विभिन्न चिंतार विशृंखलित बंधन हेउची प्रबंध। व्यक्ति मनर विभिन्न चिंतार विशृंखलित बंधन हेउची प्रबंध। विशृंखलित बंधन माने सेटा श्रृंखलित भावरे नथाए नथाए ताकु आमको जो विशृंखलित हेगिरी थिबो ता भीतर मध्य जो आमे रस आस्पादन करथाउ बा जो गुटे सुंदर पाठकीय आवेदनता थाए सेइति पई प्रबंध होउची समस्तंक पाखरे बेस जनादृत। इंग्राजी साहित्यर विशिष्ट प्राबंधिक डॉक्टर जॉनसन प्रबंध संबंध रे स्वतंत्र मत प्रकाश करी कहिसंती ए लूज शैली ऑफ द माइंड एंड इरेगुलर अनडिगेस्टेड पीस नॉट ए रेगुलर एंड ऑर्डरली कंपोजिशन। गोटे ऑर्डरली ओ रेगुलर कंपोजिशन नुहे एहार अर्थ हेउची जे प्रबंध हेउची मानव मानसर विक्षिप्त चिंतार एक विशृंखल असिद्ध परिप्रकाश विशृंखल हेके दिथिबो किंतु पाठक मानंकु ताहा बेस मनोरंजन देथाय तथा तांकु बेस भाव आकृष्ट करि पारथाय प्रबंध। आधुनिक प्रबंध एक रुचिपूर्ण कला विभिन्न समालोचक मानंकर विभिन्न मत सत्वे प्रबंध साहित्य जे लेखक मानंकर बौद्धिक चिंताधारार एक कमनीय अभिव्यक्ति एही कथा को अस्वीकार करा जाय न पारे। आमे देखुछु प्रबंधर विभिन्न प्रकार संज्ञा रही प्रबंध को पाश्चात्य जगत रुड़ाए संज्ञा दिखाई प्राच्य जुगर भी अनेक गुड़ाए संज्ञा दिखाई कहीं प्रबंध हूँ साहित्य जगत रोटे बलिष्ठ विभाव जहा को कि पाठक मैंने तथा लेखक मैंने से प्रबंध मध्यम निज मन भाग भाव को चिंताधारा को प्रकाश कर तो प्रबंध आधुनिक काल रे प्रबंध सृष्टि होइथिले मध्य प्रबंध शब्दटीर प्रचलन ओडिया साहित्य रे अति प्राचीन कालरु आमे देखि आस्छु। अति प्राचीन कालरु आमे प्रबंध आमे कहुछु जे पाश्चात्य शिक्षा फल रे आमे प्रबंछ साहित्य को देखुचे बा पढ़ुचे किंतु पूर्वरु ही प्रबंधर प्रचलन अछि। आधुनिक काल रे प्रबंध जेउ अर्थ रे गृहीत प्राचीन काल रे सेही अर्थ रे व्यवहृत हेउ नथिला। एबे आमे प्रबंध कहिले जहा बुझुचु सेतेबेळ को प्रबंध कहिले आमे ताहा बुझु नथिले। प्राचीन काल रे प्रबंध शब्दटी को काव्य रो एक प्रतिशब्द भाव रे ग्रहण करा जाउथिला काव्य रो प्रतिशब्द। एबे आमे प्रबंध माने बुझुचु कितेक बौद्धिक चिंताधारा युक्त गोटे गद्य समष्टि को गद्य को आमे प्रबंध बोली बुझुचु किंतु आगे काव्य को प्रबंध बोली बुझा जाउथला। प्राचीन काल रे प्रबंध छंदोबद्ध पद्यात्मक आ रचना को बुझाउथवा बेले आधुनिक काल रे प्रबंध गद्य राज्य रो एक संभ्रांत विभव रूपे गृहीत। प्रबंध एक काव्य नुहे कि कहानी नुहे प्रबंध हेउची श्रृंखलित गद्यात्मक रचना। विषय ओ उपस्थापना शैली को नहीं प्रबंध को दुई भाग रे विभक्त करा जायछि गोटे हेउची व्यक्तिनिष्ठ आउ अन्यटी होची वस्तुनिष्ठ। व्यक्तिनिष्ठ को आमे मनमय प्रबंध बोली कहुचु वस्तुनिष्ठ को तन्मय प्रबंध बोली आमे कही थाउ। वस्तुनिष्ठ हेउची गोटे प्रकार प्रबंध जो प्रकार प्रबंध रे नैवक्तिक भंगी रे लेखक निजर मनोभाव को प्रकाश करंती एथिरे लेखक रो आत्मप्रकाश होइ न थाए जेमिति कि आमे देखुचु रत्नाकर पतिंक अनुताप प्रबंध। अनुताप रे प्रामाणिक रत्नाकर पति कहते जे मनीष केते बेले प्रकृति रे अनुताप करथाय बा पश्चाताप करथाय जेते बेले अन्य के कहिला मने करा जाऊ एबे आमे देखु जो कोविड 19 रे जो लॉकडाउन हेतिला लोक मानकु घर भितरु बाहर को बाहरिबा पई मना थिला जदि के बाहर को बाहरे ताहेले पुलिस से मानकु बाडौथिला। पुलिस भय रे बाहर को नजिबा ओ ए जो रोग को आनिकरि घरे जो वयस्क मान अच्छा छोट छुआ अच्छी प्रायत युवक युवती मान को किसी हम ना कि जो छोट छुआ मान अच्छा जो वृद्ध वृद्धा मान अच्छा से मैंने हे तो ये रोग से प्राण हर पारती तो आम घरे जो अन्न्य व्यक्ति मान अच्छा आम बाहर को बुलवाक जावा आई रोग टाक नहीं आसवा आ घर लोक से रोग से आक्रांत कराइवा। तो पुलिस माड़ भयर आम बुलवाक न जावा
ଆଉ ଆମ ନିଜ ବିବେକ କାମ କରିବା ଯେ ଆମେ ବାହାରକୁ ଗଲେ ଏମିତି ହବ ନାଇଁ, ଆମେ କିଛି ଦିନ ଭିତରେ ରହିବା ଆଉ ଏଇ ରୋଗକୁ ସମୂଳି ନଷ୍ଟ କରିବା। ଏଇଟା ହଉଛି ନିଜ ବିବେକ ଯୋଉ କଥାଟି କହୁଛି। ଆଉ ଭୟରେ ଗୋଟେ ଚୋରଟିଏ ଚୋରି କରୁଛି, ଚୋରି କରୁଛି, ତାକୁ ଯଦି ଆଜି ପୋଲିସରେ ଦେଇ ଦିଆଗଲା, ତାକୁ ବହୁତ ମାଡ଼ ଦିଆଗଲା, ଯେତେବେଳକୁ ସେ ଜେଲରୁ ବାହାରୁଛି ଆଉ ଚୋରି କରିବ ନାହିଁ ବୋଲି ଭାବୁଥିବେ, ସେ ଚୋରି କରିବ କିନ୍ତୁ ଏଇ ଉପାୟରେ କରିବ ଯେମିତିକି ପୋଲିସ ହାତରେ ଧରା ନ ପଡିବ। ଯେପର୍ଯ୍ୟନ୍ତ ପ୍ରକୃତ ପଶ୍ଚାତାପ ନ ହେଇଛି ବା ମଣିଷ ମନରେ ପ୍ରକୃତରେ ଦୁଃଖ ନ ଆସିଛି କି ଗ୍ଲାନି ନ ଆସିଛି ବା ପଶ୍ଚାତାପ ଭାବ ଗୋଟେ ମୁଁ ଭୁଲ କରିଛି ସେଟା ମୋର ଭୁଲ ଆଉ ମୁଁ ସେଇ ଭୁଲକୁ ସଂଶୋଧିତ କରିବା କଥା, ଏଇ ଭାବନା ଯେପର୍ଯ୍ୟନ୍ତ ଆସି ନାହିଁ ସେ ପର୍ଯ୍ୟନ୍ତ ପ୍ରକୃତ ଅନୁତାପ ହୁଏ ନାହିଁ। ତ ରତ୍ନାକର ପତି ଖୁବ ସୁନ୍ଦର ଭାବରେ ଏଇ ଜିନିଷ ପ୍ରକାଶ କରିଛନ୍ତି ଯେ କେମିତି ମଣିଷ ମନରେ ଅନୁତାପ ଆସେ ବା ପଶ୍ଚାତାପ ଆସେ। ଆଉ ଯୋଉଟା ବ୍ୟକ୍ତିନିଷ୍ଠ ଯୋଉଟା ପ୍ରବନ୍ଧ ଆମେ କହୁଛୁ, ସେ ପ୍ରବନ୍ଧଟି ହଉଛି ଗୋଟେ ସୁନ୍ଦର ପ୍ରବନ୍ଧ ଯୋଉଥିରେ ସାଧାରଣତଃ ଲେଖକର ଆତ୍ମଗତ ଭାବନାର ଭାରାକ୍ରାନ୍ତ ହୋଇଥାଏ। ଏଥିରେ ବ୍ୟକ୍ତିଙ୍କ ଭଙ୍ଗୀରେ ଲେଖକଙ୍କ ନିଜର ମନ୍ତବ୍ୟ ପ୍ରକାଶ କରନ୍ତି। ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ପାଠକର ହୃଦୟକୁ ସ୍ପର୍ଶ କରିବାର କ୍ଷମତା ରହିଛି। ଏଥିରେ ହାସ୍ୟରସ ବା ବିଭିନ୍ନ ପ୍ରକାର ଉଦାହରଣ ଦେଇ ପ୍ରାବନ୍ଧିକ ଖୁବ ସୁନ୍ଦର ଭାବରେ ଏମିତି ପ୍ରବନ୍ଧରେ ନିଜ ମନର ଭାବକୁ ପ୍ରକାଶ କରିଥାନ୍ତି। ଆମେ ଦେଖୁଛୁ ଭୁବନେଶ୍ୱର ବେହେରାଙ୍କ ତିନି ତୁଣ୍ଡରେ ପ୍ରବନ୍ଧ, ସେଇ ପ୍ରବନ୍ଧରେ ଭୁବନେଶ୍ୱର ବେହେରା କେତେ ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ମଣିଷ ଆମର ଯୋଉ ଯେତେବେଳକୁ ଇଲେକ୍ସନ ଆସିଯାଉଛି, ଭୋଟ ଆସିଯାଉଛି, ଆପଣମାନେ ଦେଖିଥିବେ ନାନା ପ୍ରକାର ପ୍ରଚାର ପ୍ରସାର ଯୋଉଟାକୁ ସେ କହୁଛନ୍ତି ପ୍ରପାଗାଣ୍ଡା, ପ୍ରପାଗାଣ୍ଡା କରାହଉଛି, ପ୍ରଚାର ପ୍ରସାର କରାହଉଛି, ଯାହା ମାଧ୍ୟମରେ ଯେ ଯୋଗ୍ୟ ଲୋକ ତାକୁ ଆମେ ଭୋଟ ନ ଦେଇ ଆମେ ଯେ ଅଯୋଗ୍ୟ ଲୋକ ସେ ପ୍ରପାଗାଣ୍ଡାର ଶିକାର ହେଇ ଯିଏ ଅଯୋଗ୍ୟ ଲୋକ ଆମେ ତାକୁ ଭୋଟ ଦଉଛୁ, ତାକୁ ଜିତଉଛୁ। କଣ ନା ଆମେ ପ୍ରଚାର ପ୍ରସାର କରୁଛୁ, ଆପଣମାନେ ଦେଖିଥିବେ ଭୋଟ ସମୟରେ କେତେ କଣ ହଉଛି, ଲୋକମାନେ କେମିତି ପ୍ରଚାର କରୁଛନ୍ତି, ଲାଞ୍ଚ ଦଉଛନ୍ତି, କୋଉ ଜାଗାରେ କୁକୁଡ଼ା, କୋଉ ଜାଗାରେ ମଦ, ଆଉ କୋଉ ଜାଗାରେ ଆଉ କଣ ଦିଆହଉଛି, ଆଉ ନିଜ ନିଜ ଦଳର ପ୍ରଚାର ପ୍ରସାର ହଉଛି। ତ ଭୁବନେଶ୍ୱର ବେହେରା ତିନି ତୁଣ୍ଡରେ ପ୍ରବନ୍ଧରେ ଖୁବ ସୁନ୍ଦର ଭାବରେ ଗୋଟେ ଯୋଉ ଆମର ଗୋଟେ ଲୋକ ରୂଢି ଅଛି ତିନି ତୁଣ୍ଡରେ ଛେଳି କୁକୁର, ସେ ପ୍ରସଙ୍ଗକୁ ସେଠାରେ ଉପସ୍ଥାପନ କରିଛନ୍ତି। ଆଉ ତାକୁ ଉପସ୍ଥାପନ କରିକି ସୁନ୍ଦର ଭାବରେ ସେ ବୁଝାଇଛନ୍ତି ଯେ କେମିତି ଆମେ ଆମର ଯୋଉ ଲୋକ ପ୍ରତିନିଧି ବାଛୁଛୁ ସେଇଟା ବାଛିଲା ବେଳକୁ ତିନି ତୁଣ୍ଡରେ ଛେଳି କୁକୁର କ୍ରମରେ ଆମେ କଣ କରୁଛୁ, ସତକୁ ବି ମିଛ ବୋଲି ମନେ କରୁଛୁ। ଯେମିତି ସେ ପୁରୋହିତ ଛେଳିଟିଏ ଧରିକିରି ଆସୁଛନ୍ତି ଆଉ ତିନି ଜଣ ଯୁବକ ଚକ୍ରାନ୍ତ କରିକି ଅଲଗା ଅଲଗା ଜାଗାରେ ସେମାନେ ଅଛନ୍ତି। ପ୍ରଥମ ଜଣ କହୁଛି ଆପଣ କାନ୍ଧରେ ବୋହି ନଉଥିବା ଛେଳିଟି, ଛେଳି ବୋଲି କହୁନେ ଆପଣ କାନ୍ଧରେ କୁକୁର ବୋହିକିରି ନଉଛନ୍ତି, ଏଇଟା ବ୍ରାହ୍ମଣ ଲୋକ ଆପଣ କୁକୁର ବୋହିକିରି ନେଉଛନ୍ତି, ଏଇଟା ଠିକ କଥା ନୁହଁ। ଦ୍ୱିତୀୟ ଲୋକ ବି କହିଛି ଆପଣ କୁକୁର ବୋହିକିରି ନେଉଛନ୍ତି, ତଥାପି ସେ ବିଶ୍ୱାସ କଲେ ତାଙ୍କ ଆଖିରେ, ନାଇଁ ନାଇଁ ମୁଁ ଛେଳି ବୋହିକିରି ନେଉଛି, ନେଇକିରି ଗଲେ। କିନ୍ତୁ ଯେତେବେଳେ ତୃତୀୟ ଲୋକ କହିଛି ଆପଣ ଯୋଉ ଜାତିଆ କୁକୁରଟିଏ କାନ୍ଧେଇଛନ୍ତି, ଯିଏ ବି ଦେଖିବ ଛେଳି ବୋଲି ଭାବିବ, ସେ ଯୋଉ ବାଗେଇକିରି କଥାଟା କହିଦେଇଛି ଯେ ଆପଣ ଯୋଉ ଜାତିଆ କୁକୁରଟିଏ କାନ୍ଧେଇଛନ୍ତି ସେ କୁକୁର ତାକୁ ଯିଏ ବି ଦେଖିବ ଛେଳି ବୋଲି ଭାବିବ। ଏଥିରେ ଯୋଉ ପୁରୋହିତ ଥିଲେ ତିନି ଜଣଙ୍କ କଥା ଯେତେବେଳେ ଶୁଣିଛନ୍ତି ତାଙ୍କ ଆଖି ଆଉ କାନ କାମ କରିନାହିଁ। ଯୋଉ ଆଖିରେ ସେ ଦେଖିଥିଲେ ଯେ ସେ ଛେଳିଟିଏ ଧରିଛନ୍ତି, ଯୋଉ କାନରେ ତାର ବୋବା ମେ ମେ ବୋବୋଉଥିବାଟା ଶୁଣିଛନ୍ତି, ସେ କଥାକୁ ସେ ବିଶ୍ୱାସ କରିନାହାନ୍ତି। ସେ ବିଶ୍ୱାସ କରିଛନ୍ତି ସେ ତିନି ଜଣ ଲୋକଙ୍କ କଥାକୁ, ସେ ତିନି ଜଣ ଯୋଉ କହିଛନ୍ତି ଆପଣ ନେଇ ଯାଉଥିବା ଜୀବଟି ଛେଳି ନୁହେଁ କୁକୁର, ତେଣୁକରି ସେ ଠିଆ ଠିଆ କଚାଡି ଦେଇଛନ୍ତି ତାକୁ ଆଉ ଚାଲି ଆସିଛନ୍ତି। ଏଇ ଯୋଉ ଭାବନା, ଏଇ ଯୋଉ ଆମର ଅନ୍ୟ ଉପରେ ବିଶ୍ୱାସ, ତାକୁ ପ୍ରାବନ୍ଧିକ ଖୁବ ସୁନ୍ଦର ଭାବରେ କହିଛନ୍ତି ଯେ ଆମେ ଲୋକ ପ୍ରତିନିଧି ଯେତେବେଳେ ଚୟନ କରୁଛୁ ଆମେ କାହିଁକି ଆମ ଆଖି ଆଉ କାନ ଉପରେ ବିଶ୍ୱାସ କରୁନାହୁଁ, ଆମେ କାହା ଉପରେ ବିଶ୍ୱାସ କରୁଛୁ, ଆମେ ବିଶ୍ୱାସ କରୁଛୁ ପ୍ରୋପାଗଣ୍ଡା ଉପରେ ବା ଲୋକମାନେ ଯୋଉ ଭଳିଆ ପ୍ରଚାର ପ୍ରସାର କରୁଛନ୍ତି ଆମେ ତା ଉପରେ ବିଶ୍ୱାସ କରିକି କଣ କରୁଛୁ, ଆମର ବହୁମୂଲ୍ୟ ଭୋଟଟିକୁ ଅନ୍ୟ ଆଗରେ ଅଜାଡି ଦଉଛୁ ବା ଅଯୋଗ୍ୟ ପାତ୍ରରେ ଆମେ ସେ ଭୋଟ ଖଣ୍ଡକ ଦେଇ ଦଉଛୁ। ପ୍ରବନ୍ଧ ଏଇଟା ଗଲା ପ୍ରବନ୍ଧର ବିଭାଗୀକରଣ। ଆହୁରି ମଧ୍ୟ ପ୍ରବନ୍ଧକୁ ବହୁ ଭାଗରେ ବିଭକ୍ତ କରାହେଇଛି, ଯେମିତିକି ବର୍ଣ୍ଣନାତ୍ମକ ପ୍ରବନ୍ଧ, ବିବରଣାତ୍ମକ ପ୍ରବନ୍ଧ, ବିଚାରାତ୍ମକ ପ୍ରବନ୍ଧ, ଭାବାତ୍ମକ ପ୍ରବନ୍ଧ, ସମାଲୋଚନାତ୍ମକ ପ୍ରବନ୍ଧ, ଏଭଳିଆ ଭାବରେ ପ୍ରବନ୍ଧକୁ ବହୁ ଭାଗରେ ବିଭକ୍ତ କରାହେଇଛି। କୋଉ ଜାଗାରେ ବର୍ଣ୍ଣନା କରାହେଇଛି, କୋଉ ଜାଗାରେ ଆଲୋଚନା କରାହେଇଛି, କୋଉ ଜାଗାରେ ବିବରଣୀ ଦିଆହେଇଛି। ଯୋଉ ପ୍ରବନ୍ଧକୁ ବିଭିନ୍ନ ବିଭାଗୀକରଣ କୋଉ ହିସାବରେ ସେଟା
आलो लेखा है जी सही अनुजाई तार विभागीकरण करा है जी सेटा को जो प्रबंध को आमे विषय वस्तु दृष्टि रु मध्य बहु भाग रे विभक्त करि परिबा एटा आमे विभक्त कले शैली दृष्टि रु बा रचना शैली दृष्टि रु आ विषय वस्तुगत दृष्टि रु मध्य आमे ताको विभाजित करि परिबा जेमिति कि सामाजिक प्रबंध जोथिरे समाज संस्कार मूलक विभिन्न प्रक्रिया गुड़ी थी रचित होने सामाजिक प्रबंध बोली कही था गोटे प्रबंध अच्छी संस्कृति संकेत छोटिया प्रबंध टे मात्र गोटे पृष्ठार प्रबंध माने आमे जो साधारण तो पुस्तक धरुचु से पुस्तक गोटे पृष्ठ माने उभय पक्ष गोटे पृष्ठार से प्रबंध संस्कृति संकेत किंतु से छोटिया प्रबंध मध्य प्रबंधिक एते विराट कथा टे कहते से प्रबंध रे कहानी कहानी कहला भलिया गोटे समस्या टे उपस्थापन करा हिची जे जणे बाटोई रास्ता रे जाउछंती गला बेळ को हटात तांको बहुत सोस हैला आगे तो एबे सिने आमे देखुचू गाड़ी अछि उड़ा जहाज अछि पानी जहाज अछि सब प्रकार जहाज अछि आगे जेतेबेले लोक माने गोटे गांरु आ गोटे गां को जाउथिले से माने पादरे चली चली जाउथिले तो से माने जेतेबेले जाउछंती सेही समय रे से लोकटे जेते बेले जाउची ताकू हटात बहुत जोरे सोस लागिची जेते बेले ताकू सोस लागिची से गोटे देखला जंगल रास्ता दे जाउची देखला गोटे जगह रे पानी अछि से जगह रे पानी पीवा पई से जेते बेले जाइची गोटे गछ उहाड़ रु शब्द टे सुनला धर धर मार मार हाण हाण काट काट गछ उहाड़ रु गोटे मनीष स्वर भलिया स्वर टे सुनला जे धर धर मार मार हाण हाण काट काट ये भारी व्यस्त बिव्रत हो गला जे एमिति काहे कि कोहा होची धर धर मार मार काहे कहूची किए कहूची ता मनरे गुडे भय संचार हला जे प्रकृत रे ए जिंसटे जो कहूची किए कहूची किंतु से जिंस भाबीबा आगरु से प्रथमे प्राण भय रे दौड़ी दौड़ी पलायन कला तार प्राण भय एतिकी से प्राण भय रे दौड़ी दौड़ी पलायन कला जैकि गोटे जगार बहुत दूर को आसीगला लगिला जे भी ताकू धर धर मार मार कर पाख को आसब ना से टे आश्वस्ति बसला बसला हटात अनुभव है किए कहूला से बस आ गोटे शब्द सुनला जमी बसी सांगे सांग गछ उहाड़ रु आ गोटे शब्द सुनला पाणी आण गुआ आण अतिथि आसवा कर जिते पाणी आण गुआ आण शब्द टी सुनला ये कहला जो प्रथम शब्द टी मुझी मार मार हाण हाण आब्द ये दिटा जाक शब्द सामान तो से जाकि पोखरी पाख को से पानी पीवाई जाइला से पोखरी पाख को जीवाई जाकि देखे से किए थी से जिते से जाइए देखी गोटे शुआ पक्षी बसीचे आ जिते भी ये लोक को से शुआ पक्षी टी देखी कौच धर धर हाण हाण मार मार तो ये व्यक्ति जनक से फेरी आसिले आराम फेरी आसिले पानी पीकि फेरी आसिले किंतु प्रबंधिक ये छुटिया टिके छुटिया प्रबंध टे बाटोई जाउछंती दी प्रकार सुआ देखिछंती दी प्रकार सुआंकर शब्द सुनिछंती किंतु ता मध्यरे प्रबंधिक गोटे विराट कथा कहउछंती जे आम मनरे जो परिवेश रो केमिति प्रभाव पड़ी थाए आमे जदि भलो परिवेश रे रहिबा आमे भलो कथा सिखिबा आमे जदि खराब परिवेश रे रहिबा खराब कथा सिखिबा जो भलो कथा कहउची सेई सुआटी गोटे सज्जन व्यक्तिक घरे रहउतला जो सज्जन व्यक्तिक घरे की अतिथि आसिले सेमाने सेवा करूथिले अतिथि आसिले सेमाने को स्वागत करथिले अतिथि को सद्व्यवहार करथिले तेणु करी जे केही आसिले तांको घरे जेहेतु पानी दिया होतला पानी आनो गुआ आनो सेई शब्दटी तार मुखस्थ होई आछि आउ जो सुआटी कहउची धर धर मार मार हाण हाण से सुटी कौन कर गोटे गुंडा घरे बा गोटे खल लोक घरे रोचे जो घरे कि सब बेले क्या मारिदे हाणीदे काटिदे से विषय ही आलोचना होता है तो शुआ पक्षी उपरे तारी प्रभाव पड़ी तेणुक शुआ पक्षी तारी प्रभाव रे प्रभावित तो ही से कथा ही कहूँ जो धर धर मार मार हाण हाण काट काट तो प्रबंधिक क्षुद्र परिवेश मध्य गोटे विराट कथा टे कही जे आम जमी परिवेश रहा आमको सेमती प्रभाव आहुरी होची प्रबंध टी राजनैतिक प्रबंध जोटा राजनीति आधुनिक समाज को विशेष भाव में प्रभावित करछि आमे माने समस्ते जानिचु तो राजनैतिक समस्या आउ आलोडन को जो राजनैतिक प्रबंध मान रचित ताको आमे आमे कहूचु राजनैतिक प्रबंध जेमिति मु कहूतली तीन तुंडरे से प्रबंध रे लेखक कहउचन्ति जे तुम्हें केमिति निजो पाई गुटे भलो नेता टिए बा भलो लोक प्रतिनिधि टिए
ଚୟନ କରିବ, କାହାରି କଥାରେ ଭାସିକିରି ନୁହେଁ, ନିଜେ ଦେଖିବ, ନିଜେ ପରଖିବ, ଆଉ ଗୋଟେ ଉତ୍ତମ ବ୍ୟକ୍ତିଙ୍କୁ ଯେ କି ଭଲ ଭାବରେ ଶାସନ କରିବେ ବା ଯାହାଙ୍କ ଅଧୀନରେ ଆମେମାନେ ଖୁସିରେ ରହିପାରିବା, ସେମିତି ଲୋକଙ୍କୁ ତମେ ତମର ଲୋକ ପ୍ରତିନିଧି ଚୟନ କର। ଐତିହାସିକ ପ୍ରବନ୍ଧ ଯୋଉଟା କି ଇତିହାସର ବିଷୟବସ୍ତୁ ବା ପ୍ରସଙ୍ଗକୁ ନେଇକିରି ରଚିତ ହେଇଥିବ। ମନସ୍ତାତ୍ତ୍ୱିକ ପ୍ରବନ୍ଧ ଯୋଉଥିରେ କି ମଣିଷର ମାନସିକ ବିଶ୍ଳେଷଣ ସମ୍ପର୍କରେ ଆମେ ଅବଗତ ହଉଛେ। ବୈଜ୍ଞାନିକ ପ୍ରବନ୍ଧ ଯୋଉଥିରେ ବିଜ୍ଞାନ ଭିତ୍ତିକ କୌଣସି ଆଲୋଚନା ହେଇଥିବ। ଭାଷା ଓ ସାହିତ୍ୟ ବିଷୟକ ପ୍ରବନ୍ଧ, ଭ୍ରମଣମୂଳକ ପ୍ରବନ୍ଧ ମାନେ ଗୋଟେ ଜାଗାକୁ ବୁଲିବାକୁ ଯାଇଥିବେ ତା ଉପରେ ପର୍ଯ୍ୟବେସିତ ପ୍ରବନ୍ଧ। ଆମେ ବିଭିନ୍ନ ପ୍ରକାର ପ୍ରବନ୍ଧ ଦେଖିଛୁ ଯୋଉଟା କି ଭ୍ରମଣ କାହାଣୀରୁ କିଛି ଅଂଶ ଅଣା ହେଇକିରି ପ୍ରବନ୍ଧ ରୂପରେ ସୃଷ୍ଟି ହେଇଥିବ। ସେଇଭଳିଆ ଜୀବନୀ ମୂଳକ ପ୍ରବନ୍ଧ, ମୁଁ ଗୋଟେ ପ୍ରବନ୍ଧ ପଢିଥିଲି ଏବେ ମଧୁବାବୁ, ମଧୁବାବୁଙ୍କ ଜୀବନୀ ଉପରେ। ମଧୁବାବୁ ମାନେ ଛୋଟ ଥିଲା ଦିନେ ସେଇ ପିଲା, ବଡ ହେଲା ମଧୁବାରିଷ୍ଟର ବୋଲାଇଲା, ସେଇ ମଧୁବାରିଷ୍ଟରଙ୍କ ଜୀବନୀ ଉପରେ ଲେଖା ହେଇଥିବା ଗୋଟେ ପ୍ରବନ୍ଧ। ସେ କୋଉଠି ପାଠ ପଢୁଥିଲେ, କେମିତି ପାଠ ପଢୁଥିଲେ, କେମିତି ଭାବରେ ସେ କ୍ଷୁଦ୍ର ପରିବେଶ ଭିତରେ ତାଙ୍କର ଗୋଟେ ଜୀବନୀ ଦିଆ ହେଇଛି, ତାଙ୍କର ସାମାଜିକ ପରିବେଶ କେମିତି ଥିଲା, ସେ କେମିତି ପାଠ ପଢୁଥିଲେ, ସେ କେମିତି ରାଜନୀତିକୁ ଆସିଲେ, ଆଉ କେମିତି ତାଙ୍କ ଜୀବନରେ ଉନ୍ନତି ହେଲା। ତାଙ୍କ ସ୍କୁଲରେ, ସେ ପ୍ରବନ୍ଧରେ ମୁଁ ପଢିଛି, ତାଙ୍କ ସ୍କୁଲରେ ଗୋଟେ ସୁନ୍ଦର ବ୍ୟବସ୍ଥା ଥିଲା, ସେଟା ହଉଛି ଶୁନ ଦେବା ବ୍ୟବସ୍ଥା। ଏବେ ସିନା ଆମ ପାଖରେ ଘଣ୍ଟା ଅଛି, ଆମେ ଦେଖିଦଉଛୁ ସମୟ ହେଇଗଲା ଚାଲ କ୍ଲାସ ଯିବା, ଆଗେ କିନ୍ତୁ ସେଇଭଳିଆ ଘଣ୍ଟା ନଥିଲା। ତ ଲୋକମାନେ କେମିତି ସମୟ ଜାଣୁଥିଲେ, ଖରାକୁ ଦେଖିକିରି ସମୟ ଜାଣୁଥିଲେ, ଟିକେ ଆଲୁଅ ହେଲେ ସକାଳ ହେଲା ବୋଲି ଭାବୁଥିଲେ, ସେଟା 4ଟା ବାଜିଥାଉ 5ଟା ବାଜିଥାଉ ଯେତେ ବି ହେଇଥାଉ, ଆଲୁଅ ହେଲା ମାନେ ସକାଳ ହେଇଗଲା। ତ ଗୁରୁଜୀ ତାଙ୍କର ଅବଦାନେ ଗୋଟେ ବଢିଆ ବ୍ୟବସ୍ଥା କରିଥିଲେ ଯେ ଯୋଉ ବାଳକ ପ୍ରଥମେ ଆସିବ ସେଇ ବାଳକକୁ ଆସ୍ତେରେ ଗୋଟିଏ ବାଡି ମାଡ ହବ ବା ଧୀରେରେ ଗୋଟିଏ ବାଡି ମାଡ ହବ, କିନ୍ତୁ ଯୋଉଠି ବେଶୀ ବିଳମ୍ବରେ ଆସିବ ସେ ସେତେ ବେଶୀ ମାଡ ଖାଇବ, ଯାହାଫଳରେ ବିଦ୍ୟାର୍ଥୀ ମାନଙ୍କ ମନରେ ଶୀଘ୍ର ସ୍କୁଲକୁ ପହଞ୍ଚିବାର ଗୋଟେ ଆଗ୍ରହ ଜାତ ହଉଥିଲା। ମାନେ କେମିତି ସେମାନେ ଶୀଘ୍ର ବିଦ୍ୟାଳୟକୁ ପହଞ୍ଚିଯିବେ ବା ବିଦ୍ୟାଳୟକୁ ପହଞ୍ଚିକି ଯେମିତି ସେମାନେ ଶୂନ ପାଇବେ, ଶୂନ ମାନେ ବିଲକୁଲ ମାଡ ଖାଇବେ ନାହିଁ କିମ୍ବା ଅଳ୍ପ ମାଡ ଖାଇବେ, ସେ ପ୍ରଚେଷ୍ଟାରେ ବିଦ୍ୟାର୍ଥୀ ମାନଙ୍କ ଭିତରେ ପ୍ରତିଯୋଗିତା ହଉଥିଲା ଆଉ ସମସ୍ତେ ଠିକ ସମୟରେ ବିଦ୍ୟାଳୟକୁ ପହଞ୍ଚି ଯାଉଥିଲେ। ତାପରେ ଆମେ ଦେଖିବା ପ୍ରବନ୍ଧର ଗଠନ, ପ୍ରବନ୍ଧ କେମିତି ସୃଷ୍ଟି ହେଇଥାଏ। ପ୍ରବନ୍ଧ ପାଇଁ ଗୋଟେ ବିଷୟବସ୍ତୁ ଦରକାର, ବିଷୟବସ୍ତୁ ପ୍ରବନ୍ଧ ରଚନା ପାଇଁ ପ୍ରଥମ ଓ ପ୍ରଧାନ ଆବଶ୍ୟକ। ଗୋଟେ ବିଷୟବସ୍ତୁ ନହେଲେ ପ୍ରବନ୍ଧ କେବେ ବି ରଚିତ ହୋଇପାରିବ ନାହିଁ। ଏକ ଦୃଢ଼ ଭିତ୍ତିଭୂମି ଉପରେ ପ୍ରାବନ୍ଧିକ ପ୍ରବନ୍ଧ ରଚନାର ପ୍ରୟାସ କରିଥାନ୍ତି। ବିଷୟବସ୍ତୁ ଦୃଷ୍ଟିରୁ ପ୍ରବନ୍ଧକୁ ବସ୍ତୁନିଷ୍ଠ ବ୍ୟକ୍ତିନିଷ୍ଠ ଦୁଇ ଭାଗରେ ବିଭକ୍ତ କରାହେଇଛି। ତମେ ଦେଖୁଛୁ ତ ଯେତେବେଳେ ପ୍ରାବନ୍ଧିକ ଗୋଟେ ବିଷୟ ଚୟନ କରୁଛନ୍ତି, ଗୋଟେ ସୁନ୍ଦର ବିଷୟଟେ ଯେମିତିକି ପାଠକ ମାନଙ୍କୁ ଆକୃଷ୍ଟ କରିବ, ସେଭଳିଆ ଗୋଟେ ବିଷୟବସ୍ତୁ ଚୟନ କରୁଛନ୍ତି ସର୍ବପ୍ରଥମେ। ତାପରେ ତା ଉପରେ ପ୍ରବନ୍ଧ ଯେତେବେଳେ ରଚିତ ହଉଛି, ତାର ଆଉ ଗୋଟେ ବିଶେଷତ୍ଵ ହଉଛି ସଂକ୍ଷିପ୍ତତା। ଅତି ଦୀର୍ଘ ପ୍ରବନ୍ଧ ହେଲେ ପାଠକ ମାନଙ୍କର ଧୈର୍ଯ୍ୟ ଚ୍ୟୁତି ହୁଏ, ସେମାନେ ଧୈର୍ଯ୍ୟ ଧରିକିରି ଏତେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସିପାରନ୍ତି ନାହିଁ ବା ପଢିପାରନ୍ତି ନାହିଁ। ତେଣୁକରି ପ୍ରବନ୍ଧର ଗୋଟେ ମୂଳ ବୈଶିଷ୍ଟ୍ୟ ହଉଛି ସଂକ୍ଷିପ୍ତତା ବା ସଂକ୍ଷିପ୍ତ ପରିବେଶ ଭିତରେ ସୃଷ୍ଟି ହେବା। ଗୋଟେ ଛୋଟିଆ ଘଟଣାକୁ ଏଥିରେ ବ୍ୟବହାର କରାଯାଇପାରେ, ଏଥିରେ ଆବଶ୍ୟକ ବନ୍ଦନା ଅବାଞ୍ଛିତ ଭାଷା ପ୍ରୟୋଗର ଦରକାର ନାହିଁ, ସଂକ୍ଷିପ୍ତ ସୁନ୍ଦର ଓ ସରଳ ଭାଷାର ପ୍ରୟୋଗ ନିହାତି ଦରକାର। ଆମେ ଯଦି ଦେଖିବା, ମୁଁ ଯେମିତି କହୁଥିଲି ସଂସ୍କୃତିର ସଙ୍କେତ, ମାତ୍ର ଗୋଟିଏ ପୃଷ୍ଠାର ପ୍ରବନ୍ଧ କିନ୍ତୁ ଗୋଟିଏ ଘଟଣା, ବାଟୋଇଟିଏ ପାଣି ପିଇବା ପାଇଁ ଯାଉଛନ୍ତି, ସେଇ ସମୟରେ ସେ ଦୁଇ ପ୍ରକାର ଶୁଆ ଦେଖିଛନ୍ତି, ଫେରିଛନ୍ତି, ଛୋଟିଆ ଘଟଣାଟିଏ କିନ୍ତୁ ଗୋଟେ ବଳିଷ୍ଠ ପ୍ରବନ୍ଧର ରୂପ ନେଇପାରିଛି। କାହିଁକି ନା ପ୍ରାବନ୍ଧିକଙ୍କ ଲେଖନୀରେ ତାହା ଗୋଟେ ସୁନ୍ଦର ରୂପଟିଏ ନେଇପାରିଛି। ତାପରେ ହେଉଛି ଏକତ୍ଵ, ଏକତ୍ଵ ରକ୍ଷା ନହେଲେ ପ୍ରବନ୍ଧର ମହତ୍ଵ ପ୍ରତିଷ୍ଠା ହୋଇପାରେ ନାହିଁ। ଯଦି ଆମେ ଗୋଟେ ବିଷୟବସ୍ତୁ ଲେଖୁଛେ ଯାହାକି ଠିକ ଭାବରେ ଗୁନ୍ଥା ହେଇନାହିଁ ବା ଠିକ ଭାବରେ ସଜା ହେଇନାହିଁ, ତାହେଲେ ସେଇଟା ଆମର ପ୍ରାଣସ୍ପର୍ଶୀ ହବ ନାହିଁ। ଆମେ ଯେମିତି ଗୋଟେ ଜିନିଷଟିଏ ସୃଷ୍ଟି କରୁଛୁ, ଗୋଟେ ଖାଦ୍ୟଟିଏ ଆମେ ତିଆରି କରୁଛୁ, ସେଇ ଖାଦ୍ୟ ସାଧାରଣ ଉଦାହରଣଟିଏ ଦଉଛି, ଖାଦ୍ୟକୁ କ୍ରମାନୁସାରେ କେତେବେଳେ ତେଲ ପକେଇବା କଥା, କେତେବେଳେ ସୋରିଷ ପକେଇବା କଥା, କେତେବେଳେ ମସଲା ପକେଇବା କଥା, ଆମେ ଯଦି ଠିକ ଭାବରେ ନ ପକଉଛୁ ତାହେଲେ ସେଇ ବ୍ୟଞ୍ଜନଟି ସ୍ଵାଦିଷ୍ଟ ହବ ନାହିଁ। ସେଭଳିଆ ଗୋଟେ ପ୍ରବନ୍ଧଟିଏ ଯଦି ଠିକ ଭାବରେ ସେଟା କାହାଣୀ ଗୁମ୍ଫନ କଲା ଭଳିଆ ବା କ୍ରମାନୁଗତ ବା ତାର ଏକତ୍ଵ ଘଟଣାର ଏକତ୍ଵ ଯଦି ନ ରହିଲା ତାହେଲେ ସେଇଟା ଆମର ପ୍ରାଣସ୍ପର୍ଶୀ ହବ ନାହିଁ। ଆଉ ଗୋଟେ ହଉଛି ସଠିକତା, ପ୍ରବନ୍ଧରେ ବିଶେଷ ଭାବରେ ଭାବନା କାମ କରେ ନାହିଁ, ଏଠି ସଠିକ ଖବର
ଦେବା କଥା। ପ୍ରବନ୍ଧରେ ଅନେକ ତଥ୍ୟ ଜ୍ଞାତ ଜ୍ଞାନର ସୂଚନା ଦେଇଥାନ୍ତି। ବିଶେଷ କରି ଐତିହାସିକ ପ୍ରବନ୍ଧ ମାନଙ୍କରେ ପ୍ରାବନ୍ଧିକ ଅତୀତର ଶିଳାଲେଖ, ତାମ୍ରପଟ, ଅନୁଶାସନ, ତାଳପତ୍ର ପୋଥିରୁ ଅନେକ ତଥ୍ୟ ଉଦ୍ଧାର କରି ପ୍ରବନ୍ଧ ରଚନା କରିଥାନ୍ତି। ଏସବୁ ପ୍ରବନ୍ଧ ଜ୍ଞାନ ଉପରେ ନିର୍ଭର କରିଥାଏ। ସାଧାରଣରେ ସତ୍ୟର ପ୍ରଚାର କରିବା ପାଇଁ ଏ ପ୍ରବନ୍ଧ ଗୁଡିକ ସୃଷ୍ଟି ହୋଇଥାଏ। ସତ୍ୟର ପ୍ରଚାର କାହିଁକି ନା ଏଥିରେ ଯୋଉ ଯୋଉ ଜିନିଷ ଗୁଡିକ ରହୁଛି, ଯେ ଯୋଉ ତଥ୍ୟ ଗୁଡିକ ରହୁଛି, ତାହା ସତ୍ୟ ଉପରେ ପର୍ଯ୍ୟବେସିତ ହେବା ନିତାନ୍ତ ଜରୁରୀ। ଆଉ ଗୋଟେ ହଉଛି ସମାନତା। ପ୍ରବନ୍ଧର ପ୍ରୟୋଗ ବିଧି ଉପରେ ନିୟନ୍ତ୍ରଣ ଜାରି କରିବା ପ୍ରାବନ୍ଧିକଙ୍କ କର୍ତ୍ତବ୍ୟ। ଯଦି ପ୍ରବନ୍ଧର ଗୁରୁତ୍ୱ ହ୍ରାସ ପାଇଯାଏ, ଯଦି ସମାନତା ନ ରହୁଛି, ତାହେଲେ ପ୍ରବନ୍ଧର ଗୁରୁତ୍ୱ ହ୍ରାସ ପାଇଯିବ ଓ ତା ସଂକ୍ଷିପ୍ତ ପରିବେଶ ଭିତରେ ଗୋଟେ ଅବୁଝା ହେଇକି ରହିଯିବ। ତେଣୁକରି ଗୋଟେ ସମାନତା ରହିବା ଦରକାର, କ୍ରମାନୁସାରେ ସେଇ ଜିନିଷର ପରିବେଷଣ ହେବା କଥା। ଆଉ ଗୋଟେ ହଉଛି ସରଳ ଭାଷାର ପ୍ରୟୋଗ। ବେଶୀ ଯଦି କଠିନ ଭାଷାର ପ୍ରୟୋଗ ହେଲା, ତାହେଲେ ପ୍ରବନ୍ଧଟି ଦୁର୍ବୋଧ୍ୟ ହେଇଯିବ। ତେଣୁକରି ସରଳ ଭାଷାର ପ୍ରୟୋଗ ନିତାନ୍ତ ଜରୁରୀ। ତାପରେ ଦେଖିବା ଆମେ ପ୍ରବନ୍ଧ ସାହିତ୍ୟର ବିଭାଗୀକରଣ। ପ୍ରବନ୍ଧ ସାହିତ୍ୟ କେତେ ଭାଗରେ ବିଭକ୍ତ କରାହେଇଛି ଆଉ ସେଇଟା କୋଉ କୋଉ ଭାଗରେ ବିଭକ୍ତ କରାହେଇଛି, ତ ଆମେ ଦେଖିବା ପ୍ରବନ୍ଧ ସାହିତ୍ୟ ଯେତେବେଳେ ସର୍ବପ୍ରଥମେ ସୃଷ୍ଟି ଲାଭ କରୁଛି, ଆମେ ପୂର୍ବରୁ ଦେଖିଛୁ ଯେ ପ୍ରବନ୍ଧ ସାହିତ୍ୟଟି ଆମର ଯୋଉ ପଦ୍ୟ ମାନଙ୍କରେ, ଏହାକୁ ଆମେ ଗଦ୍ୟ ବୋଲି କହୁଥିଲା, ଯୋଉଟା ଗଦ୍ୟ ଆକାରରେ ଲେଖା ହେଇଥିବ କିନ୍ତୁ ପଦ୍ୟ, ତାକୁ ପ୍ରାଚୀନ ଯୁଗରେ ପ୍ରବନ୍ଧ ବୋଲି କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରବନ୍ଧର ସଂଜ୍ଞା ପରିବର୍ତ୍ତିତ ହେଲା, କ୍ଷୁଦ୍ର ଗଦ୍ୟକୁ ହିଁ ଆମେ ପ୍ରବନ୍ଧ ବୋଲି କହିଲେ। ତ ସେଇ ପ୍ରବନ୍ଧର ସର୍ବପ୍ରଥମ ପ୍ରବନ୍ଧ ଯିଏ ରଚନା କରିଛନ୍ତି, ସିଏ ହେଉଛନ୍ତି କବିବର ରାଧାନାଥ ରାୟ। ତାଙ୍କର ପ୍ରବନ୍ଧ, ପ୍ରଥମ ପ୍ରବନ୍ଧ ଉତ୍କଳ ଦର୍ପଣରେ ପ୍ରକାଶିତ ହେଇଥିଲା 1873ରେ, ଯାହାର ନାଁ ହଉଛି ବିବେକୀ। ଆପଣମାନେ ଯେତେବେଳେ ଏମ୍ଫିଲ୍ ବା ଏମ୍ଏ ପାଇଁ ଏଣ୍ଟ୍ରାନ୍ସ ଦେବେ, ଏଇ ପ୍ରଶ୍ନ ଆସିପାରେ ଯେ କବିବର ରାଧାନାଥ ରାୟଙ୍କ ପ୍ରଥମ ପ୍ରବନ୍ଧ କଣ ଆଉ ସେଟା କେଉଁ ପତ୍ରିକାରେ ପ୍ରକାଶିତ ହେଇଥିଲା। ତାଙ୍କ ପ୍ରଥମ ପ୍ରବନ୍ଧ ହଉଛି ବିବେକୀ, 1873 ମସିହାରେ ଉତ୍କଳ ଦର୍ପଣରେ ପ୍ରକାଶିତ ହେଇଥିଲା। ଆମେ ପୂର୍ବ କ୍ଲାସରେ ପଢିଥିଲେ ଯେ ପତ୍ର ପତ୍ରିକାର ଯୋଉ ବିକାଶ ହେଇଥିଲା ବା ପତ୍ର ପତ୍ରିକାର ଯୋଉ ସୃଷ୍ଟି ହେଇଥିଲା, ସେଇଥିରୁ ହିଁ ଆଧୁନିକ ସାହିତ୍ୟ ଗୁଡିକ, ସେଟା ପ୍ରବନ୍ଧ ହଉ ବା ଅନ୍ୟାନ୍ୟ ସାହିତ୍ୟିକ ବିଭାଗ ହଉ, ଏଇ ଯୋଉ ସାହିତ୍ୟ ପତ୍ରିକା ବା ପତ୍ରିକା ମାନଙ୍କ ପାଇଁ ହିଁ ବିକଶିତ ହେଇଥିଲା ବା ଆଗକୁ ବିଶେଷ ଭାବରେ ପ୍ରଚଳିତ ହେଇପାରିଥିଲା। ଆମେ ଜାଣିଛୁ ସର୍ବପ୍ରଥମେ ଖ୍ରୀଷ୍ଟିଆନ ମାନେ ହିଁ ଏଇ ଯୋଉ ଖ୍ରୀଷ୍ଟ ଧର୍ମର ପ୍ରଚାର ସକାଶେ ପତ୍ର ପତ୍ରିକା ତିଆରି କରିଥିଲେ ବା ପତ୍ର ପତ୍ରିକା ସୃଷ୍ଟି କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ସ୍ଵାଧୀନତା ସଂଗ୍ରାମରେ ବି ପତ୍ର ପତ୍ରିକା ବିଶେଷ ଭୂମିକା ନିର୍ବାହ କରିଛି ବା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବିଶେଷ ଭୂମିକା ନିର୍ବାହ କରିଛି। ତାପରେ ଆମେ ଦେଖୁଛୁ ମଧୁସୂଦନ ରାଓଙ୍କର ପ୍ରବନ୍ଧ, ଯୋଉଟାକି ପ୍ରବନ୍ଧ ମାଳାରେ ସଂକଳିତ ହେଇଛି। ତାଙ୍କର ଗୋଟେ ସୁନ୍ଦର ପ୍ରବନ୍ଧଟିଏ ଅଛି, ସୌନ୍ଦର୍ଯ୍ୟ ଓ ରୁଚି। ତାଙ୍କର ଯୋଉ ପ୍ରବନ୍ଧର ନାଁ ହଉଛି ସୌନ୍ଦର୍ଯ୍ୟ ଆଉ ରୁଚି। ସୌନ୍ଦର୍ଯ୍ୟ କହିଲେ ଯାହା ଆମ ଆଖିକୁ ସୁନ୍ଦର ଦେଖାଯାଏ, ଆମେ ତାକୁ ସୌନ୍ଦର୍ଯ୍ୟ ବୋଲି କହୁଛୁ ବା ସୁନ୍ଦର ବୋଲି କହୁଛୁ। କାହିଁକି ନା ଗୋଟେ ସୁନ୍ଦର ଜିନିଷ ସମସ୍ତଙ୍କୁ ଭଲ ଲାଗେ, ସେଟା ପ୍ରକୃତି ହଉ, ନାରୀ ହଉ, ପୁରୁଷ ହଉ, ଗୋଟେ ଛୋଟ ଛୁଆଟିଏ ବି ହଉ, ସେ ତାର ଯଦି ସେଇଭଳିଆ ଆମେ ସେଥିରେ ଦେଖିବା ଯେ କେମିତି ସୁନ୍ଦର ରୁଚି, ଆମେ ପ୍ରାୟତଃ ଆମେ ଅନୁମାନ କରିଛୁ ଯେ ଆମର ଖାଇବା ଗୋଟେ ସୁନ୍ଦର, ଆମକୁ ତା ପ୍ରତି ଗୋଟେ ଆକର୍ଷଣ ସୃଷ୍ଟି ହୁଏ, କିନ୍ତୁ ପ୍ରକୃତ ସୌନ୍ଦର୍ଯ୍ୟ କଣ ବୋଲି କହିବା, ଯାହାକୁ ଆମେ କହୁଛୁ ଯେ ସୁନ୍ଦର ରୁଚି, ଯାହା ଖାଇବା ପାଇଁ ସ୍ଵାଦିଷ୍ଟ ଲାଗୁଛି, ଆମେ କହୁଛୁ ଏଇଟା ରୁଚି ବହୁତ ସୁନ୍ଦର ହେଇଛି ବା ମୋର ସେଇ ଖାଇବାରେ ରୁଚି ଅଛି ବା ମୁଁ ସେଇଥିରେ ବହୁତ ଆଗ୍ରହ ରହିଛି। କିନ୍ତୁ ପ୍ରକୃତରେ ରୁଚି ଯୋଉ ପ୍ରାବନ୍ଧିକ ମଧୁସୂଦନ ରାଓ ଯୋଉ କହୁଛନ୍ତି, ସେ ଏ ସମ୍ପର୍କରେ କହୁନାହାନ୍ତି। ସେ କହୁଛନ୍ତି ଯେ ସାହିତ୍ୟ ସୃଷ୍ଟି ସମ୍ପର୍କରେ କେମିତି ରୁଚିର ଆବଶ୍ୟକତା ରହିଛି, ଗୋଟେ ରୁଚି ସାହିତ୍ୟ କ୍ଷେତ୍ରରେ
तापर जाए आम आग्रह बढ़ तो रुचि जो खाइबारे आमर जो रुचि टी आमे देखौचू जे मोर एथिरे खाइबारे आग्रह रहिछि बा मोर एथिरे मते ई जिंसडी भल लागुछि किंतु प्रकृत रे सेइटा नहो। प्रकृत रे होछि साहित्य सृष्टि क्षेत्र रे रुचि जो निम्न मानर साहित्य सृष्टि होछि बा जो साहित्य रे आमर केवल नग्न प्रेम चित्र बा अति निम्न स्तर रो प्रेम चित्र बा नायक नायिकांकर वंदना करा होछि सेइटा गुडी को उत्कृष्ट साहित्य नहो। प्रकृत साहित्य होची जो थिरे समाज रो उन्नति हबो आ समाज रो अग्रगति होची ताकु ही प्रकृत साहित्य बोली कुहा जाउची। तो से जो सौंदर्य जो रुचि प्रबंध रे प्रारंभिक कहउचती जे जोटा सुंदर सृष्टि जो साहित्य की सुंदर भाव रे सृष्टि हेची तेई साहित्य को हमें रुचि बोली कहिबा सुंदर सौंदर्य बोली कहिबा जो थिरे की सुंदर जिंस सृष्टि हेची बा जोटा समाज रो परिवर्तन रे समाज रे किछि परिवर्तन आनिबारे समर्थ होइ सेही साहित्य को हमें कहिबा। तो प्रथम पर्याय रे हमें देखुछु जे सेही प्राबंधिक माने प्रायतः जो विषय वस्तु को नेगिरि फकीर मोहन सेनापति हिले प्रथम पर्याय रो प्राबंधिक तापरे होछन्दि गोपाल चंद्र प्रहरा चंद्रशेखर नंद मोहिनी मोहन सेनापति ए माने सब प्रथम पर्याय रे तांगर प्रबंध उडीक रचना करछन्। द्वितीय पर्याय रे हमें देखुछु जो थे कि उत्कल सम्मिलनी सृष्टि सत्यवादी वन विद्यालय सृष्टि आपरू भी पढ़ुते सत्यवादी वन विद्यालय सृष्टि सत्यवादी वन विद्यालय सृष्टि हवा फल कौन है ना सत्यवादी नामक गोटे पत्रिका गोपबंधु पत्रिकार स्रष्टा तो से पत्रिका मध्यम अनेक गुड़ाए साहित्य कृति बा प्रबंध पाठक मानक पहुंची पार जो पाठक मानक पाखकु ए प्रबंध गुड़िक पहुंचिबा द्वारा पाठक माने विशेष भाव लाभवान हेचंती। तो ए जो प्रबंध कथा कहा होची जेतेबेले की सत्यवादी वन विद्यालय रे सत्यवादी पत्रिका प्रकाशित होची जो पत्रिका रे समस्त आमर गोपबंधु दास ले नीलकंठ दास ले ए माने निजर प्रबंध गुड़िक प्रकाशित करथिले जद्वारा की पाठक माने विशेष भाव रे लाभवान हेउतले। तो ये सत्यवादी वन विद्यालय आम जानी जिते सत्यवादी वन विद्यालय तैयारी केही भी सत्यवादी वन विद्यालय को समर्थन करू नथिले काहेकि ना इंग्रेज सरकार भावुथिले जे एटा होची इंग्रेज मानक विरुद्ध रे गोटे माने विरुद्ध रे सृष्टि गोटे अनुष्ठान जो थे एमाने संग्राम बा विद्रोह करिबा पई इंग्रेज सरकार विरुद्ध रे छात्र मानक शिक्षा दउछंती तेणुकर बहुत कष्ट रे ए विद्यालय टी आग को बढ़ी। तो सत्यवादी जो पत्रिका रे सेई जिंस ही विशेष भाव रे जातीयतावादी भावधारा बा जातीयतावादी चिंताधारा ही सत्यवादी रे विशेष भाव रे प्रकाशित होई एटा होची 1914 मसियार कथा ए पत्रिका माध्यम रे बहुत चिंतामूलक उपादेय प्रबंध सब स्थान पाइथिला। सत्यवादी ओडिया प्रबंध साहित्य रे गोटे नूतन दिगंत सृष्टि करथिला पंडित गोपबंधु और पंडित नीलकंठ प्रबंध गुड़िकर सरल भाषा और उच्च भाव चेतना ओडिया प्रबंध साहित्य को बहु भाव रे समृद्ध करथिला काहेकि ना आमे देखुचु सेही समय रे गोटे प्रबंध सृष्टि होची मो निश गोटे सुंदर प्रबंध टी अछि मो निश से जो सत्यवादी वन विद्यालय रे जो शिक्षक माने थिले से माने निश रखुथिले से समय रे रक्षणशील ब्राह्मण माने निश रखु नथिले। तो जेतेबेले से निश रखुचंती रक्षणशील ब्राह्मण माने तांको विरोध करचंती तांको जो सत्यवादी वन विद्यालय को जाली भी देचंती काहेकि ना सेमाने चाहू नथिले जे एमाने निश रखंतु निश रखिबा न रखिबारे किछि नाही किंतु रक्षणशील ब्राह्मण माने सेमाने कहुथिले जे निश रखिबा अनुचित आमर जेहेतु ब्राह्मण समाज रे नाही तो आपण माने निश रखि पारिबे नाही किंतु सत्यवादी वन विद्यालय रो जो शिक्षक माने थिले सेमाने निश रखी थिले। तो ये जो निश रखिबा और न रखिबा ताकु नेकिरि गुटे सुंदर प्रबंध रे लेखि जंदी मो निश आ स्वाधीनता परे होची स्वाधीनता परवर्ती समय रे जो प्रबंध गुडी को रचना हैची जेमदि कि कुंज बिहारी दास बंशीधर महांती गोपाल चंद्र मिश्र ए मानक प्रबंध गुडी को मध्य बेस प्रसिद्धि लाभ करिची बा पाठक मानकु विशेष भाव रे आकृष्ट करि पारिची। आमे देखुचे जे प्रबंध रे जेते भावना रही थाए बा प्राबंधिक जहाँ कहिबा पाई चाहि दांती मु गोटे प्रबंध पढ़ी गोलोक बिहारी धळंक स्वाधीन देश रे शिक्षा चिंता गोलोक बिहारी धळंक गोटे स्वाधीन देश रे शिक्षा चिंता
ଦେଶ ସ୍ୱାଧୀନ ହେଇଗଲା ଠିକ କଥା, କିନ୍ତୁ ଯୋଉ ଜାଗାରେ ବି ସେ ସେଇ ପ୍ରବନ୍ଧରେ କହୁଛନ୍ତି, ଯୋଉ ଜାଗାରେ ବି ଦେଶର ଉନ୍ନତି ସମ୍ପର୍କରେ ଆଲୋଚନା କରାହଉଛି ସେଇ ଜାଗାରେ ସର୍ବପ୍ରଥମେ କୃଷି ରଖାହଉଛି, କାହିଁକି ନା ଆମ ଦେଶ ହଉଛି କୃଷି ପ୍ରଧାନ ଦେଶ, ଆଉ ସବା ଶେଷରେ ରଖାହଉଛି ଶିକ୍ଷା। ଆପଣ ମାନେ ଜାଣିଥିବେ ଯୋଉ ଜିନିଷ ସବା ଶେଷରେ ରୁହେ ସେଇ ଜିନିଷ ପ୍ରତି ଆମମାନଙ୍କର ବିଶେଷ ଆଗ୍ରହ ନଥାଏ, କଣ ପାଇଁ ନା ସମୟ ହେଇଯାଉଛି ଜଲ୍ଦି ସାରିବା, ଏମିତି ସବୁ ବ୍ୟସ୍ତତା ଭିତରେ ସେଇ ଜିନିଷ ଉପରେ ବିଶେଷ ଆଲୋଚନା ହେଇପାରେ ନାହିଁ। ତ ଲେଖକ କହୁଛନ୍ତି ସବା ପ୍ରଥମେ କୃଷି ରଖିଲା, ବହୁତ ଭଲ କଥା, ଠିକ କଥା, ଆମେ କୃଷି ପ୍ରଧାନ ଦେଶ, କୃଷି ରଖିବା କଥା, କିନ୍ତୁ ଶିକ୍ଷାଟି ପୁରା ଶେଷରେ କାହିଁକି ରହିଲା? ଆମ ଦେଶରେ ବହୁତ ଗୁଡାଏ ଯୋଜନା ହଉଛି ଯୋଉ ଯୋଜନା କି ଫଳପ୍ରଦ ହେଇପାରୁନାହିଁ, କାହିଁକି ନା ଆମର ଶିକ୍ଷାର ଅଭାବ। ଯୋଜନା ବହୁତ ଆସୁଛି କିନ୍ତୁ ଯୋଜନାଟି ଫଳପ୍ରଦ ହେଇପାରୁନାହିଁ ଶିକ୍ଷାର ଅଭାବ ଯୋଗୁଁ। ଆମେ ଆପଣ ମାନେ ଜାଣିଥିବେ ଅନେକ ଗୁଡାଏ ଜନନୀ ଯୋଜନା ହେଲା, ମାତୃ ଯୋଜନା, ଏମିତି ବହୁତ ପ୍ରକାର ମା ମାନଙ୍କ ପାଇଁ ଯୋଜନା ହେଇଛି, କିନ୍ତୁ ସେଇ ମା ମାନେ ଯଦି ଶିକ୍ଷିତ ହେଇନଥିବେ ତାହେଲେ ସେ ଯୋଜନା ଗୁଡିକ କୌଣସି ହିସାବରେ ବି ଫଳପ୍ରଦ ହବ ନାହିଁ। ସେଇଥିରେ ସେ କହୁଛନ୍ତି ବହୁତ ସୁନ୍ଦର କଥା, ପ୍ରାବନ୍ଧିକ କହୁଛନ୍ତି ଯେ ଆମ ଦେଶ ସ୍ଵାଧୀନ ହେଲା, ଆମେ ବହୁତ ଖୁସି ହେଲେ ଯେ ଆମେ ସ୍ଵାଧୀନ ହେଇଗଲେ। ତାପରେ ଯେତେବେଳେ ଶିକ୍ଷା କଥା ଆସୁଛି, ଆମ ଦେଶ କିନ୍ତୁ ଶିକ୍ଷା କ୍ଷେତ୍ରରେ ଧୀରେ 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 ଅବନତି କରୁଛି, ଉନ୍ନତି କରୁନାହିଁ। ଯେତେବେଳକୁ ଆଗକାଳର ଯୋଉ ପାଠ ପଢା ଥିଲା ସେମାନେ ଡିଗ୍ରୀ ପାଇଁ ପାଠ ପଢୁନଥିଲେ, ଜ୍ଞାନ ପାଇଁ ପଢୁଥିଲେ, ଆଉ ବର୍ତ୍ତମାନର ଯୋଉ ଶିକ୍ଷା ଅଛି ସେଟା ଜ୍ଞାନ ପାଇଁ ନୁହେଁ, ଡିଗ୍ରୀ ପାଇଁ, କେମିତି ଅଧିକ ନମ୍ବର ରଖିବା। ପ୍ରାୟ ଛାତ୍ରଛାତ୍ରୀ ମାନଙ୍କର ପ୍ରଶ୍ନ ଆସେ ଯେ ମ୍ୟାଡମ୍ କ୍ଲାସ କେମିତି ପ୍ରଶ୍ନ ଆସିବ, ଏ ବର୍ଷ କେମିତି ପଢିଲେ ହବ, କୋଉ ପାଠରେ କଣ ଅଛି, ସେ ପାଠରୁ କଣ ଶିଖୁଛେ ଆମେ, ସେ କଥା ପ୍ରତି ବିଶେଷ ଧ୍ୟାନ ନାହିଁ। କେମିତି ପ୍ରଶ୍ନ ଆସିବ, କେମିତି ଆମେ ଲେଖିବୁ, କେମିତି ଉତ୍ତର ଲେଖିଲେ ଅଧିକ ନମ୍ବର ମିଳୁଛି, ସେ ଉପରେ ବିଶେଷ ଆମର ଧ୍ୟାନ ରହୁଛି। ତ ସେଇ କଥା କହୁଛନ୍ତି, ଏବେ ଗୋଟିଏ ପିଲା ଯଦି ବିଏ ବି ପଢୁଛି ତାହେଲେ ତାର ଯୋଉ ମାନେ ତାକୁ ଗୋଟେ ଯଦି ଆମେ ଦରଖାସ୍ତଟିଏ ଲେଖିବା ପାଇଁ ଦେବା, ଯାହା ସେ ଦରଖାସ୍ତ ଯାହା ଲେଖିବ ତ ସେଟା ପଢିଲା ଲୋକ ନିଜେ ଲାଜରେ ମରିଯିବ। ପାଠ ତ ଯାହା ଅକ୍ଷର ଏମିତି ଯେ ଦେଖିଲେ ଡରିଯିବ, ମାରାତ୍ମକ ଅକ୍ଷର ଦେଖିଲେ ଡରିଯିବ, ସେଇ ଅକ୍ଷର ଦେଖିଲେ। ତ ଏତେ ମାରାତ୍ମକ ଅକ୍ଷର ପିଲାମାନେ ଲେଖୁଛନ୍ତି, ବୋଧ ହୁଏ ଆଜିକାଲି ପାଠ ସାଙ୍ଗରେ ହସ୍ତାକ୍ଷରର କୌଣସି ସମ୍ପର୍କ ନାହିଁ। ଆଗେ ଆପଣ ମାନେ ବି ଯେତେବେଳେ ପ୍ରଥମେ ପାଠପଢା ଆରମ୍ଭ କରିଥିବେ ଗୋଟେ ଦୁଇଗାରିଆ ଚାରିଗାରିଆ ଏଇଭଳିଆ ଭାବରେ ହସ୍ତାକ୍ଷର ଗୁଡିକ ଲେଖୁଥିବେ, ତ ସେଇ ହସ୍ତାକ୍ଷରର ବୋଧ ହୁଏ ଆଜି କିଛି ସମ୍ପର୍କ ନାହିଁ। ଅକ୍ଷର ଗୁଡିକ ଏତେ ମାରାତ୍ମକ ହଉଛି, ଏତେ ଭୟାନକ ହଉଛି, ଦେଖିଲେ ଡରିଯିବେ, ଏମିତିଆ ଅକ୍ଷର ହଉଛି। ସେଇଥିରେ ସେ କହୁଛନ୍ତି ଯେ ଆଗେ ପାଠ ପଢା ଏମିତି ହଉଥିଲା ଯେ ମେଟ୍ରିକ ପଢିକି ବି ଜଣେ କଲେକ୍ଟର ହଉଥିଲା, ମେଟ୍ରିକ ପଢିକି ବି ଶିକ୍ଷକ ହଉଥିଲେ, ଆଉ ଏଇଟା ନୁହେଁ କେବଳ ବିଷୟଗତ ପାଠ ଜାଣିବେ, ସେମାନେ ସବୁ ବିଷୟ ଜାଣୁଥିଲେ। ବର୍ତ୍ତମାନ ଆପଣ ମାନେ ଯଦି ଜାଣିବେ ପ୍ଲସ ଟୁ ଗୋଟେ ଛୁଆ ପ୍ଲସ ଟୁ ପଢୁଛି, ତାକୁ ଯଦି ପଚରା ହବ ମେଟ୍ରିକରେ କଣ କଣ ପଢିକିରି ଆସିଛୁ ସାହିତ୍ୟରେ, ତାର ମନେ ନଥିବ କଣ କଣ ତୁ ମେଟ୍ରିକରେ ତମ କ୍ଲାସରେ କଣ କଣ ଥିଲା, କୋଉ କୋଉ ପାଠ ପଢିଛ, ତାହେଲେ ତାର ଭଲ ଭାବରେ ମନେ ନଥିବ। ଏବେ ସେ ପ୍ଲସ ଟୁ ଫାର୍ଷ୍ଟ ଇୟର ପଢୁଥିବ କିନ୍ତୁ ମେଟ୍ରିକର କଥା ମନେ ନାହିଁ, କିନ୍ତୁ ଆଗ କାଳରେ ଆପଣ ମାନେ ଦେଖିଥିବେ ଆପଣଙ୍କର ଅଜା ଆଈ ତାଙ୍କ ସମୟରେ କୋଉ କାବ୍ୟ କବିତା ପଢୁଥିଲେ ପୁରା ମୁଖସ୍ଥ କରିଦେଇଥିବେ, ଯୋଉ କାବ୍ୟ କବିତା ପଢୁଥିଲେ ବହୁତ ସୁନ୍ଦର ଭାବରେ ସେମାନେ ମୁଖସ୍ଥ କରିକି ଗାଇଯିବେ, କାହିଁକି ନା ସେତେବେଳେ ସେମାନେ ଜ୍ଞାନ ଅର୍ଜନ ପାଇଁ ପଢୁଥିଲେ, ଡିଗ୍ରୀ ଅର୍ଜନ ପାଇଁ ନୁହଁ କିମ୍ବା ଚାକିରି ପାଇବା ପାଇଁ ନୁହଁ। ତ ସେଇ କଥା ହିଁ ସ୍ଵାଧୀନ ଦେଶରେ ଶିକ୍ଷା ଚିନ୍ତାରେ କୁହାହେଇଛି ଯେ ଏବେ ଯଦି କୌଣସି ମହାବିଦ୍ୟାଳୟରେ ବା ବିଦ୍ୟାଳୟରେ ବହୁତ ବଢିଆ ପରୀକ୍ଷା ଫଳ ହେଲା ତାହେଲେ ପ୍ରଥମ ପ୍ରଶ୍ନ ଆସିବ କେମିତି ହେଲା, ସେଇଠି କପି ହଉଥିବ, ସେଇଠି ଖାତା ଦେଖା ହେଇଥିବ, ଖାତା ଧରା ହେଇଥିବ, ବିଭିନ୍ନ ପ୍ରକାର ଚିନ୍ତାଧାରା ପ୍ରଥମେ ଆସିବ, ଖରାପ ଚିନ୍ତାଧାରା ଯେ କେମିତି ସେଇ ଅନୁଷ୍ଠାନର ରେଜଲ୍ଟଟି ବା ପରୀକ୍ଷା ଫଳଟି ବଢିଆ ହେଲା, ଭଲ ହବା କଥା ନୁହଁ, କାହିଁକି ନା ସେଇ କୌଣସି ଅନୁଷ୍ଠାନରେ ଯଦି ଭଲ ଫଳ ହେଲା ଆମ ମନରେ ସନ୍ଦେହ ଜାଗ୍ରତ ହଉଛି ଯେ ଭଲ ଫଳ ହେଲା କେମିତି, ଛାତ୍ର ପରିଶ୍ରମ କରିଥିବେ ବା ଶିକ୍ଷକ ମାନେ ବହୁତ ପରିଶ୍ରମ କରିକି ପଢେଇଥିବେ, ସେଇ ଚିନ୍ତାଧାରା ଆମ ମୁଣ୍ଡକୁ ଆସୁନାହିଁ। ଆମ ମୁଣ୍ଡକୁ ପ୍ରଥମେ ଆସୁଛି କପି ହେଇଥିବ କି, କୋଉଠି ଖାତା ଧରା ହେଲା କି, କୋଉଠି କଣ ହେଲା କି, ସେଇ ଚିନ୍ତାଧାରା ଆମ ମନକୁ ପ୍ରଥମେ ଆସୁଛି। ଯଦି ଶିକ୍ଷାର ଏଇ ଗତି ହବ ତାହେଲେ ଆମ ଦେଶ ଅବନତି କରିବ, କେବେ ବି ଉନ୍ନତି କରିବ ନାହିଁ। ସେ କହୁଛନ୍ତି ଯେ ବର୍ତ୍ତମାନ ଅଧିକ ଅଧିକ ଡିଗ୍ରୀ ପାଇବା ଆମର ଗୋଟେ ପ୍ରକାର ନିଶା ହେଇଗଲାଣି, ଗୋଟିଏ ଡିଗ୍ରୀ ଦେଖିଲେ ଏଇଥିରେ ଲାଭ ନାହିଁ, ଆଗକୁ ଚାଲ ଆଉ ଗୋଟେ ଡିଗ୍ରୀ ପାଇବା, ଆଉ ଗୋଟେ ଡିଗ୍ରୀ ପାଇବା, କିନ୍ତୁ ପ୍ରକୃତରେ ପାଠ କିଛି ହଉନାହିଁ, କେବଳ ଡିଗ୍ରୀ ମାଧ୍ୟମରେ ରହିଯାଇଛି। ସେ ପ୍ରବନ୍ଧର ଶେଷରେ ପ୍ରାବନ୍ଧିକ ଗୋଟେ ସୁନ୍ଦର ଗୋଟେ ଧାଡିଟିଏ କହୁଛନ୍ତି, ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ଵାଧୀନତା ରହିପାରିବ ନାହିଁ, ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା, ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ ହବ।
କେତେ ସୁନ୍ଦର ଲାଇନ୍ ଟିଏ କହୁଛନ୍ତି, ଶିକ୍ଷାକୁ ଆମେ ଶେଷ ସ୍ଥାନ ନୁହେଁ ଶୀର୍ଷ ସ୍ଥାନ ଦେବା ଉପରେ ଯଦି ରଖିବା ତାହେଲେ ଆମ ଦେଶ ଉନ୍ନତି କରିପାରିବ, ନଚେତ ଆମ ଦେଶର ଉନ୍ନତି ଅସମ୍ଭବ। କାହିଁକି ନା ଶିକ୍ଷା ବଳରେ ଆମେ ଛୋଟବେଳୁ ପଢି ଆସିଛୁ ଯେ ବିଦ୍ୟା ଅଟଇ ମହାଧନ, ବାଳକଙ୍କର ଉପାର୍ଜନ, ଏହାକୁ କେହି ଚୋରି କରିକି ନେଇପାରିବେ ନାହିଁ, କେହି ଲୁଟିକିରି ନେଇପାରିବେ ନାହିଁ। ଆଉ ପାଞ୍ଚ ଜଣଙ୍କ ସାମ୍ନାରେ ଆମେ ଯଦି ବିଶେଷ ପାଠ ବା ଜ୍ଞାନ ଅର୍ଜନ କରିଥିବା ତାହେଲେ ଆମେ ହିଁ ମହାନ ହେଇକି ରହିବା। ତ ଯଦି ପାଠ ବଳରେ ଆମେ ଅନ୍ୟ ଦେଶ ସହିତ ତୁଳନା କରିବା ବା ଅନ୍ୟ ଦେଶ ସହିତ ପ୍ରତିଯୋଗିତା କରିବା ଆମେ ଆଗକୁ ଯିବା, ନଚେତ ଆମେ ଆଗକୁ ଯାଇପାରିବା ନାହିଁ। ଖୁବ ସୁନ୍ଦର ପ୍ରବନ୍ଧଟିଏ, ଆପଣମାନେ ସୁଯୋଗ ପାଇଲେ ପଢିକିରି ଦେଖିବେ। ସୌନ୍ଦର୍ଯ୍ୟ ରୁଚି ମଧ୍ୟ ବହୁତ ସୁନ୍ଦର ପ୍ରବନ୍ଧ, ଅନୁତାପ ଗୋଟିଏ ଭାବଗର୍ଭକ ପ୍ରବନ୍ଧଟିଏ, ଯୋଉଟା ପଢିଲେ ପ୍ରକୃତରେ ମଣିଷ ମନରେ ଗୋଟେ ପରିବର୍ତ୍ତନ ସୃଷ୍ଟି ହେବ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପୁରାଣର ବିଦୁଷୀ, ଯୋଉଥିରେ ସେ ପୁରାଣରେ ନାରୀମାନେ ତାଙ୍କ ସନ୍ତାନ ମାନଙ୍କୁ କେମିତି ଗଢିଥିଲେ ବା କେମିତି ସୁନ୍ଦର କରି ତାଙ୍କୁ ଗୋଟେ ଉଚିତ ଶିକ୍ଷା ଦଉଥିଲେ ସେଇ ସମ୍ପର୍କରେ ଲେଖିଛନ୍ତି। ବିଶ୍ୱନାଥଙ୍କ ଇତିହାସ ଗୋଟେ ଦୀର୍ଘ ପ୍ରବନ୍ଧଟିଏ, ଦୀର୍ଘ ମାନେ 12 ପୃଷ୍ଠାର ଗୋଟେ ପ୍ରବନ୍ଧଟିଏ, ଯୋଉଥିରେ ଇତିହାସ ପ୍ରକୃତ ଇତିହାସ କାହାକୁ କହିବା। ଆମେ ଛୋଟବେଳେ ଆପଣମାନଙ୍କର ବି ମନେ ଥିବ ଯେ ଆମ ମାନେ କୋଉ ରାଜା କେତେ ମସିହାରେ ଜନ୍ମଗ୍ରହଣ କଲେ, ତାଙ୍କର କେତୋଟି ରାଣୀ ଥିଲେ, ତାଙ୍କର ପୁଅ ପ୍ରଥମ ପୁଅର ନାଁ କଣ, ଦ୍ୱିତୀୟ ପୁଅର ନାଁ, ଏଗୁଡାକ ଆମେ ମୁଖସ୍ଥ କଲେ ଆମେ ନମ୍ବର ପାଉଥିଲେ। ଏବେ ବି ସେଇ ଜିନିଷ ଅଛି, ଘୁଷିଲେ ନମ୍ବର ପାଇଲେ ଆମେ ନମ୍ବର ପାଉଛୁ, କିନ୍ତୁ କେବଳ ନମ୍ବର ପାଇବା ପାଇଁ ଇତିହାସ ପାଠ ନ କରିକି ଇତିହାସରେ ଯୋଉ ପରିବର୍ତ୍ତନ ଆସୁଛି ବା ଇତିହାସରେ ଯୋଉ ମଣିଷର ଚିରକାଳ ପାଇଁ ଗୋଟେ ପରିବର୍ତ୍ତନର ଦୃଶ୍ୟ ଦେଖାଯାଉଛି, ଯେମିତିକି ନାରୀ ଉପରେ ନିର୍ଯାତନା ଏବେ ଆମେ ଦେଖୁଛୁ, ରାମାୟଣ ମହାଭାରତ ସବୁ କିଛି ଦେଖୁଛୁ, ସେଇଥିର ମୂଳ ହଉଛନ୍ତି ନାରୀ। ନାରୀମାନଙ୍କ ଉପରେ ଯୋଉ କାଳରେ ଯୋଉମାନେ ବି ନିର୍ଯାତନା କରିଛନ୍ତି ସେମାନଙ୍କର ପତନ ହେଇଛି, ନାରୀ ଉପରେ ଯିଏ ବି କୁ ଦୃଷ୍ଟି ଦେଇଛି ସେ କେବେ ବି ବଞ୍ଚି ରହିନାହିଁ, ତାର ନିଶ୍ଚିତ ଭାବରେ ମୃତ୍ୟୁ ହେଇଛି ବା ତାର ପତନ ସୁନିଶ୍ଚିତ। ସେହିଭଳି ଯୋଉ ପ୍ରବନ୍ଧ ସ୍ଵାଧୀନତା ପୂର୍ବବର୍ତ୍ତୀ ପ୍ରବନ୍ଧ ପରବର୍ତ୍ତୀ ପ୍ରବନ୍ଧରେ, ପୂର୍ବବର୍ତ୍ତୀରେ ଆମେ ପ୍ରାୟ ଦେଖୁଛୁ ଜାତୀୟତାବାଦୀ ଭାବନା ରହିଛି, ପରବର୍ତ୍ତୀ ସମୟରେ ବି କିଛି ପରିମାଣରେ ରହିଛି, କଣ ପାଇଁ ନା ଗାନ୍ଧୀବାଦୀ ଦର୍ଶନ, ତାପରେ ସାମ୍ୟବାଦୀ ସମାଜ ଆସିଯାଇଛି, ଯୋଉଥିରେ କି ମାନବବାଦୀ ସମାଜ ଆସିଯାଇଛି, ମଣିଷର ଗୋଟେ ଯେହେତୁ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ପଡିଛି ମଣିଷ ମନରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିଛି। ମୁଁ କାହିଁକି ସାମ୍ୟବାଦୀ ଚେତନା ଯୋଉଟା ମାର୍କ୍ସବାଦୀ ଚେତନା, ଅନ୍ୟମାନଙ୍କ ସହିତ ସମାନ ହେବା, ପୃଥିବୀର ସବୁ ମଣିଷଙ୍କର ବଞ୍ଚିବାର ଅଧିକାର ଅଛି, ସବୁ ମଣିଷଙ୍କର ଏଇ ପୃଥିବୀ ପୃଷ୍ଠରେ ରହିବାର ଅଧିକାର ଅଛି, ତ ସେଇଥିରେ କେହି ନୀଚ ନୁହଁ କି କେହି ଉଚ୍ଚ ନୁହଁ। ସାମ୍ୟବାଦୀ ଗୋଟେ ସମାଜଟିଏ ସୃଷ୍ଟି ହେବ, ସେଥିରେ କେହି ଧନୀ ନଥିବେ ଗରିବ ନଥିବେ, କେବଳ ମଣିଷ ଥିବେ। ସେମିତି ସମାଜ ଗଠନର ପ୍ରଭାବ ମଧ୍ୟ ଆମେ ଦେଖୁଛୁ ଏଇ ପ୍ରବନ୍ଧ ମାନଙ୍କରେ ପଡିଛି, ମାଧର ମାନସିଂଙ୍କ ପ୍ରବନ୍ଧରେ ପଡିଛି, ବ୍ରଜମୋହନ ମହାନ୍ତିଙ୍କ ପ୍ରବନ୍ଧରେ ପଡିଛି। ତାପରେ ଆମେ ଦେଖୁଛୁ ଯେ ଯେତେବେଳେ ସ୍ଵାଧୀନତା ପରବର୍ତ୍ତୀ ସମାଜ ଆସୁଛି, ଗାନ୍ଧୀଙ୍କ ସ୍ୱପ୍ନର ମୃତ୍ୟୁ ହେଇଛି। ସ୍ଵାଧୀନତା ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଯୋଉ ଗୋଟେ ସୁନ୍ଦର ରାମ ରାଜ୍ୟର ସ୍ୱପ୍ନଟିଏ ଦେଖିଥିଲେ ଯେ ଆମେ ସ୍ଵାଧୀନ ହେଇଗଲା ପରେ ଆମେ ଖୁବ ଉନ୍ନତି କରିବା, କିନ୍ତୁ ସେଇ ସ୍ୱପ୍ନର ମୃତ୍ୟୁ ହେଇଛି। ପରିମାଣାତ୍ମକ ଦୃଷ୍ଟିରୁ ଶିକ୍ଷାନୁଷ୍ଠାନ ବୃଦ୍ଧି ହେଇଛି, ପରିମାଣାତ୍ମକ ଯୋଉଟା ମୁଁ କହୁଥିଲି ସ୍ଵାଧୀନ ଦେଶର ଶିକ୍ଷା ଚିନ୍ତା ବହୁତ ପରିମାଣରେ ଶିକ୍ଷାନୁଷ୍ଠାନ ହେଇଯାଇଛି। ଏବେ ଆପଣମାନେ ଦେଖିଥିବେ ପ୍ରତ୍ୟେକ ଅଞ୍ଚଳରେ ଅନେକ ଗୁଡାଏ ମହାବିଦ୍ୟାଳୟ ବିଦ୍ୟାଳୟ ଏଗୁଡାକ ସ୍କୁଲ ଯୋଉ ବେସରକାରୀ ସ୍କୁଲ ସରକାରୀ ସ୍କୁଲ ଭର୍ତ୍ତି ହେଇଯାଇଛି, ପ୍ରାୟ ମାନେ ଗୋଟିଏ 100 ମିଟର 200 ମିଟରରେ ଗୋଟେ ଗୋଟେ ସ୍କୁଲ ରହୁଛି, ବେସରକାରୀ ସ୍କୁଲ ହଉ ବା ସରକାରୀ ସ୍କୁଲ ହଉ, ପରିମାଣ ଦୃଷ୍ଟିରୁ ଶିକ୍ଷାନୁଷ୍ଠାନର ବୃଦ୍ଧି ହେଉଛି, କିନ୍ତୁ ସେତିକି ଉନ୍ନତି ଶିକ୍ଷାର ଉନ୍ନତି ହେଇପାରୁନାହିଁ। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁସରଣ କରୁଛୁ ଆମେ ଧୀରେ, ଯେ ଯୋଉ ସ୍ଵାଧୀନତା ପୂର୍ବ ପରବର୍ତ୍ତୀ ସମୟରେ ଯୋଉ ପ୍ରଭାବ ପଡିଛି ପାଶ୍ଚାତ୍ୟ ସଂସ୍କୃତିକୁ ଅନ୍ଧାନୁସରଣ, ମାନେ ଆମେ ଅନ୍ଧ ଭାବରେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁସରଣ କରୁଛୁ। ଆମ ସଂସ୍କୃତିରେ ଜନ୍ମଦିନରେ କେକ୍ କାଟିବା ପ୍ରଥା ଅଛି କି ନାହିଁ? ଆମେ ଜନ୍ମଦିନରେ ନିଜ ସାଙ୍ଗମାନଙ୍କୁ ଡାକିକିରି ପୁରୀ କ୍ଷୀରି ଦେବା କିମ୍ବା ମନ୍ଦିରକୁ ଯିବା ଠାକୁର ପୂଜା କରିବା, ଏଇଭଳି ଏଇଗୁଡାକ ହଉଛି ଆମ ସମାଜର ପ୍ରଥା। ଆମ ସମାଜର ନୁହେଁ ଯେ ଆମେ କେକ୍ କାଟିବା ମହମବତୀ ଲିଭେଇବା, ଆମ ଆମ ଯୋଉ ଭାରତୀୟ ସଂସ୍କୃତିରେ ଆମେ କୌଣସି ପବିତ୍ର କାର୍ଯ୍ୟରେ ଦୀପ ଜଳଉଛୁ ଲିଭଉ ନାହୁଁ, ଆମେ ଦୀପଟିଏ ଜଳଉଛୁ, କୌଣସି ପୂଜା ଅର୍ଚ୍ଚନା କରୁଛୁ ଦୀପଟିଏ ଆମେ ଜଳଉଛୁ, ଦୀପ ଲିଭେଇବାର ପ୍ରଥା ଆମର ନୁହଁ। ତ କେକ୍ରେ ଆମେ ମହମବତୀ ଲଗେଇ ଦଉଛୁ ମହମବତୀ ବୁଝଉଛୁ, ଏଇଟା ଆମର ସଂସ୍କୃତି ନୁହଁ। ଆମର ସଂସ୍କୃତି ହଉଛି ଆମେ ଦୀପଟିଏ ଜାଳିବା, ଗରିବ ମାନଙ୍କୁ ଦାନ କରିବା କିମ୍ବା ସାଙ୍ଗସାଥୀଙ୍କୁ ଡାକିକି ଖାଇବାକୁ ଦେବା, କେକ୍ କାଟିବା ଆମର ନୁହଁ। ଗଣତନ୍ତ୍ରର ଅରାଜକତା, ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ବୈଷମ୍ୟ, ସମାଜରେ ହିଂସା,
ଚାରିତ୍ରିକ ସ୍ଖଳନ, ବିଜ୍ଞାନର ଉଦ୍ବର୍ତ୍ତନ, ଏହିସବୁ ସ୍ଵାଧୀନତା ପରବର୍ତ୍ତୀ ସମାଜରେ ଆମେ ଦେଖିବାକୁ ପାଉଛୁ। ରାଜନୀତିରେ ଆମେ ଦେଖୁଛୁ ଯେ ରାଜନୀତି କ୍ଷେତ୍ରରେ କେମିତି ଅରାଜକତା ହଉଛି, କେମିତି ଅସ୍ଥିରତା ଦେଖାଯାଉଛି, ଏହିସବୁ ଜିନିଷର ପ୍ରଭାବ ଆମେ ସ୍ଵାଧୀନତା ପରବର୍ତ୍ତୀ ସମୟରେ ଦେଖିବାକୁ ପାଉଛୁ। ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଏହି ସମୟର ବଟୁଆ, କଖାରୁ ଫୁଲ, ଛୋଟ କଥାଟିଏ, ସାବଧାନ ଏଇଭଳିଆ ଅନେକ ଗୁଡ଼ାଏ ପ୍ରବନ୍ଧ ରଚନା କରିଛନ୍ତି। ଗୋଲକ ବିହାରୀ ଧଳ ମଧ୍ୟ ଅନେକ ଗୁଡ଼ାଏ ପ୍ରବନ୍ଧ ରଚନା କରିଛନ୍ତି। ତାଙ୍କର ପ୍ରବନ୍ଧ ଗୁଡିକ ଗୋଲକ ବିହାରୀ ଧଳଙ୍କର ପ୍ରକୃତରେ ଖୁବ୍ ସୁନ୍ଦର ହେଇଛି, ଭାବଗର୍ଭକ ହେଇଛି, ଆଉ ପ୍ରାୟତଃ ଉପାଦେୟ ପ୍ରବନ୍ଧ ଗୁଡିକ ସେ ରଚନା କରିଛନ୍ତି। ସୁରେନ୍ଦ୍ର ମହାନ୍ତି ମଧ୍ୟ ଏହି ଯୁଗୀୟ ଜଣେ ବଳିଷ୍ଠ ପ୍ରାବନ୍ଧିକ। ଚିତ୍ତରଞ୍ଜନ ଦାସ ସେ ମଧ୍ୟ ହେଉଛନ୍ତି ଏହି ଯୁଗର ଜଣେ ବଳିଷ୍ଠ ପ୍ରାବନ୍ଧିକ। କାଳିନ୍ଦି ଚରଣ ପାଣିଗ୍ରାହୀ ସେ ମଧ୍ୟ ହେଉଛନ୍ତି ଏହି ଯୁଗର ଜଣେ ବଳିଷ୍ଠ ପ୍ରାବନ୍ଧିକ, ଯାହାଙ୍କର କି ପ୍ରବନ୍ଧ ହଉଛି ପୁରାଣର ବିଦୁଷୀ। ଯୌବନର ପ୍ରଭାବ ଓ ପ୍ରତିଷ୍ଠା ହେଉଛନ୍ତି ନୀଳକଣ୍ଠ ଦାସ। କୁଞ୍ଜବିହାରୀ ଦାସ ମଧ୍ୟ ଏହି ଯୁଗର ଜଣେ ବଳିଷ୍ଠ ପ୍ରତିଭା। ତ ଏହି ପ୍ରତିଭା ମାନଙ୍କ ଭିତରେ ଆମେ ଦେଖୁଛୁ ଯେ ଆଧୁନିକ ମଣିଷର ଯୋଉ ଗୋଟେ ସ୍ଵାଧୀନତା ପରବର୍ତ୍ତୀ ମଣିଷ ମନରେ ଯେଉଁ ପ୍ରକାର ଗୋଟେ ଭାବନା ଜାଗ୍ରତ ହେଇଛି, ବା ଯୋଉ ପାଶ୍ଚାତ୍ୟ ଶିକ୍ଷା ପ୍ରତି, ପାଶ୍ଚାତ୍ୟ ସଂସ୍କୃତି ପ୍ରତି ତାଙ୍କର ଗୋଟେ ମାନେ ଅଦ୍ଭୁତ ରୁଚି ବା ଅଦ୍ଭୁତ ଗୋଟେ ପ୍ରକାର ଭାବନା ଜାଗ୍ରତ ହେଇଛି, ତା ପ୍ରତି ଆକୃଷ୍ଟ ହେଇଯାଇଛନ୍ତି ତା ପ୍ରତି, ସେଇ ଜିନିଷ ହିଁ ଏଇ ପ୍ରବନ୍ଧ ମାନଙ୍କରେ ବିଶେଷ ଭାବରେ ଆମେ ଦେଖିବାକୁ ପାଉଛୁ। ତ ପ୍ରବନ୍ଧ ସାହିତ୍ୟ ହଉଛି ଓଡ଼ିଆ ସାହିତ୍ୟର ଗୋଟେ ବଳିଷ୍ଠ ଦିଗ, ଯୋଉଥିରେ କି ବୌଦ୍ଧିକ ବିଳାସର ଏକ ଗଦ୍ୟାତ୍ମକ କ୍ରମ ପରିଣତି ଆମେ ଦେଖିବାକୁ ପାଉଛୁ। ପଣ୍ଡିତ ସଭାରେ କାବ୍ୟ ଚର୍ଯ୍ଚା ହେଉଥିବା ବେଳେ ସମ୍ପ୍ରତି ଏହା ପାଠଚକ୍ରରେ ଉପସ୍ଥାପନ ଯୋଗ୍ୟ ନିବନ୍ଧ ଆଡ଼କୁ ସମ୍ପ୍ରସାରିତ ହୋଇଛି। ଆଗ ଆମେ ଦେଖିଛୁ ଯେ ଯୋଉ କାବ୍ୟ ରାଜଦରବାର ମାନଙ୍କରେ କାବ୍ୟ କବିତା ପାଠ ହଉଥିଲା, ଏବେ ଦେଖୁଛୁ ଆମେ ପାଠଚକ୍ର ମାନଙ୍କରେ ବା ସେମିନାର ମାନଙ୍କରେ କଣ ହଉଛି, ନିବନ୍ଧ ଗୁଡିକ ପାଠ ହେଉଛି। ପ୍ରବନ୍ଧ ସାହିତ୍ୟର ପରିପକ୍ୱତାକୁ ଜନ୍ମ ନେଇଛି ରମ୍ୟ ରଚନା, ଫିଚର, ଏସବୁ ଜିନିଷ ଗୁଡିକ ସେଇ ପ୍ରବନ୍ଧରୁ ହିଁ ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇଛି। ତ ବର୍ତ୍ତମାନ ଆମେ ପଢିବା ତାର ଆଉ ଗୋଟେ ବିଭାଗ ହଉଛି ସମାଲୋଚନା। ତ ସମାଲୋଚନାର ସୃଷ୍ଟି କେମିତି ହେଲା, ଆଉ ସମାଲୋଚନା କାହାକୁ କୁହାଯାଏ, ସମାଲୋଚନା ବି ହଉଛି ପ୍ରବନ୍ଧର ଗୋଟିଏ ଭାଗଟିଏ, କିନ୍ତୁ ଏଇଟା ହଉଛି ସୃଷ୍ଟିକର୍ମର ସମୀକ୍ଷାକୁ ସମାଲୋଚନା କୁହାଯାଏ। ସୃଷ୍ଟିକର୍ମ ମାନେ ହଉଛି ଗୋଟେ ପ୍ରବନ୍ଧ ଅଛି, ଗୋଟେ ଉପନ୍ୟାସ ଅଛି, ଗୋଟେ ନାଟକ ଅଛି, ବା ଗୋଟେ କାବ୍ୟ କବିତା ଅଛି, ସେଇଟା ହଉଛି ସୃଷ୍ଟିକର୍ମ, ତାକୁ ସମୀକ୍ଷା କରିବା ଯେ ପ୍ରାବନ୍ଧିକ ସେଟା ଠିକ ଲେଖିଛନ୍ତି ନା ଭୁଲ ଲେଖିଛନ୍ତି, କୋଉ ଜିନିଷ ଠିକ ଲେଖିଲେ, କୋଉ ଜିନିଷ ଭୁଲ ଲେଖିଲେ, ସେଇ ଜିନିଷ ଯୋଉ ଜାଗାରେ ସ୍ଥାନିତ ହୁଏ ତାକୁ ଆମେ ସମାଲୋଚନା ବୋଲି କହିଥାଉ। ସମାଲୋଚନା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ସମଯୁକ୍ତ ଆଲୋଚନା, ଅର୍ଥାତ୍ ସମ୍ୟକ ଭାବରେ ଆଲୋଚନା ଯେଉଁ ଉପାଦାନରେ କରାଯାଇଥାଏ ତାକୁ ଆମେ ପ୍ରବନ୍ଧ ବୋଲି କହିଥାଉ। ଯେକୌଣସି ସାହିତ୍ୟ ଶିଳ୍ପକୁ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରାଯାଇଥାଏ ତାହା ହେଉଛି ସମାଲୋଚନା। ସମାଲୋଚନାର ସଂଜ୍ଞା ସମ୍ପର୍କରେ ଗୋଟେ ସଂସ୍କୃତ ତତ୍ଵବିତ୍ ଜଣେ କହିଛନ୍ତି, ଆର୍ ସମ୍ୟକ ସମନ୍ତାତ୍ ଆଲୋକାତ୍ ଅବଲୋକାତ୍ ଇତି ସମାଲୋଚନା। ଆର୍ ସମ୍ୟକ ସମନ୍ତାତ୍ ଆଲୋକାତ୍ ଅବଲୋକାତ୍ ଇତି ସମାଲୋଚନା, ଅର୍ଥାତ୍ ଯେଉଁ ତତ୍ପରେ ଯେକୌଣସି ଗ୍ରନ୍ଥକୁ ପୁଙ୍ଖାନୁପୁଙ୍ଖ ଭାବେ ଅଧ୍ୟୟନ, ଅନୁଧ୍ୟାନ ଓ ସମାଲୋଚନା କରାଯାଇଥାଏ ତାହା ହେଉଛି ସମାଲୋଚନା। ସମାଲୋଚନା ଶବ୍ଦର ଇଂରାଜୀ ପାରିଭାଷିକ ଅର୍ଥ ହେଉଛି କ୍ରିଟିସିଜିମ୍। କ୍ରିଟିସିଜିମ୍ ଏହାର ଆଭିଧାନିକ ଅର୍ଥ ରୂପେ ପରିମାପକୁ ଗ୍ରହଣ କରାଯାଇଛି। ବିଶିଷ୍ଟ ପାଶ୍ଚାତ୍ୟ ସମାଲୋଚକ ହର୍ସନଙ୍କ ମତରେ ଲିଟରାରୀ କ୍ରିଟିସିଜିମ୍ ମେ ବି ଡିଫାଇନ୍ ଏଜ୍ ଏନ୍ ଇଣ୍ଟରପ୍ରିଟେସନ୍ ଏଣ୍ଡ ଅଫ୍ ଦ ଫର୍ମ ଅଫ୍ ଆର୍ଟ ଥ୍ରୁ ହ୍ୱିଚ୍ ଇଟ୍ ଇଜ୍ ଗିଭେନ୍, ଅର୍ଥାତ୍ ସାହିତ୍ୟ ସମାଲୋଚନା ହେଉଛି ଅଭିବ୍ୟଞ୍ଜନାର ଅଭିବ୍ୟଞ୍ଜନା, ଯାହାକି କାବ୍ୟର ଏକ ବିଶିଷ୍ଟ ଉପାଦାନ ରୂପେ ଗୃହୀତ ହୋଇପାରେ। ଓଡ଼ିଆ ସମାଲୋଚନା ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି କ୍ରିଟିସିଜିମ୍। ଏହି ଶବ୍ଦଟିର ଉତ୍ପତ୍ତି ହେଉଛି ଗ୍ରୀକ୍ ଶବ୍ଦ କିଥିକସ୍, ଯାହାର ଅର୍ଥ ହେଉଛି ବିଚାର ବା ଜଜମେଣ୍ଟ, ଯାହାର ଅର୍ଥ ହେଉଛି ବିଚାର ବା ଜଜମେଣ୍ଟ। ଗୋଟିଏ ସାହିତ୍ୟ କୃତିର ବିଚାର କରିବା, ତାର ଭଲ ଦୃଷ୍ଟିରୁ, ଖରାପ ଦୃଷ୍ଟିରୁ, ସେଇଥିରେ କୋଉଟା ଭଲ ହେଇଛି ଆମେ ତାକୁ ପ୍ରଶଂସା ମଧ୍ୟ କରିବା, ଆଉ ଯୋଉ ଜିନିଷଟି ସେଇଥିରେ ଲେଖକ ସାହିତ୍ୟିକ ଆହୁରି ଭଲ ଭାବରେ ଲେଖିପାରିଥାନ୍ତେ ବା ସୁନ୍ଦର ଭାବରେ ପ୍ରକାଶ କରିପାରିଥାନ୍ତେ ତାକୁ ଆଲୋଚନା ମଧ୍ୟ ତାକୁ ମଧ୍ୟ ସେଠି ଉପସ୍ଥାପନ କରାହଉଛି। ବିଶିଷ୍ଟ ପାଶ୍ଚାତ୍ୟ ତତ୍ଵବିତ୍ ଟିଏସ୍ ଇଲିୟଟ୍
କହୁଛନ୍ତି, ଜଣେ ସୃଷ୍ଟିଧର୍ମୀ ଲେଖକ ସମାଲୋଚକ ହେବାରେ କୌଣସି ବାଧା ନାହିଁ, ବରଂ ଜଣେ ସୃଷ୍ଟିଧର୍ମୀ ଲେଖକର ସମାଲୋଚନା ଅଧିକ ସାହିତ୍ୟିକ ଚମତ୍କାରିତା ବା ଆତ୍ମିକ ଅଭିବ୍ୟଞ୍ଜନାକୁ ଚିହ୍ନଟ କରିପାରେ। ଗୋଟେ ସମସ୍ତେ ପାଠକ ହେଇପାରିବେ, ଯିଏ କେହି ଚାହିଁଲେ ଗୋଟେ ବହିଟିଏ ପଢିପାରିବେ ବା ପାଠକ ହେଇପାରିବେ, କିନ୍ତୁ ସମସ୍ତେ ସମାଲୋଚକ ହେଇପାରିବେ ନାହିଁ। ସମାଲୋଚକର ନିର୍ଦ୍ଦିଷ୍ଟ ଧର୍ମ ଥାଏ, ସମାଲୋଚକର ନିର୍ଦ୍ଦିଷ୍ଟ ଗୁଣ ଥାଏ, ସମସ୍ତେ ସମାଲୋଚକ ଚାହିଁଲେ ମଧ୍ୟ ହେଇପାରିବେ ନାହିଁ। ତ ଆମେ ଦେଖିବା ସମାଲୋଚନାର ସ୍ୱରୂପ, ସାହିତ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବା ଦିଗରେ ସମାଲୋଚନାକୁ ବିଚାରକ ଭାବରେ ଗ୍ରହଣ କରାଯାଏ। ଜଣେ ବିଚାରକ ଯେଉଁଭଳି ଯେଉଁଭଳିଆ ଗୋଟେ ସମାଲୋଚକ ସେଇଭଳିଆ ବିଚାର କରିବ ଗୋଟେ ସାହିତ୍ୟ କୃତିକୁ, ଉଭୟ ଆଙ୍ଗିକ ଆତ୍ମିକ ସବୁ ଦୃଷ୍ଟିରୁ ସେ ତାର ବିଚାର କରିବ ଯେ ପ୍ରକୃତରେ ଯୋଉ ସାହିତ୍ୟ କୃତିଟି ସୃଷ୍ଟି ହେଇଛି ଯୁଗ ଅନୁଯାୟୀ ହେଇଛି କି ନାହିଁ, ବା ଯୁଗ ଅନୁଯାୟୀ ପ୍ରାବନ୍ଧିକ ସମାଲୋଚକ ସେଇ ଯୁଗ ଅନୁଯାୟୀ ସେଇ ପ୍ରବନ୍ଧ ବା ସେ ନାଟକ ବା ସେ ଉପନ୍ୟାସରେ କଣ ରହିଛି ଆଉ କୋଉ ଜିନିଷର ଅଭାବ ଅନୁଭୂତ ହଉଛି ସେ ସବୁ ଜିନିଷକୁ ପ୍ରକାଶ କରିଥାନ୍ତି। ଯୋଉ ଜିନିଷର ଅଭାବ ଅନୁଭୂତ ହୋଇଥାଏ ସେଇ ଜିନିଷକୁ ସେ ଦର୍ଶେଇଥାନ୍ତି। ଯୋଉ ସାହିତ୍ୟ କୃତିର ସଫଳ ସମାଲୋଚନା ହୋଇଥାଏ ସେଇ ସାହିତ୍ୟ କୃତି ସେତିକି ପାଠକମାନଙ୍କ ମହଲରେ ଆଦୃତି ହୋଇଛି ବୋଲି ଜଣାପଡେ। କାହିଁକି ନା ସମାଲୋଚନା ହୋଇନଥିଲେ ସେ ସାହିତ୍ୟ କୃତିକୁ କେହି ପଢି ନାହାନ୍ତି, କିନ୍ତୁ ଯଦି ସମାଲୋଚନା ତା ଉପରେ, ଯେମିତିକି ଏବେ ରେବତୀ ଉପରେ ଅନେକ ଗୁଡାଏ ସମାଲୋଚନା, ରେବତୀ ଗଳ୍ପ ଉପରେ ଆମେ ଦେଖିଛୁ ଅନେକ ଗୁଡାଏ ତାତ୍ତ୍ୱିକ ଆଲୋଚନା ହେଇଛି, କାହିଁକି ନା ସେଇଟା ଗୋଟେ ସଫଳ ହେଇଛି। ଯୋଉ ସାହିତ୍ୟ କୃତିର ସମାଲୋଚନା ସୃଷ୍ଟି ହେଇଛି ସେଇ ସାହିତ୍ୟ କୃତିଟି ବିଶେଷ ଭାବରେ ସୁସୃଷ୍ଟି ବା ଗୋଟେ ଉତ୍ତମ ସୃଷ୍ଟି ବୋଲି ଆମେ କହିପାରିବା। କୌଣସି ଏକ ବିଷୟରେ ମଜି ଯାଇ ପାଠ କରି ତା ଭିତରେ ଗଭୀର ମନନ ସହକାରେ ଅନୁଶୀଳନ ପୂର୍ବକ ତାକୁ ଛିନ୍ନ ବିଚ୍ଛିନ୍ନ କରି ସେଇଥିରେ ଲେଖିବା ହେଉଛି ସମାଲୋଚନା। ମାନେ ଗୋଟିଏ ସାହିତ୍ୟକୁ ପଢିଲା ପରେ ଛିନ୍ନ ବିଚ୍ଛିନ୍ନ କରିଦେବ, ତାକୁ ଖୁବ ସୁନ୍ଦର ଭାବରେ ଖୋଜିବ, ତନ୍ନ ତନ୍ନ କରି ପଢିକିରି ତାକୁ ସମାଲୋଚନା କରିବା ଉଚିତ। ସମାଲୋଚକ ପ୍ରଥମତଃ ଜଣେ ପାଠକ ହେବା ଏକାନ୍ତ ବାଛନୀୟ। ଯିଏ ସମାଲୋଚକ ହବ ସେ ପ୍ରଥମେ ଜଣେ ଭଲ ପାଠକ ହବ, ତେବେ ଯାଇ ସମାଲୋଚନାଟି ସୁନ୍ଦର ଆଉ ବଳିଷ୍ଠ ହେଇପାରିବ। ଯଦି ସମାଲୋଚନାକୁ ଠିକ ଭାବରେ ସେ ଜଣେ ପଢି ନଥିବେ ତାହେଲେ ସେ ତାକୁ ସମାଲୋଚନା କରିପାରିବେ ନାହିଁ। ତ ଆମେ ଦେଖୁଛେ ଯେ ସମାଲୋଚନାର ଅନେକ ଗୁଡାଏ ସ୍ୱରୂପ ରହିଛି, ଯେମିତିକି ଏହା କେବଳ ସାଧାରଣ ଧାରଣାର ଏକ ସଂଗ୍ରହମୂଳକ ଲିପି ନୁହେଁ, ଏହାର ଅର୍ଥ ସୂକ୍ଷ୍ମ ବିଚାର କାର୍ଯ୍ୟ। ଏହି ଆଲୋଚନାର ଅଜ୍ଞାନ, ସ୍ୱାର୍ଥନ୍ଦତା ବା କୌଣସି ଭ୍ରମ ଧାରଣାରେ ଅବକାଶ ନାହିଁ। ସମାଲୋଚନା ସତ୍ୟକୁ ପାଥେୟ କରି ନିଜସ୍ୱ ମତ ଦେଇଥାଏ, ଅନ୍ୟର ମତାମତ ଅପେକ୍ଷା ନିଜସ୍ୱ ସ୍ୱକୀୟ ମତାମତକୁ ଯୁକ୍ତିନିଷ୍ଠ କରି ସମାଲୋଚନା ପ୍ରମାଣ କରେ। ନିଜସ୍ୱ ମତ ଦେବ କିନ୍ତୁ ଓକିଲ ଭଳିଆ ସେଟାକୁ ଯୁକ୍ତିନିଷ୍ଠ କରିବ। ଓକିଲ ମାନେ ଯୋଉ ଭଳିଆ ଯୋଉ ମନ୍ତବ୍ୟ ଦିଅନ୍ତି ତାକୁ ପ୍ରମାଣ କରନ୍ତି, ତ ପ୍ରମାଣ କଲା ଭଳିଆ ତମେ ସେଥିରେ କଣ କରିବେ ସମାଲୋଚକ ତାକୁ ପ୍ରମାଣ କରିବେ ବା ସେଥିରେ ଯୁକ୍ତିନିଷ୍ଠତା ଦେବେ। ଯଦି ଯୁକ୍ତିନିଷ୍ଠ ନ ହେଲା ତାହେଲେ ସମାଲୋଚନା ହେଇପାରିବ ନାହିଁ। ଗୋଟେ ସମାଲୋଚକର କଣ ଯୋଗ୍ୟତା ରହିବା ଦରକାର, ବା ଜଣେ ଯେତେବେଳେ ଜଣେ ଯୋଗ୍ୟ ସମାଲୋଚକ ହଉଛି ତା ପାଇଁ କଣ କଣ ଆବଶ୍ୟକ। ସମାଲୋଚକ ପାଖରେ ଭଲ ମନ୍ଦ ଗୁଣ ଦୃଷ୍ଟିଭଙ୍ଗୀ ରହିବା ଦରକାର, ଭଲ ମନ୍ଦ ଉଭୟ ଜିନିଷ ପ୍ରତି ତାର ଧାରଣା ଥିବା କଥା। କେବଳ ଯେ ଖରାପ ଜିନିଷ ଲେଖିବ କିମ୍ବା କେବଳ ଯେ ଭଲ ଜିନିଷ ଲେଖିବ ନୁହେଁ, ଖରାପ ଆଉ ଭଲ ଉଭୟକୁ ଚିହ୍ନିବାର ଯୋଗ୍ୟତା ଥିବ। ତାର ଆଉ ଗୋଟେ ବଡ ଜିନିଷ ହଉଛି ନିରପେକ୍ଷତା, କୌଣସି ପ୍ରକାର ପାର୍ସିଆଲିଟି ବା ସେ ମୋର ବନ୍ଧୁ ତା ଜିନିଷକୁ ମୁଁ ଭଲ ବୋଲି ଲେଖିଦିଏ, ସେ ମୋର ସାଙ୍ଗ ସେ ମୋର ସମ୍ପର୍କୀୟ ତା ସାହିତ୍ୟ ସୃଷ୍ଟିକୁ ମୁଁ ଭଲ ବୋଲି ଲେଖିଦିଏ, ଏଇ ଜିନିଷ ହେଇପାରିବ ନାହିଁ। ତ ତାକୁ କଣ ହଉଛି ଆମେ ଉଭୟ ଦୃଷ୍ଟିରୁ ତାକୁ ନିରପେକ୍ଷ ଭାବରେ ତାକୁ ସମାଲୋଚନା କରିବା କଥା, ଯେ ସେ ସାହିତ୍ୟ ସୃଷ୍ଟି ସେ ବ୍ୟକ୍ତି ସହିତ କୌଣସି ସମ୍ପର୍କ ନୁହେଁ, ସାହିତ୍ୟ ସୃଷ୍ଟି ସେ ସାହିତ୍ୟ କର୍ମଟି ବା ସେଇ କୃତିଟି କେମିତି ହେଇଛି, କୋଉ ଦୃଷ୍ଟିରୁ ଠିକ ହେଇଛି କୋଉ ଦୃଷ୍ଟିରୁ ଭୁଲ ହେଇଛି, ସେଇ ଜିନିଷକୁ ଯିଏ ଆଲୋଚନା କରିଥାନ୍ତି ଯିଏ ସମାଲୋଚନା କରିଥାନ୍ତି ତାକୁ ଆମେ ସମାଲୋଚକ ବୋଲି କହିଥାଉ। ସ୍ୱାଧୀନତା ଓ ବ୍ୟକ୍ତିଗତ ମହତ୍ଵ ଗୋଟିଏ ସମାଲୋଚକର ବଡ଼ ଗୁଣ। ତାର ସ୍ୱାଧୀନତା ଥିବା କଥା, ସେ ଯାହା ବି ଲେଖୁଛନ୍ତି ନିରପେକ୍ଷ ଭାବରେ ସ୍ୱାଧୀନ ଭାବରେ, କିଏ ଖରାପ ଭାବିବ କିଏ ଭଲ ଭାବିବ ସେଇ ଜିନିଷ ଆଲୋଚନା ନ କରି ସେ ଲେଖି ଚାଲିବା ଉଚିତ। ଆନୁଷ୍ଠାନିକ ସମ୍ମାନ ଲେଖକ ଓ କବି ପାଇଁ ବଡ଼ ହୋଇପାରେ କିନ୍ତୁ ସମାଲୋଚକ ପାଇଁ ଏହା ବଡ କଥା ନୁହେଁ। ଗୋଟେ ସମାଲୋଚକ ଆନୁଷ୍ଠାନିକ ସମ୍ମାନ ମାନେ ବିଭିନ୍ନ ଆୱାର୍ଡ ଗୁଡାକ ଯୋଉ ମିଳୁଛି ଗୋଟେ ସାହିତ୍ୟିକ ପାଇଁ ହୁଏତ ବହୁତ ବଡ ହେଇପାରେ,
କିନ୍ତୁ ଗୋଟିଏ ସମାଲୋଚକ ପାଇଁ ସେଟା ଜମାରୁ ବଡ କଥା ନୁହଁ। ସେ ସେଇ ଜିନିଷକୁ ଦୃଷ୍ଟିରେ ରଖିକରି ତାଙ୍କ ସମାଲୋଚନା କରନ୍ତି ନାହିଁ। ସେ ସମାଜକୁ ଆଉ ସେଇ ସମୟର ଚାହିଦାକୁ ତଥା ସେ ସାହିତ୍ୟ କୃତିର ଗୁରୁତ୍ୱକୁ ନେଇକରି ସେ ଯୋଉ ସମାଲୋଚନା କରିଥାନ୍ତି। ପାଠକ ପ୍ରାଣକୁ ଛୁଇଁବା ହେଉଛି ପ୍ରତ୍ୟେକ ସୃଷ୍ଟିର ଯେପରି ଲକ୍ଷ୍ୟ ହେବା ଦରକାର, ସମାଲୋଚନା ମଧ୍ୟ ଅନୁରୂପ, ଯାହାର ଦାୟିତ୍ୱ ଏକ ସମାଲୋଚକ ହିଁ ତୁଲେଇଥାନ୍ତି। ଯେ ଗୋଟେ ଗୋଟେ ଜିନିଷ ଉପରେ ସମାଲୋଚନା ହଉଛି ଯାହାର କି ପାଠକ ମାନଙ୍କୁ ଛୁଇଁବାର ଗୋଟେ କ୍ଷମତା ଥିବ। ଗୋଟେ ପାଠକଟିଏ ଯେତେବେଳେ ପଢୁଛି ସେଇ ସମାଲୋଚନା ଉପରେ, ସେ କୌଣସି ଗଳ୍ପ, ଉପନ୍ୟାସ ବା ନାଟକର ସମସ୍ତ ବିଷୟ ସେ ପଢି ପାରୁଥିବ, ତାର ଭୁଲ ଦିଗ, ଖରାପ ଦିଗ ସବୁ ଜିନିଷ ସେ ସେଇ ସମାଲୋଚନାତ୍ମକ ସାହିତ୍ୟ କୃତିରୁ ଜାଣିପାରୁଥିବ। ସମାଲୋଚନା କରିବା ପୂର୍ବରୁ ଲେଖା ଉପରେ ଆଗରୁ ଅନ୍ୟ କିଛି ଲେଖା ହେଇଛି କି ନାହିଁ ସମାଲୋଚକ ଦୃଷ୍ଟି ଦେବା ଉଚିତ। ଯେ ସେଇ ଯୋଉ ସମାଲୋଚନା କରୁଛନ୍ତି ତା ଆଗରୁ ଆଉ କିଛି ସେ ସାହିତ୍ୟ ସୃଷ୍ଟି, ସେଇ ସାହିତ୍ୟ କର୍ମ ଉପରେ ଆଉ କିଛି ସମାଲୋଚନା ହେଇଛି କି ନାହିଁ ସେ ସମ୍ପର୍କରେ ଦେଖିବା କଥା। ତ ସାଂସ୍କୃତିକ ପରିମଣ୍ଡଳ ଆଉ ଲେଖିଥିବା ପାରିପାର୍ଶ୍ୱିକ ପୃଷ୍ଠଭୂମି ଉପରେ ତାର ଗଭୀର ଅନ୍ତର୍ଦୃଷ୍ଟି ରହିବା ଦରକାର। ସେ ବହୁ ପାଣ୍ଡିତ୍ୟ ଯୁକ୍ତ ହେବା କଥା, ତାଙ୍କ ପାଖରେ ପାଣ୍ଡିତ୍ୟ ଥିବା କଥା, ବହୁ ପୁସ୍ତକ ସେ ଅଧ୍ୟୟନ କରିଥିବା କଥା। କାହିଁକି ନା ବହୁତ ପୁସ୍ତକ ଅଧ୍ୟୟନ କରିଥିଲେ ଯାଇ ସେ ଭଲ ଭାବରେ ସମାଲୋଚନା କରିପାରିବେ। ମୂଳ ଲେଖାକୁ ଗଭୀର ଭାବରେ ଅଧ୍ୟୟନ ଓ ଅନୁଧ୍ୟାନ କରିବା ଦରକାର। ଯୋଉ ମୂଳ ଲେଖା, ମନେ କରାଯାଉ ରେବତୀ ଗଳ୍ପ ଉପରେ ସମାଲୋଚନା ହଉଛି, ତାହେଲେ ରେବତୀ ଗଳ୍ପକୁ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରିବାକୁ ପଡିବ। ଯଦି ସେ ଭଲ ଭାବରେ ଅଧ୍ୟୟନ ନ କଲେ ତାହେଲେ ସେଇଟା ଉଚିତ ସମାଲୋଚନା ହେଇପାରିବ ନାହିଁ। ମୂଳ ଲେଖାକୁ ଗଭୀର ଭାବରେ ଅଧ୍ୟୟନ ଅନୁଧ୍ୟାନ କରିବା ନିହାତି ଦରକାର। ସତ୍ୟକୁ ପାଥେୟ କରିବା ନିହାତି ଦରକାର। ଯୋଉଟା ସତ କଥା ତାକୁ ହିଁ ସେ ମୂଳ ହିସାବରେ ଗ୍ରହଣ କରିଥାନ୍ତି। ତ ସମାଲୋଚକ ଜଣେ ବ୍ୟକ୍ତି ଯେ କି ବହୁତ କିଛି ଗ୍ରହଣ କରିଥିବେ, ବହୁତ କିଛି ପାଠ ପଢିଥିବେ, ବହୁତ ସାହିତ୍ୟ ପଢିଥିବେ, ବା ସେଇ ଯୋଉ ସାହିତ୍ୟ କୃତି ଉପରେ ସମାଲୋଚନା କରିବାକୁ ଯାଉଛନ୍ତି, ସେଇ ସାହିତ୍ୟ କୃତି ଉପରେ ଆଗରୁ କଣ କଣ ଆଲୋଚନା ହେଇଛି ବା ପର୍ଯ୍ୟାଲୋଚନା ହେଇଛି, ସମାଲୋଚନା ହେଇଛି, ସେସବୁ ଜିନିଷ ସେ ଦେଖିବେ, ତାପରେ ଯାଇ ସମାଲୋଚନାରେ ବ୍ରତୀ ହେବେ। ତାପରେ ହଉଛି ସମାଲୋଚନାର ବିଭାଗୀକରଣ। ସମାଲୋଚନା ବହୁ ଭାବରେ ବିଭକ୍ତ, ଯେମିତିକି ଆମେ ଦେଖୁଛୁ ଯେ ଐତିହାସିକ ସମାଲୋଚନା, ବ୍ୟାଖ୍ୟାତ୍ମକ ସମାଲୋଚନା, ମାର୍କ୍ସବାଦୀ ସମାଲୋଚନା, ସମାଜବାଦୀ ସମାଲୋଚନା, ଏଇ ଭାବରେ ସମାଲୋଚନାକୁ ବହୁ ଭାଗରେ ବିଭକ୍ତ କରାଯାଇଛି। ସର୍ବପ୍ରଥମେ ସମାଲୋଚନା ଯେତେବେଳେ ସୃଷ୍ଟି ହେଲା, ସଂସ୍କୃତ ସମୀକ୍ଷା ପଦ୍ଧତି, ଟୀକା, ଟିପ୍ପଣୀ, ବ୍ୟାଖ୍ୟା, ଏଗୁଡିକ ସମାଲୋଚନା ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସାରଳା ଦାସ ଆସିଲେ, ପଞ୍ଚସଖା ଯୁଗ ଆସିଲେ, ସାରଳା ଦାସରେ ସଂସ୍କୃତ ସେଇ ସମୀକ୍ଷା ପଦ୍ଧତି ରହିଲା, ସେ ବ୍ୟାଖ୍ୟା ଟୀକା ଟିପ୍ପଣୀକୁ ସମାଲୋଚନା ବୋଲି କୁହାଗଲା। କିନ୍ତୁ ପଞ୍ଚସଖା ଯୁଗ ଯେତେବେଳେ ଆସିଲା ସେଇ ସମୟରେ ସମାଲୋଚନା ଆରମ୍ଭ ହେଲା, ମାନେ ତାଚ୍ଛଲ୍ୟ କରିବା, ବୈପରୀତ ଭାବ, ମାନେ ଏଇ ଯୋଉ ସାହିତ୍ୟ କୃତି ରହିଛି ଏଇଟା ଭୁଲ, ଏଇଥିରେ ଏଇ ଜିନିଷର ଅଭାବ ରହିଲା, ଏଇ ଜିନିଷଟି ଭଲ ହେଲା, ଏଇ ଜିନିଷଟି ଖରାପ ହେଲା, ସେଇ ସମୟରୁ କହିବା ଆରମ୍ଭ ହେଲା। ତ ସେଇ ସମୟରେ ଯୋଉ ଏଇ ଜିନିଷ ଗୁଡିକ ପର୍ଯ୍ୟାଲୋଚନା ହେଲା, ତାପରେ ପରବର୍ତ୍ତୀ ସମୟରେ ସମାଲୋଚନା ସାହିତ୍ୟର ବିଶେଷ ଭାବରେ ଅଗ୍ରଗତି ହେଇଛି। ଅନ୍ୟାନ୍ୟ ଗଦ୍ୟ ରଚନା ପରି ଆଧୁନିକ ଓଡିଆ ସାହିତ୍ୟରେ ସମାଲୋଚନା ସାହିତ୍ୟ ମଧ୍ୟ ହେଉଛି ପାଶ୍ଚାତ୍ୟ ପ୍ରଭାବର ଅମୃତମୟ ପରିଣାମ। ପାଶ୍ଚାତ୍ୟ ପ୍ରଭାବର ଅମୃତମୟ ପରିଣାମ ହଉଛି ସମାଲୋଚନା ସାହିତ୍ୟ। ଅନ୍ୟୁନ୍ୟ ଉନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଓଡିଆ ସମାଲୋଚନା ସାହିତ୍ୟର ଭିତ୍ତିପ୍ରସ୍ତର ପ୍ରତିଷ୍ଠିତ ହୋଇଥିଲା। ମୁଖ୍ୟତଃ ପାଶ୍ଚାତ୍ୟ ମିଶନାରୀ ଓ ଇଂରେଜ ସାହେବ ମାନେ ସର୍ବପ୍ରଥମେ ଇଂରାଜୀ ଭାଷାରେ ଓଡିଆ ସାହିତ୍ୟ ସମାଲୋଚନାର ଅୟମ ଆରମ୍ଭ କରିଥିଲେ। ଏହି ପର୍ଯ୍ୟାୟକୁ ଓଡିଆ ସମାଲୋଚନା ସାହିତ୍ୟର ଆଦି ପର୍ଯ୍ୟାୟ ବୋଲି କୁହାଯାଏ। ୟାକୁ ଆମେ କହିପାରିବା ଯେ ଏଇଟା ହଉଛି ସମାଲୋଚନା ସାହିତ୍ୟର ଆଦି ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ବାଗ୍ମୀ ବିଶ୍ୱନାଥଙ୍କର ଦ୍ୱାରା ସମ୍ପାଦିତ ଉତ୍କଳ ସାହିତ୍ୟ, ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦିତ ଉତ୍କଳ ଦୀପିକା, ବାଲେଶ୍ୱର ସମ୍ବାଦବାହିକା, ସମ୍ବଲପୁର ହିତେଷଣୀ, ବିଜୁଳି, ଇନ୍ଦ୍ରଧନୁ ଇତ୍ୟାଦି ଅନେକ ସାହିତ୍ୟ ପତ୍ରିକା ପ୍ରକାଶିତ ହେଉଥିଲା, ଯୋଉଥିରେ କି ସମାଲୋଚନାତ୍ମକ ସାହିତ୍ୟକୁ ବିଶେଷ ଭାବରେ ସୁଯୋଗ ମିଳୁଥିଲା। ଯେ ଏଇଥିରେ ଯୋଉ ଗୋଟେ ସମାଲୋଚନାତ୍ମକ ପ୍ରବନ୍ଧ ଗୁଡିକ ଏଇଥିରେ ସ୍ଥାନିତ ହେଉଥିଲା ବା ଲେଖା ଗୁଡିକ ଏଇଥିରେ ସ୍ଥାନିତ ହେବା ପାଇଁ ସୁଯୋଗ ମିଳିଥିଲା। ସେଗୁଡିକ ଥିଲା ଓଡିଆ ସମାଲୋଚନା ସାହିତ୍ୟକୁ ବିକଶିତ କରିବାର ମୁଖ୍ୟ କେନ୍ଦ୍ରବିନ୍ଦୁ।
ଏଇ ସମୟରେ ଆମେ ଦେଖୁଛୁ ଯେ ଓଡ଼ିଆ ସମାଲୋଚନା ସାହିତ୍ୟର ପତ୍ରପତ୍ରିକା ମାଧ୍ୟମରେ ହିଁ ବିକାଶ ଅନୁଷ୍ଠିତ ହୋଇଛି। ପ୍ୟାରିମୋହନ ମିଶ୍ର, ରାଜେନ୍ଦ୍ରଲାଲ ମିତ୍ର, ଶ୍ୟାମସୁନ୍ଦର ରାଜଗୁରୁ, ତାରିଣୀଚରଣ ରଥ ପ୍ରମୁଖ ଓଡ଼ିଆ ସମାଲୋଚନାର ଆଦ୍ୟ ପର୍ଯ୍ୟାୟର ଜଣେ ଜଣେ ବଳିଷ୍ଠ ସମାଲୋଚକ। ଓଡ଼ିଆ ସାହିତ୍ୟର ତାଲିକା ନିରୂପଣ ଓ ଆବେଗାତ୍ମକ ରୀତିରେ ସାହିତ୍ୟ ସମାଲୋଚନା ଏହି ପର୍ଯ୍ୟାୟ ଶେଷ ସ୍ତରର ଯଶସ୍ୱୀ ସମାଲୋଚକ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ଏହି ସମୟର ଜଣେ ବିଶିଷ୍ଟ ସମାଲୋଚକ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ, ଯିଏକି ସମାଲୋଚନା ସାହିତ୍ୟକୁ ବିଶେଷ ଆଗକୁ ନେଇପାରିଥିଲେ ବା ଯାହାଙ୍କ ଦ୍ୱାରା ସମାଲୋଚନା ସାହିତ୍ୟ ପ୍ରକୃତରେ ଆଗକୁ ବଢି ପାରିଥିଲା। ସେ ଓଡ଼ିଆ ସାହିତ୍ୟର ଇତିହାସ ରଚନାର ପ୍ରୟାସ ଯୋଉ କରିଥିଲେ ତାକୁ ମଧ୍ୟ ଆଲୋଚନା କରିଛନ୍ତି ଓଡ଼ିଆ ସାହିତ୍ୟର କ୍ରମ ପରିଣାମରେ। ଗ୍ରନ୍ଥଟି ହେଉଛି ପ୍ରୟାସ ସାର୍ଥକ ନିଦର୍ଶନ। ପଣ୍ଡିତ ନୀଳକଣ୍ଠ ପୂର୍ବରୁ ଓଡ଼ିଆ ଭାଷାର କେତେକ ଆଲୋଚକ ଓଡ଼ିଆ ଭାଷାର ଇତିହାସ ରଚନାର ପ୍ରୟାସ କରିଥିଲେ, ମାତ୍ର ଓଡ଼ିଆ ସାହିତ୍ୟର ପୂର୍ଣ୍ଣାଙ୍ଗ ଇତିହାସଟି ରଚନା କରିବା ପାଇଁ ସମର୍ଥ ହୋଇପାରି ନଥିଲେ। ସେହି ଦୃଷ୍ଟିରୁ ବିଚାର କଲେ ସଂସ୍କୃତ ଇତିହାସ ଗ୍ରନ୍ଥକୁ ଓଡ଼ିଆ ସାହିତ୍ୟର ପ୍ରଥମ ଇତିହାସ ଗ୍ରନ୍ଥ ଭାବରେ ଗ୍ରହଣ କଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ପର୍ଯ୍ୟାୟରେ ପଣ୍ଡିତ ନୀଳକଣ୍ଠ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଦୀର୍ଘ ଉପୋଦ୍ଘାତ ପ୍ରଦାନ କରିଥିଲେ। ତନ୍ମଧ୍ୟରେ ପ୍ରାଚୀନ ସହଜିଆ ସାହିତ୍ୟ, ନାଥ ସାହିତ୍ୟ, ସାରଳା ସାହିତ୍ୟ ତାତ୍ତ୍ୱିକ ଆଲୋଚନା କରିଛନ୍ତି। ପୁସ୍ତକର ଦ୍ୱିତୀୟ ପର୍ଯ୍ୟାୟରେ ସାହିତ୍ୟ, କଳସା ଚୌତିଶା ଇତ୍ୟାଦିକୁ ନିଜସ୍ୱ ଦୃଷ୍ଟିଭଙ୍ଗୀରେ ବିଚାର କରିଛନ୍ତି। ଆଲୋଚନାର ତୃତୀୟ ପର୍ଯ୍ୟାୟରେ ବୈଷ୍ଣବ ରୀତି ସାହିତ୍ୟ ସମ୍ପର୍କରେ ତାତ୍ତ୍ୱିକ ବ୍ୟାଖ୍ୟା ପ୍ରଦାନ କରିଛନ୍ତି। ଆଉ ଶେଷ ପର୍ଯ୍ୟାୟରେ ଆଧୁନିକ ଓଡ଼ିଆ ସାହିତ୍ୟକୁ ଔଚିତ୍ୟ ତତ୍ତ୍ୱ ଦୃଷ୍ଟିରୁ ବିଚାର କରିଛନ୍ତି। ସେ ରାଧାନାଥଙ୍କ ଉପରେ ମଧ୍ୟ ଆଲୋଚନା କରିଛନ୍ତି ଯେ ରାଧାନାଥ ସାହିତ୍ୟ ସମାଲୋଚନା ତାଙ୍କ ଭାଷା ଓ ସାହିତ୍ୟ ଗ୍ରନ୍ଥ ମଧ୍ୟରେ ସଂକଳିତ ହେଇଛି। କବି ରାଧାନାଥ ଶୀର୍ଷକ ଆଲୋଚନାରେ ତାଙ୍କର ଏହି ବୈଶିଷ୍ଟ୍ୟ ପ୍ରତିଭାତ ହୋଇଥାଏ। ଏହି ଆଲୋଚନାର ପ୍ରଥମ ପର୍ଯ୍ୟାୟରେ ଯୋଉଥିରେ କି ଭାଷା ଓ ସାହିତ୍ୟ ଯୋଉଥିରେ ସେ ରାଧାନାଥଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ସମାଲୋଚକ ରାଧାନାଥଙ୍କ ସାହିତ୍ୟିକ ସଫଳତାର କାରଣ ଗୁଡିକ ଅନୁଧ୍ୟାନ କରିଛନ୍ତି। ତନ୍ମଧ୍ୟରେ ଯୁକ୍ତି ପ୍ରଦର୍ଶନ କରିଛନ୍ତି ଯେ ପ୍ରକୃତରେ ରାଧାନାଥ ସାହିତ୍ୟ ରଚନା କରିବା ସମୟରେ ପରିସ୍ଥିତି ତାଙ୍କ ଅନୁକୂଳ ଥିଲା, ସେହି ଦୃଷ୍ଟିରୁ ସେ ବିଶେଷ ସଫଳତା ଅର୍ଜନ କରିଛନ୍ତି। କାହିଁକି ନା ରାଧାନାଥ ଯେତେବେଳେ ସାହିତ୍ୟ ସୃଷ୍ଟି କରୁଥିଲେ ସେହି ସମୟରେ ଇଂରାଜୀ ଶିକ୍ଷାର ବିଶେଷ ପ୍ରଭାବ ଆମ ସମାଜରେ ପଡିଥିଲା। ଇଂରାଜୀ ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇ ସେ ସାହିତ୍ୟ ରଚନା କରିଛନ୍ତି ଯାହାକି ପାଠକମାନଙ୍କୁ ବିଶେଷ ଭାବରେ ମନଲୋଭା ହୋଇଛି ବା ଆକର୍ଷିତ କରିପାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ସେ ରାଧାନାଥଙ୍କ ବିଦେଶୀ ଆହରଣ ପ୍ରକୃତିକୁ ସମାଲୋଚନା କରିଛନ୍ତି। ସେ ରାଧାନାଥ ଆମେ ପଢିଛୁ ଯେ ରାଧାନାଥ ପ୍ରାୟତଃ ବିଦେଶୀ ସାହିତ୍ୟକୁ ଅବଲମ୍ବନ କରି ଆମେ ପଢିଥିଲେ ପ୍ରଥମ କ୍ଲାସରେ ଯେ ବିଦେଶୀ ସାହିତ୍ୟକୁ ଅବଲମ୍ବନ କରି ପ୍ରାୟ ରାଧାନାଥଙ୍କ ପ୍ରାୟ ପ୍ରବନ୍ଧ ବା ତାଙ୍କର କାବ୍ୟ କବିତା ସବୁ ବିଦେଶୀ ସାହିତ୍ୟର ପ୍ରଭାବରେ ରଚିତ ହେଇଛି। ତୃତୀୟରେ ସେ କହୁଛନ୍ତି ଯେ ପଣ୍ଡିତ ନୀଳକଣ୍ଠ ରାଧାନାଥଙ୍କ ମହାଯାତ୍ରା କାବ୍ୟର ଆଲୋଚନା କରୁଛନ୍ତି। ପ୍ରଥମେ ତ ତାଙ୍କର ସାହିତ୍ୟ ସୃଷ୍ଟି, ତାପରେ ବିଦେଶୀ ସାହିତ୍ୟର ପ୍ରଭାବ, ତାପରେ ସେ ଆଲୋଚନା କରୁଛନ୍ତି ତାଙ୍କ ରାଧାନାଥ କାବ୍ୟ ସମ୍ପର୍କରେ। ନୀଳକଣ୍ଠ ଆହୁରି ଆଲୋଚନା କରିଛନ୍ତି ଭଞ୍ଜ ସାହିତ୍ୟ ଉପରେ ସମାଲୋଚନା କରିଛନ୍ତି। ଯୋଉ ଭଞ୍ଜ ସାହିତ୍ୟ ସୃଷ୍ଟି ହେଇଥିଲେ ଆମେ ଦେଖିଛୁ ରୀତି ଯୁଗରେ ଉପେନ୍ଦ୍ର ଭଞ୍ଜ ଥିଲେ ଜଣେ ବଳିଷ୍ଠ ରୀତି ଯୁଗରେ ପ୍ରାୟତଃ ରୀତି ଯୁଗୀୟ କାବ୍ୟ କବିତାକୁ ଆମେ ଦେଖୁଛୁ ପ୍ରେମ, ମିଳନ, ବିରହ, ପୁଣି ଆଶୀର୍ବାଦ, ଅଭିଶାପ ଏଗୁଡିକୁ ନେଇକିରି ଯୋଉ ରୀତି ଯୁଗୀୟ ସୃଷ୍ଟି ହେଇଥିଲା ସେଇଥିରେ ସେ ତଦୀୟ ଭାଷା ଓ ସାହିତ୍ୟ ଗ୍ରନ୍ଥରେ ଲାବଣ୍ୟବତୀ ତଥା ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଗ୍ରନ୍ଥରେ ସ୍ୱରୂପ ଦୃଷ୍ଟାନ୍ତ ସେଇ ଦିଟା ବହିରେ ଗୋଟିଏ ହେଉଛି ତାଙ୍କର ଓଡ଼ିଆ ଭାଷା ଓ ସାହିତ୍ୟ, ଆଉ ଗୋଟେ ହେଉଛି ଓଡ଼ିଆ ସାହିତ୍ୟର କ୍ରମ ପରିଣାମ। ଏଇ ଦୁଇ ଗ୍ରନ୍ଥରେ ଆମେ ଦେଖୁଛୁ ଲାବଣ୍ୟବତୀ ଉପରେ ସେ ଆଲୋଚନା କରିଛନ୍ତି। ପଣ୍ଡିତ ଦାସ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି ଉପେନ୍ଦ୍ର ଭଞ୍ଜଙ୍କ ମହତ୍ଵ, ଦ୍ୱିତୀୟରେ ଆଲୋଚନା କରୁଛନ୍ତି ଅଶ୍ଳୀଳତା ବିଷୟ ଏକ ଗଭୀର ଅନୁଶୀଳନ, ଯେ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ବିଶେଷ ଭାବରେ ଅଶ୍ଳୀଳତା ଦେଖିବାକୁ ମିଳିଥାଏ। ନାରୀର ନଗ୍ନ ରୂପବନ୍ଦନା, ନାରୀ ପୁରୁଷର ମିଳନ ବନ୍ଦନା ଏଗୁଡିକ ବିଶେଷ ଭାବରେ ଆମେ ଦେଖିଛୁ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ କୃତି ମାନଙ୍କରେ ବା ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ସୃଷ୍ଟି ମଧ୍ୟରେ ତାକୁ ସମାଲୋଚନା କରିଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ତାପରେ ମଧୁସୂଦନଙ୍କ କାବ୍ୟ ସମ୍ପର୍କରେ ସେ ଆଲୋଚନା କରୁଛନ୍ତି। ସେ ମଧୁସୂଦନଙ୍କ କାବ୍ୟ ସମ୍ପର୍କରେ ପ୍ରଥମ ପର୍ଯ୍ୟାୟରେ କବିତା ତତ୍ପ ଦୃଷ୍ଟିରୁ ଭକ୍ତ କବିଙ୍କ କବିତାର ଆଲୋଚନା କରିଛନ୍ତି। ଦ୍ୱିତୀୟରେ ସେ ଆଲୋଚନା କରୁଛନ୍ତି ମଧୁସୂଦନଙ୍କ ଆଧ୍ୟାତ୍ମିକତା ଓ ଅନ୍ତଦୃଷ୍ଟିକୁ ବିଚାର ପୂର୍ବକ ତାଙ୍କର କାବ୍ୟ କବିତାର ଗୁରୁତ୍ୱ। ତ ସେ
पंडित नीलकंठ दास जे कि प्रथमे जो प्रथम पर्यायर जने समालोचक से आहुरी मध्य भाषातात्विक आलोचना करछन्ती साहित्यर क्रम परिणाम ओडिया भाषा और साहित्य ग्रंथ रे ओडिया भाषार विश्लेषणात्मक आलोचना अछि। तांको साहित्य रे आमे देखुछु प्रथमत तांको विचार अनुजाई समग्र भारतीय भाषार उत्पत्ति उत्स हेउछि इंडो यूरोपीय भाषा। से प्रथमे कहउछन्ती जे समस्त ओडिया भाषार उत्पत्ति उत्स हेउछि इंडो यूरोपीय भाषा। द्वितीयत से कहउछन्ती संस्कृत एक मृत भाषा नुहे, एहा एक सर्वकालिक भाषा। तृतीय रे कहउछन्ती ओडिया भाषा क्रम विवर्तन पर्याय रे पाली और प्राकृत मध्य देई विकसित होइछि। चतुर्थतः सही ग्रंथ रे से कहउछन्ती ओडिया भाषा रे व्याकरण रो मौलिक दिग गुड़िक रहिछि। एही परि भाबरे नीलकंठ दास बहुत सुंदर भाबरे से आलोचना पर्यालोचना करछन्ती, उपेन्द्र साहित्य को आलोचना करछन्ती तथा से मधुसूदन को साहित्य को आलोचना करछन्ती। ए होछन्ती आदि पर्याय रे जने बलिष्ठ साहित्यिक। मध्य पर्याय रे सेई भुलिया दशंधि आद्य पर्याय समालोचक धारा को परिवर्तन परिवर्जन पूर्वक गोटे नूतन धारा सृष्टि हेछि। सेई नूतन धारा रो शिल्पी वृंद हेउछन्ती पंडित सूर्य नारायण दास, पंडित विनायक मिश्र, डॉक्टर मायधर मानसिंह, डॉक्टर कृष्णचंद्र पाणिग्राही, डॉक्टर करुणाकर कर, प्रहलाद प्रधान आ कुंज बिहारी त्रिपाठी। आद्य पर्याय समालोचक थिले अनेकांश रे आवेगात्मक और एकपाक्षिक। जो प्रथम पर्यायर जो समालोचक माने थिले सेमाने थिले एकपाक्षिक, माने गोटे दिग को देखुथिले, भूल दिग को देखु नथिले, प्रायत भल दिग को देखिकिरि सेमाने आलोचना करुथिले। किंतु एई जुगर जो लेखक माने, एई जुगर जो समालोचक माने, सेमाने उभय भल आ मंद उभय दिग को देखिकिरि सेमाने समालोचना कार्यटी सृष्टि माने कार्य आग को बढ़ाई। भाषा बहुल संकट सम्मुखीन होता यही समय रे ओडिया भाषार स्वाभिमान रक्षा करने तत्कालीन समालोचक मान लक्ष्य। समालोचक मान चेष्टा करमी ओडिया भाषा को रक्षा करें तही आवेगात्मकतार अधिक दृष्टांत अनुभूत होता है। मात्र परवर्ती काल में जो युक्तिनिष्ठता यू जिनस जो प्रभाव देखुचु यही जुगरे ही आम विशेष भाव देखा पाच। ये जुगर जन बलिष्ठ प्राबंध समालोचक होती सुरेन्द्र महांती। ओडिया साहित्यर आदि पर्व, ओडिया साहित्यर मध्य उत्तर पर्व, ओडिया साहित्यर क्रम विकास, फकीर मोहन समीक्षा और फकीर मोहन पुस्तक मध्य विदग्ध समालोचना प्रवृत्ति परिदृष्ट होता है। व्यापक पांडित्य, बहुशास्त्र दर्शिता और शाणित युक्तिनिष्ठता मध्य निरपेक्षता यही समालोचक समालोचक डॉक्टर सुरेन्द्र महांती गोटे विशेष गुण। से चर्जा गीतिका संपर्क आलोचना करो थे से ओडिया साहित्य आदि पर्व ग्रंथ रे चतुर्थ परिच्छेद और क्रम परिणाम ग्रंथर प्रथम अध्याय रे यही साहित्य को आलोचना करछन्ती। साधनार स्वरूप चर्जा पदर भाषा, आध्यात्मिक दर्शन, सामाजिक प्रवृत्ति, साहित्यिक स्वरूप संपर्क में पांडित्यपूर्ण और तात्विक आलोचना आम देखा सुरेन्द्र महांती आलोचना आम देखा पाच। सुरेन्द्र महांती सारला साहित्य संपर्क में आलोचना करछन्ती। जैसे आदि पर्व ग्रंथ रे कहउछन्ती सारला दास साहित्य को जेपरी तात्विक रीति रे आलोचना करछन्ती एतत् पूर्वरु सेपरी विश्लेषण केही करि नथिले। जो भलिया भाबरे सुरेन्द्र महांती सारला दास को आलोचना करछन्ती से भलिया तांको आगरु केही भी आलोचना करि नथिले। से सबुठारु सुंदर आ बलिष्ठ भाबरे सारला दास को आलोचना करछन्ती। यहार द्वितीय भाग रे से समालोचक से कालीन साहित्यिक पृष्ठभूमि आ सारला दास को साहित्य सृष्टि प्रचेष्टा संपर्क रे कहउछन्ती। तो से कहउछन्ती संस्कृत महाभारत ठारु सारला महाभारत वैषम्य संपर्क अनेक पांडित्यपूर्ण विश्लेषण करछन्ती। आम जानिछु जे संस्कृत महाभारत आउ ओडिया महाभारत भितरे अनेक गुड़ाए प्रभेद रही साहित्यिक अनेक गुड़ाए जो सारला दास अनेक गुड़ाए प्रभेद रखिछन्ती, अनेक गुड़ाए नुआ कथा से प्रकाश करुछन्ती बा नुआ जिनस से उपस्थापन करुछन्ती। तो सही जिनस को प्राबंधिक एठारे समालोचक सुरेन्द्र महांती सुंदर भाव समालोचना करछन्ती जे केमिति सारला दास तांकर महाभारत रे संस्कृत महाभारत अपेक्षा अनेक नुआ तथ्य नुआ कहानी गढ़ी सृष्टि करछन्ती। जो सारला दास को चरित्र सृष्टि और सारला दास को साहित्यिक मूल्य
ସାରଳା ଦାସ କେମିତି ଚରିତ୍ର ସୃଷ୍ଟି କରିଛନ୍ତି ଆଉ କେମିତି ତାର ମୂଲ୍ୟ ରହିଛି ସେ ସମ୍ପର୍କରେ ମଧ୍ୟ ଏଇ ଗ୍ରନ୍ଥରେ ରଚନା କରାହେଇଛି, ଯୋଉଥିରେ କି ସାରଳା ଦାସଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ସାରଳା ଦାସ ଯୋଉ ଭାବରେ ଚରିତ୍ର ଚିତ୍ରଣ କରିଛନ୍ତି, ସୁନ୍ଦର, ମାର୍ମିକ ଆଉ ହୃଦୟସ୍ପର୍ଶୀ ଚରିତ୍ର, ସେ ଚରିତ୍ର ମାନଙ୍କ କଥା ସେ ଆଲୋଚନା କହୁଛନ୍ତି। ପରବର୍ତ୍ତୀ ସମୟରେ ସୁରେନ୍ଦ୍ର ମହାନ୍ତି ପଞ୍ଚସଖା ସାହିତ୍ୟ ସମ୍ପର୍କୀୟ ଆଲୋଚନା କରୁଛନ୍ତି। ଓଡ଼ିଆ ସାହିତ୍ୟର ମଧ୍ୟଯୁଗ, ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ ଯୋଉଥିରେ ସ୍ଥାନିତ ହେଇଛି, ଏହାର ପ୍ରଥମ ପର୍ଯ୍ୟାୟରେ ସେ ଯୁଗର ସ୍ୱରୂପ ଓ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରୁଛନ୍ତି, ଯେ କୋଉ ପୃଷ୍ଠଭୂମିରେ ସାରଳା ସାହିତ୍ୟ ସୃଷ୍ଟି ପଞ୍ଚସଖା ସାହିତ୍ୟ ସୃଷ୍ଟି ହେଲା, ଆଉ ଏଇ ଯୋଉ ପଞ୍ଚସଖା ସାହିତ୍ୟ ରହିଛି ତାର ବିଶେଷତ୍ଵ କଣ ରହିଛି, ବା ଏଇ ଯୁଗର ବିଶେଷ ଯୋଉ ଭୂମିକା କଣ, ବା ଏଇ ଯୁଗର ଯୋଉ କବିମାନେ ରହିଛନ୍ତି ତାଙ୍କର ଲେଖନୀର କଣ ମହତ୍ଵ ରହିଛି ସେ ତାକୁ ବର୍ଣ୍ଣନା କରୁଛନ୍ତି। ଭକ୍ତି ତତ୍ଵ, ଆଧ୍ୟାତ୍ମିକ ଉପଲବ୍ଧି ଆଉ ଶୃଙ୍ଗାର ରସ, କାବ୍ୟ କବିତାରେ ସ୍ୱରୂପ ସମ୍ପର୍କରେ ବିଶ୍ଳେଷଣ କରିଛନ୍ତି। ସେ ଦ୍ୱିତୀୟ ପର୍ଯ୍ୟାୟରେ ସେ ଆଲୋଚନା କରୁଛନ୍ତି ଯେ ଓଡ଼ିଶାର ଜଗନ୍ନାଥ ଧର୍ମ ପରମ୍ପରା ଠାରୁ ଆରମ୍ଭ କରି ବୌଦ୍ଧ ଧର୍ମ, ସହଜ ସାଧନା, ଯୋଉ ବୈଷ୍ଣବ ଧର୍ମ ପର୍ଯ୍ୟନ୍ତ ସବୁ ଜିନିଷକୁ ଏଇ ସାହିତ୍ୟ କୃତି ମଧ୍ୟରେ ବା ଏଇ ସମାଲୋଚନାତ୍ମକ ଗ୍ରନ୍ଥ ମଧ୍ୟରେ ସେ ସ୍ଥାନ ଦେଇଛନ୍ତି। କେମିତି ବୈଷ୍ଣବ ଧର୍ମ ଆମ ସମାଜରେ ପ୍ରଚଳିତ ହେଲା, ବା ଜଗନ୍ନାଥ ଧର୍ମ କେମିତି ପ୍ରଚଳିତ ହେଲା, ପରବର୍ତ୍ତୀ ସମୟରେ କେମିତି ପଞ୍ଚସଖା ଯୁଗର କବିମାନେ ତଦ୍ୱାରା ପ୍ରଭାବିତ ହେଲେ ଓ ପଞ୍ଚସଖା ଯୁଗର କବିମାନେ ପ୍ରଭାବିତ ହେଇ ତାଙ୍କର ପ୍ରାୟ ସାହିତ୍ୟ କୃତିରେ ସେଇ ଜିନିଷକୁ ହିଁ ସ୍ଥାନିତ କଲେ, ବା ସେଇ ଜିନିଷକୁ ହିଁ ମୂଳ ଭାବରେ ଗ୍ରହଣ କଲେ, ତାଙ୍କୁ ହିଁ ମୂଳ ଦେବତା, ତାଙ୍କର ଧାମକୁ ହିଁ ମୂଳ ଯୋଉ ମହାପ୍ରସାଦ ମହାଧାମ ହିସାବରେ ତାଙ୍କର ହିଁ ସବୁ ଜିନିଷକୁ ଗ୍ରହଣ କଲେ, ସେଇ ଜିନିଷକୁ ସମାଲୋଚକ ଏଠାରେ ବର୍ଣ୍ଣନା କରିଛନ୍ତି। ବର୍ଣ୍ଣନା ସୁରେନ୍ଦ୍ର ମହାନ୍ତି ଆହୁରି ରୀତି ସାହିତ୍ୟ ସମ୍ପର୍କରେ ପ୍ରଥମେ ସାରଳା ସାହିତ୍ୟ ସମ୍ପର୍କରେ ଆଲୋଚନା କଲେ, ତାପରେ ପଞ୍ଚସଖା, ତାପରେ ରୀତି ଯୁଗ ସମ୍ପର୍କରେ ମଧ୍ୟ ତାଙ୍କର ଉତ୍ତର ମଧ୍ୟ ଯୁଗରେ ବର୍ଣ୍ଣନା କରିଛନ୍ତି। ଯେ ପ୍ରଥମ ପର୍ଯ୍ୟାୟରେ ସମାଲୋଚକ ଉତ୍ତର ମଧ୍ୟ ଯୁଗର ପୃଷ୍ଠଭୂମି ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରିଛନ୍ତି। ସଂସ୍କୃତ ରୀତିର ପ୍ରଭାବ ଯୋଗୁଁ କିପରି ଓଡ଼ିଆ ସାହିତ୍ୟରେ ରୀତିକାଳର ଆଲୋଚନା ଘଟିଛି ସେ ସମ୍ପର୍କରେ ବିଚାର କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ରୀତି ସାହିତ୍ୟର ପ୍ରାରମ୍ଭିକ କବି ଧନଞ୍ଜୟ ଭଞ୍ଜ, ଲୋକନାଥ ବିଦ୍ୟାଧର ଆଉ ପୁରୁଷୋତ୍ତମ ଦାସଙ୍କ ସମ୍ପର୍କରେ ବିଶ୍ଳେଷଣ କରିଛନ୍ତି। ତୃତୀୟ ପର୍ଯ୍ୟାୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର ଓ ଦୀନକୃଷ୍ଣଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି। ରୀତି ଯୁଗର ଅନ୍ୟାନ୍ୟ ଗୁଣ କବିଙ୍କ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଛନ୍ତି। ତାଙ୍କର ଯୋଉ ରୀତି ଯୁଗୀୟ ସମ୍ପର୍କିତ ଆଲୋଚନାତ୍ମକ ଗ୍ରନ୍ଥ ରହିଛି ସେଇଥିରେ ସେ ରୀତି ଯୁଗର ସମ୍ପୂର୍ଣ୍ଣ ଆଲୋଚନା ବିଭିନ୍ନ କବିମାନଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି, ସେ ଯୁଗର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି, ଆଉ ସେ ଯୁଗର ସମସ୍ତ ମହାତ୍ମ୍ୟକୁ ଦର୍ଶଉଛନ୍ତି। ପରବର୍ତ୍ତୀ ସମୟରେ ସୁରେନ୍ଦ୍ର ମହାନ୍ତି ଫକୀର ମୋହନଙ୍କ ସାହିତ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି, ଯେ ଫକୀର ମୋହନ ଆଉ ଫକୀର ମୋହନଙ୍କର ଯୋଉ ପ୍ରଥମ ଗଦ୍ୟ ସାହିତ୍ୟର ସ୍ରଷ୍ଟା ଭାବରେ ତାଙ୍କୁ ଦେଖୁଛନ୍ତି, ବା ଯୋଉ ଆମର ଗଳ୍ପ ସାହିତ୍ୟର ସ୍ରଷ୍ଟା ଭାବରେ ସେ ତାଙ୍କୁ ଖୁବ୍ ସୁନ୍ଦର ଭାବରେ ଫକୀରମୋହନଙ୍କ କଥା ସାହିତ୍ୟ ଶିଳ୍ପତାତ୍ଵିକ ଦିଗକୁ ପର୍ଯ୍ୟାଲୋଚନା କରିଛନ୍ତି। ସେଇଥିରେ ସେ ରାଧାନାଥଙ୍କ ସାହିତ୍ୟ ସହିତ ଫକୀରମୋହନଙ୍କ ସାହିତ୍ୟକୁ ତୁଳନା କରିଛନ୍ତି, ଯେ ରାଧାନାଥଙ୍କ ସାହିତ୍ୟ ଓ ଫକୀରମୋହନଙ୍କ ସାହିତ୍ୟ ମଧ୍ୟରେ ସେ ତୁଳନା କରୁଛନ୍ତି ଯେ ଉଭୟଙ୍କ ମଧ୍ୟରେ କଣ ପ୍ରଭେଦ ରହିଛି, କଣ ସମାନତା ରହିଛି, କାହାର କଣ ବୈଶିଷ୍ଟ୍ୟ ରହିଛି। ଏଇ ସମାଲୋଚନା ସାହିତ୍ୟର ଉତ୍ତର ମଧ୍ୟ ପର୍ଯ୍ୟାୟ ଯୋଉଥିରେ କି ସମାଲୋଚନା ସ୍ୱାଧୀନତା ପରବର୍ତ୍ତୀ କାଳ ଠାରୁ ଆରମ୍ଭ କରି 80 ମସିହା ପର୍ଯ୍ୟନ୍ତ ଆମେ ନେଇଥାଉ, ଏଥିରେ ସମାଲୋଚନା ପଦ୍ଧତି ବିଶେଷ ଭାବରେ ପ୍ରଭାବିତ ହୋଇଛି। ଟିଏସ୍ ଇଲିୟଟ୍ ପ୍ରମୁଖଙ୍କ ସମାଲୋଚନା ସମାଲୋଚକ ବୃନ୍ଦଙ୍କ ସମାଲୋଚନାର ଯେଉଁ ନୂତନ ପଦ୍ଧତି ତାହା ଓଡ଼ିଆ ସାହିତ୍ୟରେ ମଧ୍ୟ ପଡିଛି, ଆଉ ସେଇ ପଦ୍ଧତି ଅନୁଯାୟୀ ଆମ ସମାଲୋଚକ ମାନେ ଆହୁରି ମର୍ମସ୍ପର୍ଶୀ ଭାବରେ ସାହିତ୍ୟ କୃତି ଗୁଡିକୁ ଆଲୋଚନା କରୁଛନ୍ତି। ଏହି ସମୟର ସମାଲୋଚକ ଗୁଡିକ ହେଉଛନ୍ତି ଜାନକୀ ବଲ୍ଲଭ ମହାନ୍ତି, ଡକ୍ଟର ଗୋପାଳ ଚନ୍ଦ୍ର ମିଶ୍ର, ଡକ୍ଟର କୁଞ୍ଜ ବିହାରୀ ଦାସ, ଡକ୍ଟର କାହ୍ନୁଚରଣ ମିଶ୍ର, ଡକ୍ଟର ଗୋପାଳ ଚନ୍ଦ୍ର ଉଦ୍ଗାତା, ଡକ୍ଟର ଗଙ୍ଗାଧର ବଳ, ଡକ୍ଟର ଖଗେଶ୍ୱର ମହାପାତ୍ର ପ୍ରମୁଖ। ଏହି ପର୍ଯ୍ୟାୟ ସମାଲୋଚକ ବୃନ୍ଦ ପୂର୍ବତନ ସମାଲୋଚନା ପଦ୍ଧତିକୁ ପରିବର୍ଜନ ପୂର୍ବକ ଓଡ଼ିଆ ସାହିତ୍ୟରେ ମୌଳିକତା ଓ ସ୍ୱାତନ୍ତ୍ର ଆନୟନ କରିଛନ୍ତି। ଯୋଉ ପୂର୍ବରୁ ଆମେ ପ୍ରଥମେ ଦେଖୁଥିଲେ ଯେ କେବଳ ସାହିତ୍ୟର ପ୍ରଶଂସା କରୁଥିଲେ, ପରବର୍ତ୍ତୀ ସମୟରେ ମନ୍ଦ ଆଉ ଭଲ ଦିଟା ଜିନିଷକୁ ଆଲୋଚନା କରୁଛନ୍ତି, ଏଇ ସମୟରେ ଆହୁରି ମାର୍ମିକ ହିସାବରେ ଯୋଉ ଆମ ଲେଖକ ଗୁଡିକ ଅଛନ୍ତି, ଏଇ ସମାଲୋଚକ ଗୁଡିକ ଅଛନ୍ତି, ସେମାନେ ସାହିତ୍ୟ କୃତି ଗୁଡିକର ସମାଲୋଚନା କରୁଛନ୍ତି।
एही समर यशस्वी समालोचक हेउचन्ति चिंतामणि बेहरा। स्वतंत्र रीति कौशल द्वारा समालोचना सृष्टि करी से विशेष ख्याति अर्जन करथिले। तांकर रचित समालोचक समालोचनात्मक पुस्तक गुड़िक हेउचि काव्य ओ कलाकार, आधुनिकतार कख, अन्यान्य आलोचना, कला दृष्टि, साहित्य चिंता आ विदग्ध पाठक। एथिरे समालोचक बेहरा सूक्ष्म अनुध्यान अनुशीलन पूर्वक खूब यथार्थ भाव समालोचना करिछन्ति। तापरे आसुछि आधुनिक पर्याय, जो पर्याय रे समालोचना साहित्य प्रकृष्ट रूप नेछि बा बलिष्ठ रूप धारण करिछि। उत्तर अशी समय रे ओडिया समालोचनार युग हेउछि आधुनिक युग। एही समय खंड मध्यरे समालोचनार पारंपरिक धारा परिवर्तित होई एहार स्वरूप संपूर्ण भावे परिवर्तित होई जायछि। मुख्यतः एही पर्याय रे समालोचना और समीक्षात्मक स्वरूप ठारु परिवर्तित होई सृजनशील स्वरूप रे परिणत होई जायछि। समग्र विश्व समालोचना साहित्य रे जो सृजनात्मक और गाठनिक समालोचना अयम आरंभ घटिछि, ओडिया समालोचक वृंद मध्य सही रीति को अवलंबन करी अपूर्व गोटे स्वकीय समालोचना ढंग से माने प्रकाश करिछन्ति। एही पर्यायर सार्थक प्रतिनिधि हेउछन्ति समालोचक श्रीयुक्त दासरथी दास। से सृष्टिशील समालोचना पद्धति को अनुसरण पूर्वक कवि सूर्य काव्य विवाह, काव्य संवाद, आधुनिक काव्य जिज्ञासा, चित्रकल्प, चिन्हामाटी, अचिन्हा आकाश, मृत्युलोकरे ऋतु सप्तम इत्यादि ग्रंथ गुड़िक रचना करिछन्ति। सेही पुस्तक गुड़िक रे तांको मौलिक और स्वतंत्र साहित्य समीक्षा रीति दृष्टिगोचर होता है। पांडित्य और बहुशास्त्र दर्शिता, युक्तिशीलता, निरपेक्षता और सृजनात्मकता इत्यादि समालोचनार शैलीगत वैशिष्ट्य। तो आम जो आज दीटा साहित्य पढ़ला प्रबंध और समालोचना। प्रबंध हूँ ओडिया साहित्य गोटे बलिष्ठ विभाग जहाँकि जड़े साहित्यिक रचना करती किंतु से ही प्रबंध को लेकिन अनेक गुड़ाए समालोचक निज निज दृष्टिभंगी आम सामने रखा हूँ समालोचना। गोटे प्रबंध मन कर तुंडे प्रबंध है विभिन्न समालोचक मान विभिन्न भंगी रे देखिए दूर ठीक केते दूर भूल कौ जिन भल कौ जिन प्राबंधिक छाड़ी कौ जिन प्राबंधिक विशेष दृष्टि देना से सब जिन आलोचना करवा समालोचक धर्म। तो आम दिटा साहित्य पढ़ले गोटे हूँ प्रबंध आ गोटे हूँ समालोचना। परवर्ती श्रेणी रे आमे जीवनी, आत्मजीवनी और भ्रमण कहानी पढ़िबा। मु वर्तमान अनुरोध करिबे आमर जो ए पुस्तक टी अछि बीओडी 4 रो ब्लॉक 4 यार समीक्षक होचंति डॉक्टर खीरो चंद्र बेहरा। मु सार को अनुरोध करिबे विद्यार्थी मानको किछि कहिबे। धन्यवाद डॉक्टर सुनीति देवता महोदय। आपण विद्यार्थी मानको अति सुंदर भावरे प्रबंधर संज्ञा स्वरूप एवं इतिहास तथा समालोचनार संज्ञा स्वरूप ओ इतिहास संपर्क रे संज्ञा ओ इतिहास संपर्क रे आलोचना कले एवं आपणकर आलोचना अति उच्च धरणर थिला एवं विद्यार्थी माने भल भाव बुझिपारी थे। ये संपर्क दि तीनोटी प्रश्न तो अनेक गुड़ाए आसी कि प्रासंगिक कि अप्रासंगिक प्रश्न आसी आम जो गुड़िक प्रासंगिक प्रश्न अच्छी से भितर आपणकर कथा एवं किसी प्रश्न ए संपर्क मु कि गोटे दी टी मिनिट केवल कहबी आपण अनुरोध रक्षा निमित्त। प्रथम गोटे सस्मिता नाथ गोटे प्रश्न टे पचार समीक्षा और समालोचना मध्य किसी पार्थक्य अच्छी कि एवं आउ जन पचार मिली बेहरा प्रबंध रचना एक कला किपर कहतु ठीक अच्छे मु दिओटी जिनस कौचि जे समीक्षा समालोचना कौन एवं प्रबंध रचना एक कला किपर कहतु ए दिओटी कथा मु उत्तर देवा सहित टिकी आलोचना कर दउछि। प्रथमे आसीबा समीक्षा और समालोचना देखंतु समीक्षा और समालोचना बृहत्तर दृष्टि देखिले गोटे कथा किंतु देख आमे समीक्षा कहिले साधारणत गोटे पुस्तकर
ଆକଳନ କୁ ବୁଝାଉ। ସମୀକ୍ଷା ସହିତ ଆପଣ ମାନେ ବିଦ୍ୟାର୍ଥୀ ମାନେ ଆଉ ଗୋଟିଏ ଶବ୍ଦ ଯୋଡ଼ିବେ ଯେ ଆକଳନ। ଗୋଟିଏ ନିର୍ଦ୍ଦିଷ୍ଟ ପୁସ୍ତକର ଜଣେ ଜଣେ ଲେଖକ ଅନେକ ପୁସ୍ତକ ଲେଖିଥାନ୍ତି, ଅନେକ ବିଷୟ ସମ୍ପର୍କରେ ଲେଖିଥାନ୍ତି। ତେଣୁ ଯେତେବେଳେ ଗୋଟିଏ ପୁସ୍ତକର ଆଲୋଚନା କରାଯାଏ, ମୂଲ୍ୟାଙ୍କନ କରାଯାଏ, ତାର ମାନଦଣ୍ଡ ନିରୂପଣ କରାଯାଏ, ତାର ଭଲମନ୍ଦ ଦିଗକୁ ଆଲୋଚନା କରାଯାଏ, ତାକୁ କୁହାଯାଏ ସମୀକ୍ଷା। ତେଣୁ ସମୀକ୍ଷା ଗୋଟିଏ ସଂକୀର୍ଣ୍ଣ ଅର୍ଥ, ସମାଲୋଚନା ଏକ ବୃହତ୍ତର ଅର୍ଥ। ସମାଲୋଚନା ଯୋଉ ଡକ୍ଟର ଦେବତା କହିଲେ ଯେ ସେଥିରେ ବିଭିନ୍ନ ଗୋଟିଏ ଲେଖକଙ୍କର ସମଗ୍ର ସୃଷ୍ଟିକୁ ନିଆଯାଇପାରେ, ବା ଗୋଟିଏ ଲେଖକଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣକୁ ନେଇକି ତାଙ୍କର ସାହିତ୍ୟର ଆକଳନ କରାଯାଇପାରେ। ସମାଲୋଚନା ଏକ ବୃହତ୍ତର ଦୃଷ୍ଟିଭଙ୍ଗୀ, ଏବଂ ସେଥିରେ ଡକ୍ଟର ଦେବତା ସଠିକ୍ ଭାବରେ କହିଲେ ଯେ ଜଣେ ସମସ୍ତେ ସମାଲୋଚକ ହେଇପାରିବେ ନାହିଁ, ସମସ୍ତେ ସମାଲୋଚକ ହେଇପାରିବେ ନାହିଁ। ସମସ୍ତେ ଲେଖକ ହେଇପାରିବେ, କିନ୍ତୁ ସମସ୍ତେ ସମାଲୋଚକ ହେଇପାରିବେ ନାହିଁ। ସମାଲୋଚକ ହେବା ପାଇଁ ଗଭୀର ଅଧ୍ୟୟନ ଦରକାର, ଅନୁଶୀଳନ କରିବାର କ୍ଷମତା ଦରକାର, ଏବଂ ଯାହା ଡକ୍ଟର ଦେବତା କହିଲେ ଯେ ଉଭୟ ଭଲ ଓ ମନ୍ଦ ଦିଗକୁ ବିଚାର କରିବାର ଧୀଶକ୍ତି ଥିବା ଦରକାର, ଯେ ପ୍ରକୃତିରେ ଏହା ମନ୍ଦ, ପ୍ରକୃତିରେ ଏହା ଭଲ, ଏପରି ବିଚାରବନ୍ତ ବ୍ୟକ୍ତି ହିଁ ସମାଲୋଚକ, ସାହିତ୍ୟ ସମାଲୋଚକ, କଳା ସମାଲୋଚକ, ବା ବିଭିନ୍ନ ଆସେସମେଣ୍ଟ ହୁଏ ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଶିଳ୍ପରେ ହଉ, ସାହିତ୍ୟରେ ହଉ, ଧର୍ମରେ ହଉ, ସଂସ୍କୃତିରେ ହଉ, ବିଜ୍ଞାନରେ ହଉ, ଆର୍କିଓଲୋଜିରେ ହଉ, ପ୍ରତ୍ନତତ୍ତ୍ୱରେ ହଉ, ନୃତତ୍ତ୍ୱରେ ହଉ, ମାନବ ବିଦ୍ୟାରେ ହଉ, ସବୁଥିରେ ଅନୁଶୀଳନ ରହିଛି, ସମାଲୋଚନା ରହିଛି। ଯଦି ସମାଲୋଚନା ରହିବନି ତାହେଲେ ସେଇ ବିଷୟ ଆଗକୁ ବଢ଼ିପାରିବନି। ସମାଲୋଚକ କେବଳ ସମାଲୋଚନା କରାଏ ନାହିଁ, ପରାମର୍ଶ ପ୍ରଦାନ କରେ, ଦିଗ୍ଦର୍ଶନ ପ୍ରଦାନ କରେ, ଏବଂ ତାର ତତ୍ତ୍ୱକୁ ସୂଚିତ କରେ। ସେଇ ଯୋଉ ରଚନା ବା କୃତି ମଧ୍ୟରେ ରହିଥିବା ଦୃଷ୍ଟି, ଦୂରଦୃଷ୍ଟି, ଏବଂ ତାର ପ୍ରାସଙ୍ଗିକତା, ତାର ପ୍ରୟୋଗ, ଏ ସବୁ ଦୃଷ୍ଟି, ତାର ଉପଯୋଗିତା, ଏ ସବୁ ଦୃଷ୍ଟିକୁ ଜଣେ ସମାଲୋଚକ ଆଲୋଚନା କରିଥାଏ। ଜଣେ ସାହିତ୍ୟ ସମାଲୋଚକ ହେଇଥାଇପାରେ, କଳା ସମାଲୋଚକ ହେଇଥାଇପାରେ। ସମାଲୋଚନାର ବିଭିନ୍ନ ସ୍ତର ରହିଛି, ବିଭିନ୍ନ ଦିଗ ରହିଛି, ଏବଂ ଗୋଟିଏ ବିଷୟର ଅନ୍ୟ ବିଭିନ୍ନ ଦିଗ ମଧ୍ୟ ରହିଛି। ବିଭିନ୍ନ ଦିଗକୁ ନେଇକରି ମଧ୍ୟ ସାହିତ୍ୟ ସମାଲୋଚନା ବା କଳା ସମାଲୋଚନା କରାଯାଇଥାଇପାରେ। ତେଣୁ ଯିଏ ସମାଲୋଚକ ତାର ବିଦ୍ବତା, ତାର ଧୀଶକ୍ତି, ତାର ଅନୁଶୀଳନ କ୍ଷମତା ଉପରେ ସାହିତ୍ୟ କୃତିର ଆଲୋଚନାର ଅପେକ୍ଷା ରଖିଥାଏ। ତେଣୁ ସମୀକ୍ଷା ଓ ସମାଲୋଚନା ଗୋଟିଏ ବିଷୟ ନୁହେଁ ବା ଏକା ନୁହେଁ। ସମୀକ୍ଷା କହିଲେ ଗୋଟିଏ ନିର୍ଦ୍ଦିଷ୍ଟ କୃତିର ଆଲୋଚନା ଓ ମୂଲ୍ୟାଙ୍କନ, ସମାଲୋଚନା ଏକ ବୃହତ୍ତର ସାହିତ୍ୟ। ଏବେ ଆସିବା ପ୍ରବନ୍ଧ ରଚନା ଏକ କଳା କିପରି କୁହନ୍ତୁ। ଦେଖନ୍ତୁ ପ୍ରବନ୍ଧ ସମ୍ପର୍କରେ ଯୋଉ ସଂଜ୍ଞାଟି ଦେଇଥିଲେ ଏବଂ ତାର ଯୋଉ ଶବ୍ଦର ବ୍ୟୁତ୍ପତ୍ତି କଥା କହିଥିଲେ, ସେ କଥା କହିବା ବେଳେ ଡକ୍ଟର ଦେବତା ଯୋଉ କଥା କହିଥିଲେ ସେଇ କଥାକୁ ମୁଁ ଆଉ ଟିକିଏ ଆଗରୁ ଆପଣଙ୍କୁ ଟିକେ ବୁଝେଇ ଦେବା ପାଇଁ ଚାହୁଁଛି ମୋ ବିଦ୍ୟାର୍ଥୀମାନଙ୍କୁ। ବିଦ୍ୟାର୍ଥୀମାନେ, ଆପଣମାନେ ଆମେ ଯୋଉ ଆଜି ସାହିତ୍ୟ କହୁଛେ, ଏ ସାହିତ୍ୟ ଶବ୍ଦଟି ବହୁ ଅର୍ବାଚୀନ ଅର୍ଥାତ୍ ନୂତନ। ସାହିତ୍ୟ ଶବ୍ଦ ପୂର୍ବରୁ ସାହିତ୍ୟକୁ ପ୍ରବନ୍ଧ କୁହାଯାଉଥିଲା। ଆପଣମାନେ ଜାଣନ୍ତୁ ବା ମନେ ରଖନ୍ତୁ, ବିଶ୍ୱନାଥ କବିରାଜ ନାମକ ଜଣେ ବିଶିଷ୍ଟ ସଂସ୍କୃତ ପଣ୍ଡିତ, ଆମ ଓଡ଼ିଆ ସଂସ୍କୃତ ପଣ୍ଡିତ, ତାଙ୍କର ସାହିତ୍ୟ ଦର୍ପଣ ପୁସ୍ତକରେ ସାହିତ୍ୟ ଶବ୍ଦର ପ୍ରଥମ ପ୍ରୟୋଗ କରିଛନ୍ତି, ଏବଂ ସେଇଠାରୁ ସାହିତ୍ୟ ଶବ୍ଦଟି ପ୍ରୟୋଗ ହେଲା। ସାହିତ୍ୟ ଶବ୍ଦ ପୂର୍ବରୁ କାବ୍ୟ ଥିଲା, ସାହିତ୍ୟ ଅର୍ଥରେ କାବ୍ୟ ବ୍ୟବହୃତ ହେଉଥିଲା, ଏବଂ କାବ୍ୟ ପୂର୍ବରୁ ସାହିତ୍ୟ ବା କାବ୍ୟ ସମ୍ପର୍କରେ ପ୍ରବନ୍ଧ ଶବ୍ଦଟି ବ୍ୟବହୃତ ହେଉଥିଲା। ପ୍ରବନ୍ଧ ହେଉଛି ପ୍ରକୃଷ୍ଟ ବନ୍ଧନ, ଯିଏ ବାନ୍ଧି ରଖିପାରିବ, କାହାକୁ ବାନ୍ଧି ରଖିପାରିବ, ଏଠି ଦୁଇଟି ବାନ୍ଧିବା କଥା କୁହାହେଇଛି। ଗୋଟିଏ ହେଉଛି ଭାବକୁ ବାନ୍ଧି ପାରିବ, ଭାବକୁ କେମିତି ବାନ୍ଧିପାରିବ ନା ଶବ୍ଦ ମଧ୍ୟରେ ବାନ୍ଧିପାରିବ, ଗୁମ୍ଫନ, ଶବ୍ଦର ଗୁମ୍ଫନ। ଆପଣମାନେ ଦେଖିଥିବେ ଯୋଉ ବିଭିନ୍ନ ବାଉଁଶର ବିଭିନ୍ନ ଉପକରଣ, ଗୃହ ଉପକରଣ,
অতি চমৎকার ভাবে বন্ধা যাই থাকে গুন্থা যাই থাকে আপনার দেখবে ঘাস বা বিভিন্ন ঝোটর আমার ঘরে যে ব্যবহার করু তা মধ্যে বিভিন্ন প্রকারে বন্ধন করা থাকে তো সেটি খালি বান্ধা যাই নথায় বা গোটে উপকরণ তৈরি ভিতরে খালি বন্ধা কার্য নথায় তা ভিতরে সৃজনশীলতা থাকে তা ভিতরে সৌন্দর্যবোধ থাকে তা ভিতরে রুচিশীলতা থাকে তারপরে বৈজ্ঞানিক দৃষ্টিকোণ মধ্যে থাকে অতি কেতে সর কেতে ওষার হব কেতে লম্বা হব কোণ কোণ হব তা ভিতরে কারিগরি কৌশল ভরি রয়েছে গ্রামীণ জীবনের মধ্যে আপনার জানিথান্তু কারিগরি কৌশল ভরি রয়েছে বিজ্ঞান ভরি রয়েছে সৌন্দর্য দৃষ্টিকোণ রয়েছে তেমন এইটু যে প্রবন্ধ কথা কুহালা যে অতি সুন্দর ভাবরে অতি ঘনিষ্ঠ ভাবরে মনর ভাবনাকু শব্দ মাধ্যমরে বাঁধি রাখিবা এবং সেই বন্ধন দ্বারা এক সুন্দর কলাকৃষ্টিটিয়ে সাহিত্য কলাকৃষ্টিটিয়ে নির্মাণ করিবা এবং তাহা অন্য জনে পাঠক পড়িলে তা হৃদয়ে আনন্দ সঞ্চার হব যদি সুন্দর শব্দ মাধ্যমরে সুন্দর ভাব নেই তাহা বাঁধি ন হব তাহা অন্য জনে পাঠকু মধ্য আনন্দ প্রদান করি পারিব না তেনু সাহিত্যর মূল কথাটি হচ্ছে মূল বিষয়টি হচ্ছে যে আনন্দ প্রদান যদি সাহিত্য আনন্দ প্রদান ন করে তাহলে তাহা সাহিত্য পদবাচ্য হব না তেনু প্রবন্ধ বি প্রবন্ধ মধ্য সাহিত্য আনন্দ প্রদান করে এবং আনন্দ প্রদান করিবা তাহা সহ তাহা বৌদ্ধি গোটিয়ে পাঠকর বৌদ্ধিক বিকাশরে সহায়ক হুয়ে যদি বৌদ্ধিক বিকাশরে তাহা সহায়ক হেলা নাই তাহা পাঠক হৃদয়ে আলোড়ন সৃষ্টি কলা নাই এবং তাহা পাঠকর চিন্তন জগতকু চিন্তন জড়তাকু মু কইবি চিন্তন জড়তাকু যদি তাহা চলচঞ্চল কলা নাই তাহলে তাহা প্রবন্ধ নুহে তাহা প্রকৃষ্ট ভাবরে বন্ধন নুহে এই সমস্ত উপকরণ বা গুণ বা আঙ্গিক যদি প্রবন্ধটিরে ভাল ভাবে রয়েছে তাহলে তাহা কইবা যে প্রবন্ধটি সফল এহা হচ্ছে কলা গোটিয়ে প্রাবন্ধিকর অনুশীলন শক্তি বিষয় চয়ন তাকু প্রকাশ করিবার ভঙ্গি শব্দ ব্যবহার করিবার ভঙ্গি এবং পাঠক হৃদয়ে আলোড়ন করিবার প্রবৃত্তি সৃষ্টি করিবার ক্ষমতা কু আমি প্রবন্ধ কলা কইবা তেমন এই সম্পর্কে আপনার বহু মানে কাব্যিক প্রবন্ধ রয়েছে দার্শনিক প্রবন্ধ রয়েছে সে যে সংস্কৃতি সম্পর্কের যে প্রবন্ধ গোটিয়ে দ্বি পৃষ্ঠার সে প্রবন্ধ তা সে প্রবন্ধ ভিতরে দিওটি কাহাণী রয়েছে গোটিয়ে ছোটিয়া কাহাণী কু দিওটি পক্ষ নেই কুহাউছি বা সে যে ছেড়ি কথা কহিলেন আমার সুনীতি ম্যাডাম ব্রাহ্মণ বহিকি নেওয়া ছেড়ি কুকুর কুহাল তা ভিতরে কোণ হয়েছে কলাটিয়ে রয়েছে কহবার কলাটিয়ে সে কথা সে কুমার তৃতীয় লোকটি কুমার যে কুকুর পরি ছেড়িটিয়ে নাই ছেড়ি পরি কুকুরটিয়ে তুমি নৌছ যে কহিলে বি এটি কুকুরটা ছেড়িটিয়ে নৌছ কিন্তু প্রকৃতি সেটা কুকুর সেই যে বাক্যটি যে ভাবে কুহগলা সেইটা হ্যাঁ হচ্ছে কলা তেমন আপনার যেমনি কেশ বিন্যাস করতে আপন যেমতি মুখ বিন্যাস করতে মুখক সৌন্দর্য করতে ঠিক সেমিতি বিশিষ্ট লেখক মানে সে প্রবন্ধক গদ্য রুক্ষ কিন্তু সেই প্রবন্ধ ভিতরে সঞ্জীবনী শক্তি প্রদান করে জীবনী শক্তি প্রদান করে চিত্তকু বিস্মর বিস্মৃত করে আনন্দ প্রদান করে চিত্ত আলোড়ন করিবার যে সফল ক্ষমতা প্রয়োগ করে পারন্তি তাহাই প্রবন্ধ কলা ধন্যবাদ মু দুইটি কথা কহিলি মু অভিনন্দন জনাউছি ডক্টর সুনীতি দেবতাঙ্কু সি অতি চমৎকার ভাবরে আমার বিদ্যার্থী মানুষ কহিলে ধন্যবাদ ধন্যবাদ স্যার সুনীতি ম্যাডাম কু অনুরোধ করছি আউ কেতোটি প্রশ্ন আসি যাইছি ছাত্র ছাত্রী মানকর দয়া করে টিকে তাঙ্কর সে সংশয় গুটিকে দেখিবে স্যার সামাজিক উপন্যাসে ছ মাণ আঠ গুণ্ড অছি সেই ভলিয়া সমালোচনার কোনসি নির্দিষ্টতা নাহি সমালোচনা ধীরে ধীরে আসছি অল্প অল্প করি মানে প্রথমে কেবল ভল গুণকু দেখুলে পরবর্তী সময়ে সমালোচক দৃষ্টিরে দেখিলে ভল মন্দ উভয়কু দেখিলে এই ভলিয়া ভাবরে ধীরে ধীরে যেহেতু আসছি প্রথম সমালোচনাত্মক গ্রন্থ কোন বলি আমি কাহাকু গ্রহণ করি পারিবা নাহি আউ জনে পচাইছি মুটিকে জড়ি দউছি ডক্টর গোতা আগে হ্যাঁ আপন আপন ঠিক কইছেন মু বি বিদ্যার্থী মানুষ জনাই দেওয়া চাহুছি
ଯେ ଗୋଟିଏ ସମୟରେ ଅତି ଶିକ୍ଷିତ, ଅତି ପ୍ରଭାବଶାଳୀ, ଅତି କ୍ଷମତାଶାଳୀ ବ୍ୟକ୍ତିମାନେ ହିଁ ସାହିତ୍ୟ ରଚନା କରୁଥିଲେ। ତେଣୁ ସେ ସାହିତ୍ୟକୁ ଖରାପ ବୋଲି କହିବା କାହାରି ପକ୍ଷେ ହଠାତ୍ କିନା ସମ୍ଭବ ନଥିଲା। ତେଣୁ ଓଡ଼ିଆ ସାହିତ୍ୟ ସମାଲୋଚନା ପ୍ରକୃତରେ ବିଭିନ୍ନ ଯେଉଁ ସାହିତ୍ୟ ଗ୍ରନ୍ଥ ଗୁଡ଼ିକ ପ୍ରକାଶ ହେଲା, ସେଇ ସାହିତ୍ୟ ଗ୍ରନ୍ଥ ଗୁଡ଼ିକର ମୁଖବନ୍ଧରେ ଯେଉଁ ଲେଖା ସବୁ ବାହାରିଲା, ସେଇଠୁ ଓଡ଼ିଆ ସାହିତ୍ୟ ସମାଲୋଚନା ସୃଷ୍ଟି ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା ଆମର ପିଲାମାନେ ତାଙ୍କ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି, ବହୁ ସମୟରେ ବହୁ ପରେ କ'ଣ ହେଲା ନା, ଇନ୍ଦ୍ରଧନୁ ଓ ବିଜୁଳି ଭିତରେ ଯେଉଁ ବିବାଦ ସୃଷ୍ଟି ହେଲା, ସେଠି ଯେଉଁ ନା ନ ନେଇ ଯେଉଁ ଆଲୋଚନା ଗୁଡ଼ିକ ଆସିଲା ରାଧାନାଥଙ୍କ ସପକ୍ଷରେ, ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ, ସେଇଠି ଆମର ସମାଲୋଚନା ସାହିତ୍ୟ ସମୃଦ୍ଧ ହେଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଧାନାଥ, ଫକୀରମୋହନ ଉତ୍କଳ ସାହିତ୍ୟରେ ଯେଉଁ ଆସିଲା, ପ୍ରକାଶ ପାଇଲା, ସେଇଥିରେ ଆମର ସମାଲୋଚନା ସାହିତ୍ୟ ସମୃଦ୍ଧ ହେଲା। ତେବେ ସମାଲୋଚନା ସାହିତ୍ୟ ଆମେ ଏଇଆ କହିପାରିବା, ମୁଁ ନାଁ ଦୁଇ ତିନୋଟି ନାଁ ଆପଣଙ୍କୁ କହିଦେଉଛି। ପ୍ରଥମ ସମାଲୋଚକ ଭାବରେ ଆମେ ଚୈତନ୍ୟ ପ୍ରସାଦ ରାୟଙ୍କୁ ଗ୍ରହଣ କରିଥାଉ, ଏବଂ ତାପରେ ବିଜୟ ଚନ୍ଦ୍ର ମଜୁମଦାର ଏବଂ ଅଭିନ୍ନ ନାୟକ, ଏ ତିନି ଜଣ ହେଉଛନ୍ତି ପ୍ରଥମ ପର୍ଯ୍ୟାୟର ସାହିତ୍ୟ ସମାଲୋଚକ। ଚୈତନ୍ୟ ପ୍ରସାଦ ରାୟ, ବିଜୟ ଚନ୍ଦ୍ର ମଜୁମଦାର ଏବଂ ଅଭିନ୍ନ ନାୟକ, ଏବଂ ଯାହା କହିଲେ ଡକ୍ଟର ଦେବତା, ପ୍ରକୃତରେ ଏମାନଙ୍କର ନାଁ ବହୁତ ପରେ ଆସିଛି। ଏହାର ବହୁ ପୂର୍ବରୁ ଆମର ସାହିତ୍ୟ ସମାଲୋଚନା ଆଲୋଚନା ଆରମ୍ଭ ହେଇଛି, ଯେଉଁଥିରେ ନିଜ ନାଁ ନ ଦେଇ ବହୁ ସମୟରେ ଲେଖକମାନେ ସାହିତ୍ୟ ଆଲୋଚନା କରିଛନ୍ତି। ଧନ୍ୟବାଦ। ଧନ୍ୟବାଦ ସାର। ମ୍ୟାଡ଼ାମ ଆଉ ଗୋଟେ ପ୍ରଶ୍ନ ଅଛି, ଚିତ୍ତରଞ୍ଜନ ଦାସଙ୍କ ପ୍ରବନ୍ଧ ଗୁଡିକରେ ବିଶ୍ୱ ଦୃଷ୍ଟି ଏବଂ ପ୍ରବନ୍ଧ କଳାର ସ୍ୱତନ୍ତ୍ରତା କ'ଣ? ଚିତ୍ତରଞ୍ଜନ ଦାସ ହଉଛନ୍ତି ଜଣେ ନିର୍ଭୀକ ସ୍ୱାଧୀନ ଚିନ୍ତା ମଣିଷ। ସେ ନିର୍ଭୀକ ଥିଲେ, ଯାହା ଲେଖୁଥିଲେ ସିଧାସଳଖ ଭାବରେ ଲେଖି, ମାନେ କାହାକୁ ତାଙ୍କର ଭୟ ନଥିଲା ବା କାହାକୁ ସେ ଡରିକିରି କିଛି ଲେଖୁନଥିଲେ। ତେଣୁକରି ତାଙ୍କର ସାହିତ୍ୟ କୃତି ଗୁଡିକୁ ଆମେ ବାସ୍ତବବାଦୀ ମାନବିକ ଦୃଷ୍ଟିକୋଣ ଥିବାର ଆମେ ଦେଖିବାକୁ ପାଇବା। ତାଙ୍କର କୃତି ମାନଙ୍କ ମଧ୍ୟରେ ଶିଲା, ଶାଳଗ୍ରାମ, ଜାତିରେ ମୁଁ ଯବନ, ଏଇ ଏଇ ଯୋଉ ତାଙ୍କର ପ୍ରବନ୍ଧ ଗୁଡିକ, ତରଙ୍ଗ ତଡିତ, ଏଇ ପ୍ରବନ୍ଧ ମାନଙ୍କରେ ତାଙ୍କର ସେ ଚିନ୍ତାଶୀଳ ମନୋଭାବ ଓ ତାଙ୍କର ଯୋଉ ସ୍ୱାଧୀନ ମନୋବୃତ୍ତି ଥିଲା, ଯେମିତିକି ସେ ଯୋଉ ଅନ୍ଧବିଶ୍ୱାସ, କୁସଂସ୍କାର, ଏସବୁ ଜିନିଷ ଉପରେ ବିଶ୍ୱାସ କରୁନଥିଲେ। ସେ କେବଳ ମଣିଷ, ମଣିଷ ମାନଙ୍କୁ, ଆମ ସମାଜ ମାନେ ସେ କେବଳ ମଣିଷକୁ ବୁଝୁଥିଲେ। ଯଦି କିଛି ସମାଜ ବୋଲି ଅଛି ସେଟା ହଉଛି ମଣିଷ, କୌଣସି ପ୍ରଥା ନୁହେଁ, କୌଣସି ଅନ୍ଧବିଶ୍ୱାସ ନୁହେଁ, କୌଣସି ଜିନିଷ ନୁହେଁ, ଯଦି କିଛି ଅଛି ସେଟା ହଉଛି କେବଳ ମଣିଷ। ସେ ଜଣେ ମାନବବାଦୀ ସ୍ରଷ୍ଟା ଥିଲେ, ସେ କେବଳ ମାନବିକତା ଉପରେ ହିଁ ବିଶ୍ୱାସ କରୁଥିଲେ। ଆଉ ତାଙ୍କର ଉଦ୍ବୋଧନ ଧର୍ମୀ ଥିଲା, ଅନେକ ସାହିତ୍ୟ ଯୋଉ ତାଙ୍କର ଗଦ୍ୟ ପ୍ରବନ୍ଧ ଗୁଡିକ ଥିଲା ପ୍ରାୟ ଥିଲା ଉଦ୍ବୋଧନ ଧର୍ମୀ। ସେ ପାଠକ ମାନଙ୍କୁ ତାଙ୍କ ପ୍ରବନ୍ଧରେ ବେଶ ଉଦ୍ବୋଧନ ଦେଇପାରିଛନ୍ତି। ଅନ୍ୟ ପ୍ରାବନ୍ଧିକ ମାନେ ଦେଇଛନ୍ତି କି ବିଶେଷ ଭାବରେ ଦେଇନାହାନ୍ତି, ଯେତିକି କି ଚିତ୍ତରଞ୍ଜନ ଦାସ ଦେଇଛନ୍ତି ତାଙ୍କ ପ୍ରବନ୍ଧ ମାଧ୍ୟମରେ। ଧନ୍ୟବାଦ ମ୍ୟାଡମ। ଆପଣ ଚିତ୍ତରଞ୍ଜନ ଦାସଙ୍କ ବିଷୟରେ କହିଲେ, ମୁଁ ଗୋଟେ ଧାଡି କହିବି ଚିତ୍ତରଞ୍ଜନ ଦାସଙ୍କ ବିଷୟରେ। ଚିତ୍ତରଞ୍ଜନ ଦାସଙ୍କର ଗୋଟେ ପଙ୍କ୍ତି ମୋର ମନ ଅଛି, ପ୍ରବନ୍ଧ ତରଙ୍ଗ ତଡ଼ିତରେ ସେ ଗୋଟେ ପଙ୍କ୍ତି କହିଛନ୍ତି ଯେ, ମାନି ନଉଥିବା ସୁନା ପିଲା ଯୁଗ ବଦଳେଇ ପାରେ ନାହିଁ, ଅମାନିଆ ହିଁ ଯୁଗ ବଦଳେଇ ପାରେ। ତ ତାଙ୍କର ପ୍ରବନ୍ଧରୁ ର ଯୋଉ ଏଇ ଉକ୍ତିରୁ ଜଣାପଡେ ତାଙ୍କର ଯେ ମାନସିକତା, ତାଙ୍କର ଯୋଉ ଆଲୋଚନାର ତାଙ୍କର ଯୋଉ ଭାବନା, ଏବଂ ଆପଣମାନେ ଚିତ୍ତରଞ୍ଜନ ଦାସଙ୍କର ପ୍ରତ୍ୟେକ ପ୍ରବନ୍ଧ ଯାହା ଅଛି ମ୍ୟାଡମ ଯାହା କହିଲେ, ଆପଣ ତାକୁ ଟିକେ ଯାଇକି ତାର ଟେକ୍ସଟକୁ ପଢନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ ଯେ ତାଙ୍କର ପ୍ରବନ୍ଧର ଦୃଢତା କେତେ। ଧନ୍ୟବାଦ ମ୍ୟାଡମ ଆଜିର ଆଲୋଚନା। ଡକ୍ଟର ଦୀପ, ମୁଁ ଆଉ ଟିକେ ଯୋଡିବା ପାଇଁ ଚାହୁଁଛି। ସାର ସାର ଘନଶ୍ୟାମ ବାବୁ, ସାର ନିଶ୍ଚିତ ସାର ସାର ହଁ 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 ଆପଣ ଯୋଉ କଥା କହିଲେ, ପ୍ରକୃତରେ ଏଇଟା ତ ଆମେ +3 ଫାର୍ଷ୍ଟ ଇୟର ପିଲାଙ୍କୁ ପଢଉଛେ ନା, ସେକେଣ୍ଡ ସେମିଷ୍ଟର ମାନେ +3 ଫାର୍ଷ୍ଟ ଇୟର ଅନର୍ସ ବୋଧେ।
ମୁଁ ଠିକ କହୁଛି? ହଁ, ତାଙ୍କୁ ସେମାନଙ୍କ ପାଇଁ ପ୍ରକୃତରେ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ବୁଝିବାଟା ଏତେ ସହଜ ହବ ନାହିଁ। ହଁ, ତେଣୁ ମୁଁ ବିଦ୍ୟାର୍ଥୀମାନଙ୍କୁ କହୁଛି ଯେ ଆପଣମାନେ ଟିକେ ଭଲ କି ପଢ଼ିବେ ଚିତ୍ତରଞ୍ଜନ ଦାସଙ୍କୁ। ସେ ଜଣେ ବିଶ୍ୱବିଖ୍ୟାତ ଦାର୍ଶନିକ, ଆଉ ବହୁତ ଗହୀର ତତ୍ତ୍ୱକୁ ଅତି ସାଧାରଣ ଢଙ୍ଗରେ ପ୍ରକାଶ କରିଥାନ୍ତି। ତାଙ୍କର ଶବ୍ଦ ବ୍ୟବହାର ଅତି ସାଧାରଣ, କିନ୍ତୁ ସେ ସାଧାରଣ ଭିତରେ ଅସାଧାରଣ କଥା କହିଥାନ୍ତି। ତେଣୁ ଆପଣ ହଠାତ୍ ତାଙ୍କ ପ୍ରବନ୍ଧକୁ ବୁଝିପାରିବେ ନାହିଁ। ଆଉ ତାଙ୍କର ପ୍ରବନ୍ଧ ଗୁଡ଼ିକ ଲଳିତ ପ୍ରବନ୍ଧ, ଲଳିତ ପ୍ରବନ୍ଧ, ଅତି ଅତି ରସମୟ ପ୍ରବନ୍ଧ। ତେଣୁ ଅତି ସଫଳତା ସିଏ ଅର୍ଜନ କରିଛନ୍ତି ପ୍ରବନ୍ଧ ରଚନା କରିବାରେ, ଓଡ଼ିଆ ଗଦ୍ୟର ବିକାଶରେ। ତେଣୁ ଯାହା ହଉ, ଆମ ପିଲାମାନେ ଏତେ ଚମତ୍କାର ପ୍ରଶ୍ନ ପଚାରୁଛନ୍ତି ବିଦ୍ୟାର୍ଥୀମାନେ, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଧନ୍ୟବାଦ ଡକ୍ଟର ଦୀପ, ଧନ୍ୟବାଦ। ଧନ୍ୟବାଦ ସାର୍। ଆଜିର ବାସ୍ତବରେ ଆଜିର ଆଲୋଚନା ବହୁତ ସୁନ୍ଦର ଥିଲା, ଆଉ ମ୍ୟାଡ଼ାମଙ୍କର ଯୋଉ ଯେଭଳି ଭାବରେ ଆଜିର ବିଷୟକୁ ଉପସ୍ଥାପନ କଲେ ଉଚ୍ଚ କୋଟିର ଥିଲା ଏବଂ ପ୍ରାଞ୍ଜଳ ଥିଲା। ସେ ଯାହା କହିଲେ ଉଦାହରଣ ଦେଇଦେ, ମୁଁ ଶୁଣୁଥିଲି, ପ୍ରତ୍ୟେକ ବିଷୟଟି ବୁଝିପାରିଥିବେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ, ଯଦ୍ୱାରା ଆଜି ପ୍ରଶ୍ନ ବି ସେତେ ଆସିନାହିଁ। ମୁଁ ଡକ୍ଟର ସୁନୀତି ଦେବତା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଜିର ବିଷୟକୁ ସଠିକ ଭାବରେ ଉପସ୍ଥାପନ କରିଥିବାରୁ ଧନ୍ୟବାଦ ମ୍ୟାଡ଼ାମ। ଆମ ସାଙ୍ଗରେ ଆପଣ ମାନଙ୍କର ଯୋଉ ଆମ ପୁସ୍ତକ ଅଛି ବ୍ଲକ 4ର, ସେ ବହିକୁ ସମାଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି ପ୍ରଫେସର ଡକ୍ଟର କ୍ଷୀରୋଦ ସାର, ସେ ମଧ୍ୟ ଆପଣମାନଙ୍କୁ କିଛି କହିଲେ, ତାଙ୍କର ମଧ୍ୟ ବକ୍ତବ୍ୟରୁ କିଛି ଆମେ ଜାଣିବାକୁ ପାଇଲେ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି, ବିଶେଷ କରି ଯାନ୍ତ୍ରିକ ସହାୟତା ପ୍ରଦାନ କରିଥିବାରୁ ଅମିତ ତ୍ରିପାଠୀ ଏବଂ ଅନନ୍ତ କୁମାର ଦାସଙ୍କୁ ମଧ୍ୟ ଧନ୍ୟବାଦ ଦଉଛି, ଏବଂ ଆଜିର ପାଠ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।